नमो भगवत्यै श्री अरविंदाय नमः। ओडिशा रे श्रीमा श्री अरविंद कर्मधारा क्रमे क्रमे प्रसार हेबा संगे संगे जिला स्तरीय और राज्य स्तरीय सम्मेलनी सबु आस्ते आस्ते हेबा आरंभ हला। पूज्य प्रपति और पूज्य बाबाजी महाराज आशीर्वाद रु एही मातृकार्य रे किछि दिन प्रत्यक्ष भावरे मु काम करिवाकु सुजोग पाइथिबारु माँ को श्रीचरण रे निजर कृतज्ञता जनाउछि। आज मो पई एक आनंदर दिन। आज महिला सम्मेलन रो प्राय तथा मोर जन्मदिन मध्य तेबे महिला सम्मेलन पई काहेकि पूज्य प्रपति एही दिन टिकु स्थिरीकृत करिथिले से विषय रे किछि कहुछि। साधारणतः ओडिशा रे माँ को कार्य करिवा समय रे मोर निजर जन्मदिन टी सदाबेले आश्रम रे कटाइबा पई चाहुथिली। प्रपति को चिंताधारा रे उपयुक्त वातावरण को जदि आंतरिकता सह गढ़ी तोला जाई पारे तेबे माँ को उपस्थिति और सानिध्य जेकोनसी क्षेत्र रे बा जेकोनसी परिस्थिति रे करा जाय पारिबो। तेणु आश्रम आसीबा को कोनसी प्रकार रो कार्य आळरे से मते मने मना करि दउथरे। अवश्य यहार महत्व मु अनेक दिन परे बुझिली। सेति पई प्रपति जोड़ी जैथिले मोर जन्मदिन टिकु सांगठनिक काम रे। प्रतिवर्ष एही महिला सम्मेलनी टी जनवरी 25 तारीख रे आरंभ होई तीन दिन धरी चले। माँकर कार्य करिबा संगे संगे माँ को उपस्थिति को प्रत्येक समय रे अनुभव करिबा ओ निज निज परिवार रे माँकर एही उपस्थिति को सदा सर्वदा अनुभव करिबा पई उपयुक्त वातावरण को गढ़ीबा आम समस्तंकर एकमात्र लक्ष्य बोली केवल माँ को पाखरे मोर प्रार्थना। वंदे मातरम। माँ श्री अरविंद ये कार्यक्रम आज आलोचना दुई भाग विभक्त होती गोटे हूँ प्रथम भागटी रही पूज्य बाबाजी महाराज स्वप्नर ओडिशा
ଦ୍ୱିତୀୟଟି ରହିଛି ଆମର ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସଂଗଠନ ଓ ତାର ଭୂମିକା ବିଷୟରେ ଆଲୋଚନା। ପୂଜ୍ୟ ବାବାଜୀ ମହାରାଜଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା, ମହାରାଜଙ୍କର ସବୁବେଳେ ମାଆଙ୍କ ପାଖରେ ପ୍ରାର୍ଥନା ଥିଲା ଯେ ଓଡ଼ିଶାବାସୀ କେମିତି ଆମର ମାଆଙ୍କ ଚେତନାରେ ପୁରା ଆବୃତ ହୋଇଯାଆନ୍ତୁ, ସବୁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଯେମିତି ମାତୃ ଚେତନା ସବୁଠି ଖେଳିଯାଉ, ଆଉ ସମସ୍ତେ ଯେମିତି ଓଡ଼ିଶାର ସବୁ ପୁରପଲ୍ଲୀ ଅଞ୍ଚଳ ସବୁ ସହର ସବୁ ଜାଗାରେ ଯେମିତି କେବଳ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଜୀବନ ଯଥାର୍ଥ ଲକ୍ଷ୍ୟ ଦେଇଛନ୍ତି, ଯେଉଁ ପୂର୍ଣ୍ଣଯୋଗର ଉଦ୍ଦେଶ୍ୟ ରହିଛି, ତାକୁ କେମିତି ସବୁ ଗ୍ରହଣ କରନ୍ତୁ, ତାଦ୍ୱାରା ଓଡ଼ିଶାର ଯେ କି ଉନ୍ନତି ହେବ କହିବାର ନାହିଁ, ଅକଳ୍ପନୀୟ। ମୋର ମନେ ପଡ଼ୁଛି ଥରେ ବାବାଜୀ ମହାରାଜ କହୁଥିଲେ, ସେ ଯେତେବେଳେ ଫେରୁଥିଲେ କଲିକତାରେ, ଅଯୋଧ୍ୟାରୁ ଫେରିଲା ସମୟରେ କଲିକତାରେ ତାଙ୍କର ଓଡ଼ିଶାର ଆମର ଜଣେ ବହୁତ ବଡ଼ ମହାତ୍ମା ଥିଲେ ଓଡ଼ିଆ ବାବା, ତାଙ୍କ ସାଙ୍ଗେ ତାଙ୍କ ସାକ୍ଷାତ ହୋଇଥିଲା। ବାବାଜୀ ମହାରାଜ ତାଙ୍କୁ କହିଲେ ଆପଣ ଓଡ଼ିଶାର ପାଇଁ କିଛି କରନ୍ତୁ। ସେ ବୃନ୍ଦାବନରେ ରହୁଥିଲେ ଓଡ଼ିଆ ବାବା, ଯେ ସେ ଓଡ଼ିଆ ବାବା ତାଙ୍କୁ କହିଥିଲେ ସେ କଥା ମୁଁ କରିବିନି, ସେ କଥା ତତେ କରିବାକୁ ପଡ଼ିବ। ପୂଜ୍ୟ ବାବାଜୀ ମହାରାଜ ଆମେ ସମସ୍ତେ ଜାଣିଛେ 1945 ମସିହାରୁ ସେ ପଣ୍ଡିଚେରୀ ଯାଇ ରହିଲେ। ବାବାଜୀ ମହାରାଜଙ୍କର ଆଗ୍ରହ, ବାବାଜୀ ମହାରାଜଙ୍କର ପ୍ରାର୍ଥନା, ବାବାଜୀ ମହାରାଜଙ୍କର ମାଆଙ୍କର ବହୁତ କୃପା ଫଳରେ ଆମର ଓଡ଼ିଶାରେ ଆମେ ଜାଣୁଛେ ବ୍ୟାପକ ଭାବରେ ଆମର ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବହୁତ କିଛି ଛାତ୍ର ସମାଜ ବା ସାଧନାଳୟ ବହୁ ଜାଗାରେ ଆମର ଗଢ଼ି ଉଠିଛି। ଏ ବିଷୟରେ ମୁଁ ଆଉ କିଛି କହୁନି, କାରଣ ଆମ ସହିତ ତାଙ୍କ ବାବାଜୀ ମହାରାଜ ସହିତ ବହୁତ କ୍ଲୋଜ୍ ବ୍ୟକ୍ତି, ସିଏ ଆମ ସହିତ ଆଜି ଏଠି ଉପସ୍ଥିତ ରହିଛନ୍ତି, ଆମର ବଡ଼ ସୌଭାଗ୍ୟ। ଆମ ସହିତ ପଣ୍ଡିଚେରୀରୁ ଡାକ୍ତର ପ୍ରଫେସର ଅଶୋକ ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। ପୂଜ୍ୟ ଅଶୋକ ଭାଇ ହେଉଛନ୍ତି ଆକ୍ଚୁଆଲି ଆମର ଓଡ଼ିଶାର, ଆଉ ଏଇଠି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ ସେ ତାଙ୍କର MBBS ଡିଗ୍ରୀ ହାସଲ କରିଥିଲେ। ତାପରେ ସେ ଆହୁରି ଅଧିକ ତାଙ୍କର ପାଠପଢ଼ାର ଶେଷ କରି ଜିପମର୍ ମେଡ଼ିକାଲ କଲେଜରେ ସେ ତାଙ୍କର ପ୍ରାୟ ଚାକିରିର ସମସ୍ତ ସମୟ ସେ ସେଇଠି କଟେଇଛନ୍ତି। କାହିଁକି ନା ସେ କେବଳ ପଣ୍ଡିଚେରୀରେ ଯେମିତି ମାଆଙ୍କ ପାଖରେ ଆଶ୍ରମ ପାଖରେ ରହିପାରିବେ, ସେଥିପାଇଁ ତାଙ୍କର ସେ ଆଗ୍ରହ। ସେ ପାଠ ପଢ଼ୁଥିଲା ବେଳେ ମଧ୍ୟ ମୋର ମନେ ଅଛି ଥରେ ସେ ଯାଇଥିଲେ ମାଆଙ୍କ ହାତରୁ କିଛି ପୁରସ୍କାର ପ୍ରାପ୍ତ କରିଥିଲେ, ବହି ପୁସ୍ତକ ପୁରସ୍କାର ପ୍ରାପ୍ତ କରିଥିଲେ। ଆଉ ଏଇଠି ଆମର ଯେତେବେଳେ ଥିଲେ ପଢ଼ୁଥିଲେ ମାତୃଭୁବନ, ଆଉ ସହିତ ସେ ବହୁତ ସଂଶ୍ଲିଷ୍ଟ ଥିଲେ, ବହୁତ କ୍ଲୋଜ୍ ଥିଲେ। ସେ ଷ୍ଟୁଡ଼େଣ୍ଟ କ୍ୟାରିୟରରୁ ଯେଉଁ ମେଡ଼ିକାଲ ଆସୋସିଏସନ୍ ଆମର ମେଡ଼ିକାଲ ପାଠଚକ୍ର ଥାଏ SCB ମେଡ଼ିକାଲ କଲେଜରେ, ସେଥିରେ ମଧ୍ୟ ସେ ଆରମ୍ଭ ଅବସ୍ଥାରେ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅଶୋକ ଭାଇ ଖାଲି ଜିପମର ଯେ ପଳେଇଲେ, ପଣ୍ଡିଚେରୀ ପଳେଇଲେ ଯେ ଓଡ଼ିଶା ସହିତ କିଛି କନେକ୍ସନ୍ ରଖିନଥିଲେ ତା ନୁହଁ, ଯେତେଥର ଆମର ଶ୍ରୀ ଅରବିନ୍ଦଙ୍କ ରିଲିକ୍ସ ଆସିଛନ୍ତି, ଆମର ଚମ୍ପକଲାଲଜୀ, ପୂଜ୍ୟ ବାବାଜୀ ମହାରାଜ, ପ୍ରପତି ସବୁ ଯେତେଥର ରିଲିକ୍ସ ଇନଷ୍ଟଲେସନ୍ ଆସିଛନ୍ତି, ସେ ସବୁବେଳେ ତାଙ୍କ ସହିତ ଆସନ୍ତି, ବହୁତ ସୁନ୍ଦର ତାଙ୍କର ବକ୍ତବ୍ୟ ଶୁଣିବା ପାଇଁକି, ବହୁତ ଆଗ୍ରହପୂର୍ଣ୍ଣ ଉତ୍ସାହପୂର୍ଣ୍ଣ ତାଙ୍କର ବକ୍ତବ୍ୟ। ଆଉ ଗୋଟିଏ ମୋର ତାଙ୍କ ସହିତ ବହୁତ ବ୍ୟକ୍ତିଗତ ଭାବରେ ତାଙ୍କର ଅଧିକ ସମ୍ପର୍କ ଆସିଲା, ଯେ ଯେତେବେଳେ ପୂଜ୍ୟ ବାବାଜୀ ମହାରାଜ ପ୍ରପତିଙ୍କର ଶେଷ 3 ମାସ ତାଙ୍କ ପାଖରେ ମୋର ରହିବାର, ମୋତେ ଉଭୟଙ୍କର 3 ମାସ ପାଖାପାଖି ମୋତେ ରହିବାର ସୁଯୋଗ ମିଳିଥିଲା। ମୁଁ ଦେଖିଛି ସେତେବେଳେ ବାବାଜୀ ମହାରାଜ ପ୍ରପତି ସମସ୍ତେ କେତେ ଭଲ ପାଆନ୍ତି ଅଶୋକ ଭାଇଙ୍କୁ, ସେ କେତେ ସେ ମାନେ ମହାରାଜଙ୍କ ଆଉ ବାବାଜୀଙ୍କର ଏ ପ୍ରପତିଙ୍କର ଯତ୍ନ ନେବାରେ ସେ କେତେ ଆଗ୍ରହ ଥିଲା, ତାଙ୍କର କେତେ ଉତ୍ସାହ ରହିଥିଲା, କେତେ ଯତ୍ନଶୀଳ ଥିଲେ, ଆଉ ସବୁବେଳେ ମାନେ ବାବାଜୀ ମହାରାଜଙ୍କର ବହୁତ କୃପା ତାଙ୍କ ଉପରେ ରହିଛି, ମାଆଙ୍କର ବହୁତ କୃପା। ଚମ୍ପକଲାଲଜୀ ମଧ୍ୟ ବହୁତ ତାଙ୍କୁ ଭଲ ପାଉଥିଲେ। ତେଣୁ ଆମ ସମସ୍ତଙ୍କ ତରଫରୁ, ଓଡ଼ିଶାବାସୀ ଆମ ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନଙ୍କ ତରଫରୁ ସେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଆଉ ତାଙ୍କୁ ମଧ୍ୟ ମୋର ପର୍ସନାଲ ବ୍ୟକ୍ତିଗତ ଭାବରେ ମୁଁ କୃତଜ୍ଞତା ଜଣାଉଛି। ସେ ଆମର ଏଇ ଅନୁରୋଧଟି ରକ୍ଷା କରିଛନ୍ତି, ଏ କାର୍ଯ୍ୟକ୍ରମ ଭିତରେ ଅଂଶଗ୍ରହଣ କରିଛନ୍ତି। ସେ ଜିପମର୍ ମେଡ଼ିକାଲ କଲେଜର ବହୁତ ମୁଖ୍ୟ ଦାୟିତ୍ୱ ଥିଲେ, ଆଉ ଇଭିନ୍ ଅଲ୍ ଇଣ୍ଡିଆ ଆମର ଭାରତବର୍ଷର ଯେଉଁ ଆସୋସିଏସନ୍ସ ଅଫ୍ ଫିଜିସିଆନ୍ସ ଅଫ୍ ଇଣ୍ଡିଆ ଅଛି ତା'ର ପ୍ରେସିଡ଼େଣ୍ଟ ମଧ୍ୟ ସେ ଥିଲେ, ବହୁତ ବଡ଼ ଆସୋସିଏସନ୍ ସବୁଠୁ ସେ। ଆଉ ସେ ଡାଇବେଟିକ୍ସର ଗୋଟେ ବହୁତ ବଡ଼ ମାଇଲ୍ ଖୁଣ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଆମ ସମଗ୍ର ଦେଶରେ, ଆଉ ଇଣ୍ଟରନ୍ୟାସନାଲ୍ ଫିଲ୍ଡରେ ମଧ୍ୟ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ସ ରହିଛି। ତେଣୁ ସେଗୁଡ଼ ଛାଡ଼ିଦେଲେ ତା'ର ତାଙ୍କର ପ୍ରକୃତ ପରିଚୟ ହେଉଛି ସେ ମାନେ ବହୁତ ଉତ୍ତମ, ମାନେ ମାଆଙ୍କ କାର୍ଯ୍ୟ ପାଇଁ ତାଙ୍କ ଭିତରେ ବହୁତ ଆଗ୍ରହ ଥାଏ, ବହୁତ ମାଆଙ୍କର ସେ ଗୋଟେ
ସନ୍ତାନ କିନ୍ତୁ ତାଙ୍କର କାର୍ଯ୍ୟକର ଯେଉଁ ସମୟର ଅଭାବରୁ ସେ ଓଡ଼ିଶାକୁ ଆଉ ବେଶୀ ଆସିପାରନ୍ତି ନାହିଁ ଏ ମାଆଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ। ଏବେ ତାଙ୍କର ଅବସର ପ୍ରାପ୍ତ ହୋଇଛି ମାନେ ସରକାରୀ ଇଏ ଅନୁଷ୍ଠାନମାନଙ୍କରୁ, ତେଣୁ ସିଏ ଏବେ ତାଙ୍କ ଆମର ଅନୁରୋଧ ରକ୍ଷା କରି ଆମକୁ ସହିତ ସମୟ ଦେଇପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଆଉ ତାଙ୍କୁ ସ୍ୱାଗତ ମଧ୍ୟ କରୁଛି। ବାବୁଲି ଭାଇ ଆଉ ସାମିଅପାଙ୍କୁ ଚିହ୍ନେଇବାର ଦୃଷ୍ଟତା ମୋର ନାହିଁ, ସେମାନେ ସମସ୍ତେ ଆପଣମାନଙ୍କ ପାଖରେ ପରିଚିତ ଆଉ ସେମାନେ ଆମର ଆକ୍ଚୁଆଲି ମାଆଙ୍କର ଆମର ଓଡ଼ିଶାର ଗୋଟିଏ ମାଆଙ୍କ କାର୍ଯ୍ୟର ଗୋଟିଏ ବହୁତ ଦୃଢ଼ ମାଇଲ ଖୁଣ୍ଟ ଆମର, ସେମାନେ ପୁରା ଖୁଣ୍ଟ ପୁରା ସ୍ତମ୍ଭ ସେମାନେ ଆମର। ଏଇ ପୂଜା ବାବାଜୀ ମହାରାଜଙ୍କର ଯେଉଁ ସବଜେକ୍ଟ ଆମର ରଖା ହେଇଛି ସ୍ୱପ୍ନର ଓଡ଼ିଶା, ସେ ବିଷୟରେ ଆମର ବାବୁଲି ଭାଇ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। ସଂଗଠନରେ ଆମର ରହିଛନ୍ତି ଆମର ସମ୍ମାନସ୍ପଦ ଆମର ସହକର୍ମୀ ଆମର ସହିତ ଆରମ୍ଭରୁ ଯେଉଁମାନେ କାମ କରିଛୁ ଆମେ ପୂଜ୍ୟ ଆମର ସମ୍ମାନସ୍ପଦ ଭଉଣୀ ଡାକ୍ତର ଶ୍ୟାମାକାନନଙ୍କ ସ୍ୱାମୀଅପା ଏବଂ ଗଞ୍ଜାମ ଜିଲ୍ଲାର ଆମର ଜିଲ୍ଲା ସଂଗଠିକା ଭଉଣୀ ଗୀତାଞ୍ଜଳି ସେନାପତି। ତେଣୁ ଆମର ଦୁଇଟି ସଂଗଠନ ଆଲୋଚନା ରହିବ ପଛକୁ, ଆଗ ଆମର ବାବୁଲି ଭାଇ ଆଉ ଅଶୋକ ଭାଇଙ୍କର ଆମେ ଆଲୋଚନା ଶୁଣିବା, ବକ୍ତବ୍ୟ ଶୁଣିବା ବାବାଜୀ ମହାରାଜ ସ୍ୱପ୍ନର ଓଡ଼ିଶା ବିଷୟରେ। ବନ୍ଦେ ମାତରମ୍। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମୋର ପ୍ରିୟ ମାତୃପ୍ରେମୀ ବନ୍ଧୁଗଣ, ଓଡ଼ିଶାର ମହିଳା ପାଠ୍ୟକ୍ରମର ଶତ ଶତ ଭାଇ ଓ ଭଉଣୀ, ମା ଓ ଭଉଣୀମାନେ ଯେଉଁମାନେ ଏହି ମହିଳା ପାଠ୍ୟକ୍ରମର ସଭ୍ୟା ଏବଂ ବିଭିନ୍ନ ସ୍ୱୟଂବିନ୍ଦ ଶିକ୍ଷା କେନ୍ଦ୍ରର ଆଗତୁକ ଶିକ୍ଷୟତ୍ରୀ ଓ ଶିକ୍ଷକମାନେ ତଥା ମାତୃପ୍ରେମୀ ଅଗଣିତ ବନ୍ଧୁ ଏବଂ ମୋର ପ୍ରିୟ ଅତି ଆପଣାର ମାତୃଭବନର ବନ୍ଧୁଗଣ, ଆଜିର ଏହି ମହିଳା ପାଠ୍ୟକ୍ରମର ବାର୍ଷିକ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ମୋର ଗଭୀରତମ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଯେତେବେଳେ ମୋର ସାନ ଭଉଣୀ ଡକ୍ଟର ବିଜୟିନୀ ମହାପାତ୍ର ଆସି ମୋତେ କହିଲେ ଯେ ଓଡ଼ିଶାରେ ମହିଳା ପାଠ୍ୟକ୍ରମର ବାର୍ଷିକ ଉତ୍ସବ ହେଉଛି ଏବଂ ଆପଣଙ୍କୁ କିଛି କହିବାକୁ ହେବ, ମୁଁ ତାକୁ ପଚାରିଲି ମୁଁ କେଉଁ ବିଷୟରେ କହିବି। ସେ ୱିଦାଉଟ୍ କିଛି ଭାବି ନପାରି ତାଙ୍କୁ ଠିକ୍ କରି ଆସିଥିଲେ, ମୋତେ ସାଙ୍ଗେ ସାଙ୍ଗେ କହିଲେ ଆପଣ କହିବେ ବାବାଜୀ ମହାରାଜଙ୍କର ସ୍ୱପ୍ନର ଓଡ଼ିଶା। ମୁଁ ବହୁତ ଖୁସି ହୋଇଗଲି, ମୁଁ ଭାବିଲି ଯେ ଏହାଠୁ ବଡ଼ି ଆଉ ଭଲ ଜିନିଷ ମୋ ପାଇଁ କହିବା ପାଇଁ କିଛି ନଥାଇପାରେ। ବନ୍ଧୁଗଣ, ଓଡ଼ିଶାର ରୂପାନ୍ତରରେ ଓଡ଼ିଶାର ଛାତ୍ର ଛାତ୍ରୀ ଶିଶୁଠୁ ଆରମ୍ଭ କରି ଆବାଳ ବୃଦ୍ଧ ମାନେ ତାଙ୍କର ଜୀବନରେ, ଓଡ଼ିଶାର ଶିକ୍ଷାରେ, ଓଡ଼ିଶାର କର୍ମରେ ଏବଂ ଓଡ଼ିଶାର ଆତ୍ମାରେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଦର୍ଶ ଢାଳିଦେବା, ସେଇଥିରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଏବଂ ସର୍ବୋପରି ଏଇ ଓଡ଼ିଶାକୁ ରୂପାନ୍ତରିତ କରି ଏକ ନୂଆ ସମାଜରେ, ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଶୀର୍ବାଦର ସମାଜରେ ଗଠନ କରିବା ଥିଲା ବାବାଜୀ ମହାରାଜଙ୍କର ଏକମାତ୍ର ସ୍ୱପ୍ନ। ବନ୍ଧୁଗଣ, ଆରମ୍ଭରେ ଗୋଟିଏ ଗପଟିଏ କହୁଛି, ଯେତେବେଳେ ଏଇଟା ବାବାଜୀ ମହାରାଜଙ୍କ ନିଜ ଲେଖା, ଯେତେବେଳେ ସେ ଅଯୋଧ୍ୟାରେ ଥିଲେ ତାଙ୍କ ପାଖରେ ଦିନେ ଅକସ୍ମାତ୍ ହଠାତ୍ ଏକ ସତ୍ତା ଆସି ସୂକ୍ଷ୍ମ ସତ୍ତା ଲେଖିଛନ୍ତି ବାବାଜୀ ମହାରାଜ, ତାଙ୍କ ପାଖରେ ପହଞ୍ଚିଲା ଏବଂ କହିଲା ଯେ ଆପଣଙ୍କର ଏଇ ଜଗତରେ ଆପଣଙ୍କ କାମ ସବୁ ଶେଷ ହୋଇଯାଇଛି, ଆପଣଙ୍କୁ ମୋ ସାଙ୍ଗରେ ଅବିକା ଯିବାକୁ ପଡ଼ିବ। ବାବାଜୀ ମହାରାଜ ଲେଖିଛନ୍ତି, ମୋର ମରଣକୁ ଭୟ ନଥିଲା କିନ୍ତୁ ମୁଁ ଜାଣିଥିଲି ମୋର କାମ ସରିନଥିଲା। ମୁଁ ତାକୁ କହିଲି ନା ମୋର ତ କାମ ସରିନାହିଁ, ମୋତେ ବହୁତ କିଛି କରିବାକୁ ପଡ଼ିବ, ମୁଁ କେମିତି ବର୍ତ୍ତମାନ ତୁମ ସାଙ୍ଗରେ ଯିବି, ତୁମେ ଚାଲିଯାଅ ପରେ ଆସିବ। ଏଇ ଯେଉଁ ବାବାଜୀଙ୍କ କାମ ଥିଲା ଯାହା ସେ କରିବାକୁ ଚାହୁଁଥିଲେ, ଯାହା ସେ ଅତି ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇଛନ୍ତି, ଆପଣଙ୍କୁ ବୁଝେଇଛନ୍ତି, ତାଙ୍କର ଅଗଣିତ ଲେଖାରେ ଉପସ୍ଥାପନ କରିଛନ୍ତି, ସେ ହେଲା ରୂପାନ୍ତରିତ ଓଡ଼ିଶା ଏବଂ ଏଇ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ସବୁକିଛିକୁ ପରିଚାଳିତ କରିବା ଏବଂ ଏକ ନୂଆ ଯୁଗ ଗଢ଼ିବା। ଅତି ସରଳ ଭାଷାରେ ବାବାଜୀ ମହାରାଜ ଚାହୁଁଥିଲେ ଯେ ସମସ୍ତେ
ଶ୍ରୀମା ଶ୍ରୀଅରବିନ୍ଦଙ୍କର ଯେଉଁ ଶିକ୍ଷା ଅଛି ତା ଧର୍ମ ନୁହେଁ, ତା କୌଣସି ସୀମିତ ଗୁରୁଦେବ ବା ଗୁରୁମାଙ୍କ ଦ୍ୱାରା ସୀମିତ ଏକ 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 ଆଚରଣ ନୁହଁ। ଶ୍ରୀଅରବିନ୍ଦଙ୍କ ଯୋଗ ହେଉଛି ସାର୍ବଜନୀନ। ଶ୍ରୀଅରବିନ୍ଦ ଲେଖିଛନ୍ତି ସମସ୍ତେ ଏହି ଯୋଗରେ ଯୋଗଦାନ କରିପାରିବେ ଏବଂ ଏହା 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 ଇନକ୍ଲୁସିଭ, ଇଟ୍ ଇଜ୍ ନଟ୍ ଏକ୍ସକ୍ଲୁସିଭ। ଏ କାହାକୁ ବାଦ ଦିଏ ନାହିଁ, କୌଣସି ଧର୍ମ, କୌଣସି ବ୍ୟକ୍ତି, କୌଣସି ସେକ୍ଟର, କୌଣସି ସେକ୍ଟ ତାକୁ ବାଦ ଦିଏ ନାହିଁ। ଏସବୁକୁ ଏକାଠି ନେଇକି ଚାଲେ। ବାବାଜୀମା ଚାହିଁଥିଲେ ଯେ ଓଡ଼ିଶାରେ ସିଏ ସ୍ଥାପନ ହେଉ, ତେବେ ତ ସୁପ୍ରସତ କହିଥିଲେ ଚାଲିଯା, ପରେ ଆସିବ, ମୋ କାମ ସରିନାହିଁ। ବନ୍ଧୁଗଣ, ବାସ୍ତବରେ ଲୋକମାନେ ସ୍ୱପ୍ନ ଦେଖନ୍ତି ଏବଂ କୁହାଯାଇଥାଏ ଭିଜୁଆଲାଇଜେସନ। ବୈଜ୍ଞାନିକମାନେ, ଶିଳ୍ପପତିମାନେ, ଆମର ପିତାମାତା ଆମ ପାଇଁ ମାନେ ସ୍ୱପ୍ନ ଦେଖନ୍ତି, କାରଣ ସ୍ୱପ୍ନ ଦେଖିବା କ୍ୱାଇଟ୍ ସ୍ୱାଭାବିକ। କିନ୍ତୁ ସେହି ସ୍ୱପ୍ନକୁ ଯେତେ ଉଚ୍ଚକୁ ଆମେ ନେବା, ଯେତେ ଉଚ୍ଚତର ଭାବରେ, ନିଃସ୍ୱାର୍ଥର ଭାବରେ ଆମ ସ୍ୱପ୍ନରେ ଆମେ ପରିଚାଳିତ ହେବା, ସେଥିରେ ଆମ ଜୀବନର ମୂଲ୍ୟ ସେତିକି ବଢ଼ିବ। କହିବା ବାହୁଲ୍ୟ ମାତ୍ର, ଆମର ପିତାମହ ମହାପୁରୁଷ ଆମମାନଙ୍କର ଚିରସ୍ମରଣୀୟ, ଅବିରତ ସ୍ମରଣୀୟ ଶ୍ରୀଯୁକ୍ତ ବାବାଜୀ ମହାରାଜଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା କେବଳ ଜାଗତିକ ସ୍ୱପ୍ନ ନଥିଲା, ଏ ପୃଥିବୀର ସ୍ୱପ୍ନ ନଥିଲା, ତାହା ଥିଲା ଯୁଗାନ୍ତକାରୀ ସ୍ୱପ୍ନ। ତାହା ଥିଲା ସେହି ସ୍ୱପ୍ନ ଯାହା ସମଗ୍ର ଜଗତକୁ ରୂପାନ୍ତରିତ କରିବ। ତାହା ଥିଲା ସେହି ସ୍ୱପ୍ନ ଯାହା ଏଇ ଜଗତରେ, ବିଶେଷ କରି ଓଡ଼ିଶାରେ, ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଓହ୍ଲାଇ ଆଣିପାରିବ ଏବଂ ତାଙ୍କର ଆଦର୍ଶ, ତାଙ୍କର ଶିକ୍ଷା ନିଜ ଜୀବନରେ ତା'ର ପ୍ରୟୋଗ, ଜୀବନର ସବୁ ରାଜନୀତିରେ ପ୍ରତି ଜାଗାରେ ତାକୁ ପ୍ରଯୋଗ କରିବା ପାଇଁ ସେଇ ଥିଲା ତାଙ୍କର ସ୍ୱପ୍ନ। ଏବଂ ସେ ସାଧନା ନିଜ ପାଇଁ ଚାହିଁନଥିଲେ, ସେ ଚାହିଁଥିଲେ ସାଧନା ସାମଗ୍ରିକ ଭାବରେ। ଏବଂ ଦେଖନ୍ତୁ, ସେ ଯେତେ କିଛି ଓଡ଼ିଶାରେ ଆଜି କାମ ହେଇଛି, ଆମେ ଯାହା ପାଇଁ ଏଇଠାରେ ଉପସ୍ଥିତ ହେଇଛୁ, ଯିଏ ଆମମାନଙ୍କ ପାଖରେ ମହିଳା ପାଠଚକ୍ରର ମନ୍ତ୍ର ଆଣିଦେଇଥିଲେ, ଯିଏ ସ୍ଥାପନା କରିଥିଲେ ପାଠଚକ୍ରର ମୂଳ ଉପାଦାନ ଥିଲା, ପାଠଚକ୍ର ଥିଲେ, ମୁଁ ଆପଣଙ୍କୁ ପରେ କହିବି କିପରି ପାଠଚକ୍ର ଆରମ୍ଭ ହୋଇଥିଲା ଉମାପତ ସେନଙ୍କ ଦ୍ୱାରା ଜୟପୁରରେ। କିନ୍ତୁ ଯିଏ ପାଠଚକ୍ରକୁ ଏକଦମ ବହୁତ ଭାବରେ ବଢ଼େଇ ଦେଇଥିଲେ, ଓଡ଼ିଶାର ପୁରପଲ୍ଲୀରେ ପାଠଚକ୍ରକୁ ସ୍ଥାପନ କରିଥିଲେ, ମହିଳା ପାଠଚକ୍ର ସୂତ୍ରଧର, ଏବଂ ସେ ଲେଖିଥିଲେ ଯେ ମହିଳା ପାଠଚକ୍ର ସେମିତି ହେବ ନାହିଁ, ଆପଣ ସାମ୍ବତ୍ସରିକ ଉତ୍ସବ ବି କରିବେ। ଏଇ ଥିଲା ବାବାଜୀ ମହାରାଜଙ୍କ ସ୍ୱପ୍ନ। ବନ୍ଧୁଗଣ, ମୁଁ ଆଗକୁ ଯିବା ଆଗରୁ ଏଠି କହିବି ଯେ ସେହି ସ୍ୱପ୍ନକୁ ସାର୍ଥକ କରିବା ପାଇଁ, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବାବାଜୀ ମହାରାଜଙ୍କ ଅନୁଦାନ, ବାବାଜୀ ମହାରାଜଙ୍କର ମୁଁ ତ କହିବିନି ସେଲ୍ଫଲେସ୍, ତ ତାଙ୍କ ପାଇଁ ୱାର୍ଡ ଇଜ୍ ଭେରି ସ୍ମଲ୍, ତାଙ୍କର ଯେଉଁ ଅଲ୍ ଏମ୍ବ୍ରେସିଂ, ଅଲ୍ ଲଭିଂ, ସମସ୍ତଙ୍କୁ ପ୍ରେମ କରି, ସମସ୍ତଙ୍କ ପାଖରେ ନିଜକୁ ଉତ୍ସର୍ଗ କରି ବାବାଜୀ ମହାରାଜ କରିଯାଇଛନ୍ତି, ତାଙ୍କର ପ୍ରଗାଢ଼ ଚେଷ୍ଟା। ବନ୍ଧୁ, ମୁଁ ଗୋଟିଏ କଥା କହିବି, ଯେଉଁ କଥା ଲେଖିଛନ୍ତି ଶ୍ରୀମା ଶ୍ରୀଅରବିନ୍ଦ ତାଙ୍କର ବିଭିନ୍ନ ସ୍ଥାନରେ, ଯେ ସେ ନିଜ ସ୍ତରରେ ଏହି କାମକୁ ଦେଖିଦେଇଛନ୍ତି ଯେ ଓଡ଼ିଶାରେ ଶ୍ରୀମା ଶ୍ରୀଅରବିନ୍ଦର କାମ ହେବ, ଓଡ଼ିଶାରେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଦର୍ଶ ପ୍ରସାରିତ ହେବ, ମହିଳା ଡାକ୍ତର କ'ଣ ନ କରିଛନ୍ତି, ସିଏ ମହିଳା ପାଠ କରିଛନ୍ତି, ପାଠଚକର କରିଛନ୍ତି, ଶ୍ରୀଅରବିନ୍ଦ ମେଡ଼ିକାଲ ଆସୋସିଏସନ୍ କରିଛନ୍ତି, ସବୁ ମହାରାଜଙ୍କର ପ୍ରେରଣା, ମାଆଙ୍କର ଉତ୍ସ, ମାଆଙ୍କର ଆଶୀର୍ବାଦ, ଶ୍ରୀଅରବିନ୍ଦଙ୍କ ଆଶୀର୍ବାଦ, କିନ୍ତୁ ପ୍ରେରଣା ହେଉଛି ବାବାଜୀ ମହାରାଜଙ୍କର। ଏ ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ମାଆଙ୍କର ଆଶୀର୍ବାଦରେ ଉପଟୁ ହୋଇ ବାବାଜୀ ମହାରାଜ ଏହି ପ୍ରେରଣା ଦେଇଥିଲେ ଓଡ଼ିଶାରେ ମେଡ଼ିକାଲ ଆସୋସିଏସନ୍, ଇଞ୍ଜିନିୟରିଂ ଆସୋସିଏସନ୍, ଲୟର୍ସ ଆସୋସିଏସନ୍, ଶ୍ରୀଅରବିନ୍ଦ ଲୟର୍ସ ଆସୋସିଏସନ୍, ଏକ ନୂଆ ଜଗତ ଯାହା ଶ୍ରୀଅରବିନ୍ଦ କହିଛନ୍ତି ୱେଟିଂ ଆଟ୍ ଆୱର୍ ଡୋର୍ସ ଫର୍ ଆୱର୍ କଲ୍ ଟୁ କମ୍ ଡାଉନ୍ ଅପନ୍ ଆର୍ଥ, ସେ କରିଛନ୍ତି ଏଇ ଯେଉଁ ନୂଆ ଜଗତ ଓଡ଼ିଶାର ଦ୍ୱାରରେ ଠିଆ ହୋଇଛି, ଟୁ କଲ୍ ଦେମ୍ ଟୁ କମ୍ ଡାଉନ୍ ଅପନ୍ ଆର୍ଥ ଆଣ୍ଡ ଟୁ ମେକ୍ ଓଡ଼ିଶା ଏ ନ୍ୟୁ ୱାନ୍। ଏବଂ ସେ ଦେଖେଇ ଯାଇଛନ୍ତି ତାଙ୍କ ନିଜ ଜୀବନରେ ଯେ କଥା କରିବାକୁ ପଡ଼ିବ, ଏଇଥିରେ ଜୀବନ ସାର୍ଥକତା। ସେଇଠୁ ଆପଣ ଦେଖନ୍ତୁ, ଯେଉଁମାନେ ମାଆଙ୍କର କର୍ମୀ, ମୁଁ କାହା ନାଁ ନେବି ନାହିଁ, କିନ୍ତୁ ଆପଣ ଜାଣନ୍ତି ମୁଁ କାହାକୁ ମିନ୍ କରୁଛି, ସେମାନେ ଆଜି ଜୀବନରେ ମାଆ ଶ୍ରମିକ କାମ କରିବା ପାଇଁ ନିଜକୁ ଢାଳି ଦେଇଛନ୍ତି। ମୁଁ କାହାର ନାଁ ନେଉ ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ସେମାନଙ୍କର ଅବଦାନ, ସେମାନଙ୍କ ନିଃସ୍ୱାର୍ଥ ସେବା କାହା ଦ୍ୱାରା ଅନୁପ୍ରାଣିତ ହୋଇଛି, କେବଳ ବାହାଜ ମହାଜଙ୍କ ଦ୍ୱାରା। ଏବଂ ସେଇଆ ଥିଲା ବାହାଜ ମହାଜଙ୍କ ସ୍ୱପ୍ନ, କେବଳ ସ୍ଥାପନ କରିବା ନୁହଁ, କିନ୍ତୁ ଏକ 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 ଦଳ ଗଢ଼ିବା, ଏକ ଆର୍ମି ଗଢ଼ିବା, ଏକ ନିଃସ୍ୱାର୍ଥପର କେଜର ଲୋକଙ୍କୁ ଗଢ଼ିବା, ଯେଉଁମାନେ ତାଙ୍କର ସ୍ୱପ୍ନକୁ ଆଗେଇ ନେଇପାରିବେ ଏବଂ ଏଭର୍ ପରଫେକ୍ଟିଂ ପରଫେକ୍ସନ୍, ଏଭର୍ ଗ୍ରୋଇଂ ଆଇଡ଼ିଆଲ୍ ଉପରେ ଓଡ଼ିଶାକୁ ଉପରେ ଉଠାଇ ପାରିବେ।
ବନ୍ଧୁଗଣ, ସେଇ ମୋର ମନେ ହୁଏ ଯେ ଓଡ଼ିଶାର ସାର୍ଥକତା ପାଇଁ, ଜଗତର ସାର୍ଥକତା ପାଇଁ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ବାଣୀକୁ ପ୍ରଚାର କରିବା ପାଇଁ ଜୀବନର ସବୁଥିରେ ତାକୁ ଆପ୍ଲାଏ କରିବା ପାଇଁ, ତାକୁ ପ୍ରଯୁଜ୍ୟ କରିବା ପାଇଁ ବବାଜୀମାନଙ୍କର ଥିଲା ସ୍ୱପ୍ନ। ବନ୍ଧୁଗଣ, ଆସନ୍ତୁ ତାଙ୍କର ଜୀବନୀ ବିଷୟରେ ପ୍ରଥମେ ଶୁଣିବା କିପରି ତାଙ୍କର ସ୍ୱପ୍ନ ଆରମ୍ଭ ହୋଇଥିଲା। ବନ୍ଧୁଗଣ, ମୁଁ ଏତିକି କହିବାକୁ ଚାହିଁବି, 1908 ଅଗଷ୍ଟ 14 ପବିତ୍ର ବାବାଜୀଙ୍କ ବାର୍ଥଡେ, 14 କଟକର ଜଗତସିଂହପୁରର ରାୟପୁର ଗ୍ରାମରେ ବାବାଜୀ ମହାରାଜ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତରାୟ ଏବଂ ମା ଥିଲେ ଦେବୀ ଶ୍ରୀମତୀ ଝୁମ୍ପା ଦେବୀ। ଏବଂ ଏହି ମହାପୁରୁଷ ଯେପରି ତୁଳସୀ ଦୁଇ ପତ୍ରରୁ ବାସେ, ଯେମିତି ଚୈତନ୍ୟ ମହାପ୍ରଭୁ ପିଲାଦିନୁ ଠାକୁରଙ୍କ ଘଣ୍ଟି ଶୁଣି ଶୋଇଯାଉଥିଲେ, ସେହିପରି ରାମାୟଣ ମହାଭାରତ ଆମର ଯେତେ ପୁରାଣ ଅଛି ଏସବୁ ପାଠନ କରି ବାବାଜୀ ମହାରାଜଙ୍କ ପ୍ରତିଭା ପିଲାଦିନୁ ପ୍ରକଟିତ ହୋଇଥିଲା ଏବଂ ଜଣାପଡ଼ିଥିଲା ସେ ଜୀବନରେ ଅନ୍ୟ କିଛି ଉଦ୍ଦେଶ୍ୟ ନେଇ ଆମ ପାଖକୁ ଆସିଛନ୍ତି। 16 ବର୍ଷ ବୟସରୁ ସେ ଓଡ଼ିଶାର ସେଟଲମେଣ୍ଟ ଡିପାର୍ଟମେଣ୍ଟରେ କାମ କରିବା ଆରମ୍ଭ କରିଥିଲେ। ଏଇଟା ଥିଲା ଓଡ଼ିଶା ଷ୍ଟେଟ୍ ସର୍ଭିସ। ତାପରେ ଆରମ୍ଭ ହୋଇଯାଇଥିଲା ତାଙ୍କ ଲକ୍ଷ୍ୟର ପ୍ରଥମ ପର୍ଯ୍ୟାୟ, ପ୍ରଥମ ସୋପାନ। ସେଇଥିପାଇଁ ଯେମିତି ଗୌତମ ବୁଦ୍ଧ ସବୁକିଛି ଛାଡ଼ି, ଯେମିତି ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତ ଭୋଗ ବିଳାସ ତ୍ୟାଗ କରି ଚାଲିଯାଇଥିଲେ, ସେମିତି ଦିନେ ବାବାଜୀ ମହାରାଜ ଓଡ଼ିଶା ଛାଡ଼ି ଚାଲିଗଲେ ଅଯୋଧ୍ୟା ଏବଂ ସମସ୍ତ ସାଂସାରିକ ମୋହମାୟାକୁ ତ୍ୟାଗ କରି ଅଯୋଧ୍ୟାରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ବନ୍ଧୁଗଣ, ଓଡ଼ିଶାରେ ତାଙ୍କର ପ୍ରଥମ ପରିଚିତ ହୋଇଥିଲା ମୌନୀ ବାବା ଅଯୋଧ୍ୟାରେ ତାଙ୍କ ପରିଚିତ ହୋଇଥିଲା ଅଯୋଧ୍ୟାରେ ମୌନୀ ବାବା ରାମଶରଣ ଦାସ, ଯିଏକି ମହର୍ଷି ଶ୍ରୀ ରଘୁନାଥ ଦାସଜୀଙ୍କର ଶିଷ୍ୟ ଥିଲେ। ଏବଂ ସେହି ମୌନୀ ବାବା ରାମଶରଣ ଦାସ ପ୍ରଫେସର ମନୋଜ ଦାସ ତାଙ୍କର ଲେଖାରେ ଲେଖିଛନ୍ତି ଯେ ବାବାଜୀ ମହାରାଜଙ୍କୁ ସେ ବହୁତ ଶ୍ରଦ୍ଧା କରୁଥିଲେ। ତାଙ୍କର ଗୁରୁ, ତାଙ୍କର ଯିଏ ଅଯୋଧ୍ୟା ଗୁରୁ ଥିଲେ ରାମଶରଣ ଦାସ, ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ଏବଂ ତାଙ୍କର ଯେଉଁମାନେ ଅନ୍ୟ ସହଯାତ୍ରୀ ଥିଲେ, ଯେଉଁମାନେ ତାଙ୍କର ଅନ୍ୟ ଶିଷ୍ୟ ଥିଲେ, ତାଙ୍କ ଭିତରେ ଜଣେ ଥିଲେ, ଏକଥା ମନୋଜ ଦାସ ଲେଖିଛନ୍ତି, ଅମ୍ବାବାର ରାଜାରାଣୀ। ଏବଂ ସେଇ ବାବାଜୀ ମହାରାଜଙ୍କୁ ପିଲାଦିନ ବହୁତ ଶ୍ରଦ୍ଧା କରୁଥିଲେ। ମନେ କରନ୍ତୁ 16 ବର୍ଷ 20 ବର୍ଷ ହୋଇଥିବ ତାଙ୍କୁ, ଏବଂ ସେ ଯାଇକରି ଅଯୋଧ୍ୟାରେ ଏକ ଆଶ୍ରମରେ ଯୋଗଦାନ କରିଛନ୍ତି। କିନ୍ତୁ ଦେଖନ୍ତୁ ରାଜାରାଣୀଙ୍କର, ଅମ୍ବାବାର ରାଜାରାଣୀଙ୍କର ତାଙ୍କୁ କେତେ ଶ୍ରଦ୍ଧା, ପିଲାଟି ପିଲା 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 ଶିଷ୍ୟଟି ପ୍ରତି। ଏବଂ ସେ ଚାହିଁଥିଲେ ଯେ ବାବାଜୀ ମହାରାଜଙ୍କୁ କିଛି ଭେଟିଦେବେ, ଏବଂ ସେଇଥିପାଇଁ ସେ ବାବାଜୀ ମହାରାଜଙ୍କ ପରପର୍ଶ କର୍ମେ ତାଙ୍କର ଯେଉଁ ବିସ୍ତୃତ ଜାଗା ଥିଲା, ଜମି ଥିଲା, ତାକୁ ଶ୍ରୀମାଙ୍କୁ, ଶ୍ରୀ ଅରବିନ୍ଦକୁ ଉତ୍ସର୍ଗ କଲେ। ଏବଂ ସେଇ ଜମି ଆଜି ଅଯୋଧ୍ୟା ଲ୍ୟାଣ୍ଡ ହିସାବରେ ପ୍ରସିଦ୍ଧ। ଏବଂ ତା'ର ସୀମାରେଖା, ତା'ର ପାଚେରୀ, ଯେଉଁଠାରେ ଆମର ଶ୍ରୀରାମଙ୍କ ଜନ୍ମଭୂମିର ବିରାଟ ମନ୍ଦିର ତିଆରି ହେଉଛି, ତା ପାଖରେ ଅବସ୍ଥିତ। ବନ୍ଧୁଗଣ, ଏବଂ ତାରି ପାଖରେ, ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ପାଖରେ ସେ ଅଯୋଧ୍ୟା ଆଶ୍ରମ ସ୍ଥାପନ କରିଥିଲେ। ତାପରେ ସେ ଅଯୋଧ୍ୟାରେ ଭଗବାନଙ୍କ ଶକ୍ତିରେ, ଭଗବାନଙ୍କ ଚେତନାରେ ପ୍ଲାବିତ ହୋଇ ଗତାନୁଗତିକ ସାଧନାର ବିଷୟ ପରିତ୍ୟାଗ କରି ଶ୍ରୀ ଅରବିନ୍ଦଙ୍କର ଯୁଗାନ୍ତକାରୀ ଯୋଗ ମାର୍ଗରେ ପଥିକ ହେଲେ। ଏଇଥିଲା ତାଙ୍କ ଜୀବନର ଆଉ ଏକ ସୋପାନ, ଯେତେବେଳେ ସେ ଗତାନୁଗତିକ ସାଧନା ଛାଡ଼ିବା କହିହେବ ନାହିଁ, ଗତାନୁଗତିକ ସାଧନାର ଯିଏ ନେକ୍ସଟ ପର୍ଯ୍ୟାୟ, ଯିଏ ନେକ୍ସଟ ସୋପାନ, ସେହି ସୋପାନଟି ହେଉଛି ଯୁଗାନ୍ତକାରୀ ଶ୍ରୀଅରବିନ୍ଦ ଯୋଗ ମାର୍ଗ, ଏବଂ ସେଥିରେ ଜଏନ୍ କରେ। ଏବଂ 1945 ଫେବୃଆରୀ 2 ସେଇଟା ବି ଚମ୍ପକଲାଲଙ୍କ ବାର୍ଥଡେ, ଆସି ପହଞ୍ଚିଲେ ପଣ୍ଡିଚେରୀରେ। ଏବଂ ଗୁରୁଦେବ ଶ୍ରୀ ଅରବିନ୍ଦ ଏବଂ ମଧୁମୟୀ ଜନନୀ ଶ୍ରୀ ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଓଡ଼ିଶା ପାଇଁ
ଏକ ନୂଆ ଅଧ୍ୟାୟ ଏକ ନୂଆ ଯୁଗ ଜୁନ୍ ବାଇଶ ମାସ ପଞ୍ଚରେ ଆସି ଯୋଗଦାନ କଲେ। ଏଠାରେ ମୁଁ ଗୋଟିଏ କଥା କହିଦେଉଛି ଯେ ଶ୍ରୀଅରବିନ୍ଦ ଯେଉଁ ସାଧନା ବାବାଜୀ ମହାରାଜ କରିଛନ୍ତି ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ପାଇବା ପାଇଁ, ସେଇଟା କେବେ ବି ତାଙ୍କର ବ୍ୟକ୍ତିଗତ ନଥିଲା, କେବେ ବି ତାଙ୍କ ନିଜ ସ୍ୱାର୍ଥପର ନଥିଲା। ମାଆଙ୍କର ଆଶୀର୍ବାଦ, ମାଆଙ୍କର ଚେତନା, ମାଆଙ୍କର ପ୍ରେରଣା ଏବଂ ମାଆଙ୍କର ଆଶୀର୍ବାଦ, ସେ ଜଏନ୍ କରିବା ସାଙ୍ଗେ ସାଙ୍ଗେ ସେ ଅନୁଭବ କରିଥିଲେ ଯେ ଇଏ ଓଡ଼ିଶାର ସବୁ ଲୋକଙ୍କ ପାଇଁ ଦରକାର ଏବଂ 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 ସେ ଓଡ଼ିଶାର ଏଇଟାକୁ ସାକାର କରିଛନ୍ତି। ବନ୍ଧୁଗଣ, ତାଙ୍କର ଓଡ଼ିଶାରେ ସବୁ ଶ୍ରେଣୀର ଜନସମାଜ ଯେପରି ଅନୁଭବ କରିପାରିବେ ଯେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ସ୍ୱପ୍ନ, ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ ଆମ ଜୀବନର ଧ୍ୟେୟ, ମେୟ ଏବଂ ସବୁଠାରୁ ବଡ଼ କର୍ମ ଆମ ଜୀବନରେ, ତାକୁ ଉପସ୍ଥାପନ କରିବା, ତାକୁ ସେ ଦେଖାଇ ଦେଇଯାଇଛନ୍ତି। ଏବଂ ଆପଣ ଦେଖିବେ ତାଙ୍କର ଯେଉଁ କାମ ଥିଲା, କଥା ପ୍ରସଙ୍ଗରେ ବାବାଜୀ ମହାରାଜ ବାରମ୍ବାର କହୁଥିଲେ ଯେ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପ୍ରତ୍ୟେକ ସହରରେ ଶ୍ରୀମାନ ଶ୍ରୀଅରବିନ୍ଦଙ୍କର ରିଲିକ୍ସ ସ୍ଥାପନ କରାଯିବ। ଏ କ'ଣ ଧର୍ମ ନୁହଁ, ବାରମ୍ବାର କେଉଁ ଧର୍ମ ନୁହଁ, ରିଲିଜିଅନ୍ ନୁହଁ, ଏ ଗୋଟାଏ ସବୁଦିନ ରବିବାର ସକାଳେ ଯାଇ ଗୁରୁବାର ରାତିରେ ଯାଇ ପ୍ରଣକୁର ସ୍ଥାନ ନୁହଁ। ଏ ହେଉଛି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏକ ଯେଉଁ ଚେତନା ଯା ଆମ ମନୋଚେତନାର ଉର୍ଦ୍ଧ୍ୱରେ ଅଛି, ତାକୁ ଅଧିମାନସ କହନ୍ତୁ, ଅଧିମାନସ କହନ୍ତୁ, ତାକୁ ଉତ୍ତର ଆଣିବା ପାଇଁ ଶ୍ରୀଅରବିନ୍ଦଙ୍କର ପ୍ରେଜେନ୍ସ ଉପସ୍ଥିତି, ଏବଂ ସେ ଓଡ଼ିଶାର ବିଭିନ୍ନ ଜାଗାରେ ସ୍ଥାପନା କରିଛନ୍ତି। ମୁଁ ଯାହା କହିବାକୁ ଯାଉଛି ତା'ର ମର୍ମାର୍ଥ ଏଇଆ ଯେ ମାଆଙ୍କର ଅନୁପ୍ରେରଣାରେ ବାବାଜୀ ମହାରାଜ ଇନ୍ଷ୍ଟ୍ରୁମେଣ୍ଟ ହୋଇଥିଲେ, ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଇଥିଲେ। କ'ଣ ସେ କରିଥିଲେ? କରିଥିଲେ ଓଡ଼ିଶାରେ ଅଗଣିତ ରେଲିକ୍ ସେଣ୍ଟରର ପ୍ରତିଷ୍ଠା, ଓଡ଼ିଶାରେ ହଜାର ହଜାର ପାଠ୍ୟକ୍ରମର ପ୍ରତିଷ୍ଠା, ଓଡ଼ିଶାରେ ହଜାର ହଜାର ମହିଳା ପାଠ୍ୟକ୍ରମ ପ୍ରତିଷ୍ଠା ଏବଂ ଶତାଧିକ ଶିକ୍ଷା କେନ୍ଦ୍ର, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା ଇତ୍ୟାଦି ଇତ୍ୟାଦି। ସେଇଥିପାଇଁ ମା ଯେତେବେଳେ ପୃଥିବୀର ପରିବର୍ତ୍ତନ କଥା କହୁଥିଲେ, ଭାରତର ପରିବର୍ତ୍ତନ କଥା କହୁଥିଲେ, ମା କହିଛନ୍ତି, ବାରମ୍ବାର କହିଛନ୍ତି ଏମିତି ଆଙ୍ଗୁଠି ଦେଖାଇ, ଫାଷ୍ଟ ଓଡ଼ିଶା ଦେନ୍ ଦି ରେଷ୍ଟ ଅଫ୍ ଇଣ୍ଡିଆ। ଏଇ ଯେଉଁ ଫାଷ୍ଟ ଓଡ଼ିଶା, ପ୍ରଥମରେ ଓଡ଼ିଶାର ପରିବର୍ତ୍ତନ ହେବ, ଓଡ଼ିଶାର ସବୁଠୁ ବଡ଼ ବିପ୍ଳବିକ ପରିବର୍ତ୍ତନ ହେବ, ପ୍ରଥମେ ସାରା ଭାରତରେ, ସାରା ପୃଥିବୀରେ ଓଡ଼ିଶାର, ଏହାର ଯିଏ ଯନ୍ତ୍ରୀ ଥିଲେ, ଏହାର ଯିଏ ଇନ୍ଷ୍ଟ୍ରୁମେଣ୍ଟ ଥିଲେ, ଯିଏ ଥିଲେ ଆମେ ଯାହାକୁ କହୁଛୁ ଭଗୀରଥ, ଯିଏ ନେଇ ଆସିଥିଲେ ଗଙ୍ଗାକୁ, ମାଙ୍କର ଆଶୀର୍ବାଦର ଗଙ୍ଗାକୁ ଓଡ଼ିଶାକୁ, ସେ ଥିଲେ ବାବାଜୀ ମହାରାଜ। ଏବଂ ତାଙ୍କର ସ୍ୱପ୍ନ ଆପଣ ଦେଖନ୍ତୁ ସାକାର ହୋଇଛି, ଏବଂ ତାଙ୍କର ସ୍ୱପ୍ନର ଓଡ଼ିଶା ଆଜି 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 ସାରା ପୁରପଲ୍ଲୀରେ, ସାରା ସହରରେ ସ୍ଥାପିତ ହୋଇଛି। ବନ୍ଧୁଗଣ, ମୁଁ ଏକଥା କହିବାକୁ ଚାହିଁବି ୟା ପରେ ଯେ ଖାଲି ତା ନୁହଁ, ଫାର୍ମିଂ, ଚାଷଭୂମି, ଗୋଶାଳା, ଆଧ୍ୟାତ୍ମିକ କେନ୍ଦ୍ର ମାନେ ଆପେ ଆପେ ଗଢ଼ି ଉଠିଛି ବାବାଜୀ ମହାରାଜଙ୍କ ପ୍ରେରଣାରେ, ମା ଶ୍ରୀଅରବିନ୍ଦଙ୍କ ଆଶୀର୍ବାଦକୁ ଯେ ଓଡ଼ିଶାକୁ ନେଇ ଆସିଥିଲେ ତାଙ୍କରି ପ୍ରେରଣାରେ। ବାବାଜୀ ମହାରାଜଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ, ଏହି ସ୍ୱପ୍ନକୁ ସାର୍ଥକ କରିବା ପାଇଁ, ଏବଂ ଯେମିତି କୃଷ୍ଣଙ୍କ ପାଖରେ, ଅର୍ଜୁନ ସାଙ୍ଗ ପାଖରେ ଥିଲେ, ଜଣେ ଥିଲେ ଜ୍ଞାନର ଅଫୁରନ୍ତ, କେବେ ଶେଷ ନ ହେବାର ଏକ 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 ସୋର୍ସ ଉତ୍ସ, ଆଉ ଜଣେ ଥିଲେ ଦି ଏକ୍ଜିକ୍ୟୁଟିଭ୍ ଆସ୍ପେକ୍ଟ, ଯିଏ ଆକୁ ଓଡ଼ିଶାରେ ଏକ୍ଜିକ୍ୟୁସନ୍ କରୁଥିଲେ, ପ୍ରଚାର କରୁଥିଲେ, ଓଡ଼ିଶାରେ ଏହି କାମ କରୁଥିଲେ, ଏବଂ ସେ ଥିଲେ ଆମର ଅତି ପ୍ରିୟ ଶ୍ରୀଯୁକ୍ତ କାଙ୍ଗାଳୀ ଚରଣ ପ୍ରତି ଆମର ଚିରନମସ୍ୟ ପ୍ରପତ୍ତି। ବନ୍ଧୁଗଣ, ଯେତେବେଳେ ଆମେ ଓଡ଼ିଶାରେ ବାବାଜୀ ମହାରାଜଙ୍କ ସ୍ୱପ୍ନର ଓଡ଼ିଶା କଥା ଚିନ୍ତା କରୁଛୁ, ଆମକୁ ମନେ ପକାଇବାକୁ ପଡ଼ିବ ଯେ ଏଇ ଯେଉଁ ସ୍ୱପ୍ନକୁ ସାର୍ଥକ ସାକାର କରିବାରେ, ମାଆଙ୍କର ଦୃଷ୍ଟିଧାରାରେ ଓଡ଼ିଶାକୁ ଗଢ଼ିବାରେ ଯାହାଙ୍କର ଅନୁବାଦ ଥିଲା, ସେ ହେଉଛନ୍ତି ପ୍ରପତ୍ତି। ସେ ବାବାଜୀ ମହାରାଜଙ୍କ କଥା କ'ଣ ତାଙ୍କ ସମ୍ପର୍କ ଥିଲା ମୁଁ ଆଜି ଜାଣିନି, କିନ୍ତୁ ବାବା ବହୁତ ଥର ପ୍ରପତ୍ତି ମୋତେ କହିଛନ୍ତି ଯେ ଆମେ ହେଉଛୁ ଫଲୋଅର୍। ବାବାଜୀ କହିଲେ ଏ କାମ ହେବ, ମୁଁ କରିଦିଏ। ବାବାଜୀ କହିଲେ ଏଇଟା କରିବାକୁ ପଡ଼ିବ, ମୁଁ କରିଦିଏ। ଆମେ ହେଉଛୁ, ଆମ ଲିଡର୍ ନୁହଁ, ଆମେ ହେଉଛୁ ଫଲୋଅର୍। ଆମ ନେତା ହେଉଛନ୍ତି ବାବାଜୀ ମହାରାଜ, ଏବଂ ସେ ଅନୁପ୍ରାଣିତ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଶୀର୍ବାଦରେ ବାରମ୍ବାର କହିଛନ୍ତି। ଆଉ ଗୋଟେ କଥା କହିବି ତାଙ୍କର, ତାଙ୍କ ସମ୍ପର୍କ ବିଷୟରେ।
ଗୋଟିଏ ଦିନ ଦାଲିଯୋଡ଼ାର ଜମି ରେଜିଷ୍ଟ୍ରେସନ୍ ହେବାର ଥାଏ ଏବଂ ସେ ପର୍ଯ୍ୟନ୍ତ ପଇସାପତ୍ର ଯୋଗାଡ଼ ହୋଇନଥାଏ ସେଇଦିନ ଲାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ବାବାଜୀ ମହାରାଜଙ୍କ ପୂଜାଏ ପ୍ରତି ମୁଁ ସବୁଦିନ ମୁଁ ଥାଏ ମୁଁ ସେଇଠି ଥିଲି ତା ସେ ନବତୀ କାର୍ଯ୍ୟରେ ରହୁଥାଏ ମୁଁ ଗଲି ବାବାଜୀଙ୍କ ପ୍ରତିମାଙ୍କ ରୁମ୍କୁ ପଚାରିଲି ଆଜି ରେଜିଷ୍ଟ୍ରେସନ୍ ଅଛି ସେ କହିଲେ ଅଶୋକ ଅଛି ତାପରେ ସେ ଗୋଟିଏ ପ୍ରାର୍ଥନା ଲେଖିଲେ ମା ଶ୍ରୀବିନ୍ଦଙ୍କ ଫଟୋ ଉପରେ ଥୁଆ ହୋଇଛି ତା ତଳେ ମହାଶୁଙ୍କ ପାଦପଦ୍ମରେ ସେ ରଖିଥାନ୍ତି ବାବାଜୀ ମହାଶଙ୍କ ଫଟୋ ପ୍ରପତ୍ତି ସେଇ ଫଟୋ ପାଖରେ ସେ କାଗଜଟି ରଖିଲେ ଏବଂ ସେଥିଲା ଗୋଟିଏ ପ୍ରାର୍ଥନା ମାଆଙ୍କ ପ୍ରାର୍ଥନା ଏବଂ ବାବାଜୀ ମହାଶଙ୍କ ଭିତର ଦେଇ ସେ ମାଆଙ୍କୁ ପ୍ରାର୍ଥନା କରିଥିଲେ ଯେ ମୁଁ ଜାଣିନି କେମିତି ଓଡ଼ିଶାରେ ଡାଲିଯୋଡ଼ା ଶ୍ରୀକ୍ଷେତ୍ରର ରେଜିଷ୍ଟ୍ରେସନ୍ ହେବ ମୁଁ ମା ଶ୍ରୀଙ୍କୁ ଛାଡ଼ି ଦେଉଛି ଏଇଥିଲା ତାଙ୍କର ବାବାଜୀ ମହାଶଙ୍କ ସମ୍ପର୍କ ଯିଏ ଥିଲେ ବାବାଜୀ ମହାଶଙ୍କର ନେତୃତ୍ୱର ଫଲୋଅର୍ ସେ ନିଜେ କହିଛନ୍ତି ବନ୍ଧୁଗଣ ଏଇ ଦୁଇଜଣ ବାବାଜୀଙ୍କର ଯେଉଁ ପ୍ରପତ୍ତି କେବେ ବି ପଛକୁ ଫେରି ଚାହିଁନାହାନ୍ତି ଦୁଇ ଜଣ ଯାକ ଏକାଠି ମିଶି ପ୍ରଚେଷ୍ଟାରେ ଗୋଟିଏ ଲକ୍ଷ୍ୟରେ ଲାଗି ପଡ଼ିଥିଲେ ଶ୍ରୀମାଙ୍କ ଶ୍ରୀବିନ୍ଦଙ୍କ ରେଲିକ୍ ସେଣ୍ଟର ପ୍ରତିଷ୍ଠା ଓଡ଼ିଶାବାସୀମାନେ କିପରି ଭାବରେ ଶ୍ରୀମା ଶ୍ରୀବିନ୍ଦଙ୍କର ଦର୍ଶିତ ପଥ ଅନୁସରଣ କରିବେ କର୍ମଯୁଗରେ ଓଡ଼ିଶାର ପୁରପଲ୍ଲୀରେ ଥିବା ଜନଗଣ ମହିଳାମାନେ ଶିଶୁମାନେ ଛାତ୍ରମାନେ କିପରି ଆଚରଣ କରିବେ ଏବଂ ବାଣୀ ମାଆଙ୍କର ବାଣୀ ଅନୁସାରେ ଏବଂ ମାଆ ଲେଖିଛନ୍ତି ଦୁଆର ଖୋଲା ହୋଇ ରହିଛି ମାଆଙ୍କର ଦୁଆର ଖୋଲା ହୋଇ ରହିଛି ଏହି ଉଦ୍ଦେଶ୍ୟରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଚାହାନ୍ତି ସେମାନଙ୍କ ପାଇଁ ଏହା ସର୍ବଦା ଖୋଲା ରହିବ ଶ୍ରୀବିନ୍ଦ ଲେଖା ଅନୁସାରେ ଆମ କର୍ମରେ ତିନୋଟି ବିଷୟ ରହିଥାଏ ପ୍ରଭୁ କର୍ମ ଓ ଯନ୍ତ୍ର ଏବଂ ଏଇ ତିନି ଜଣଙ୍କର ଏକାଠିରେ ଏକତ୍ରିତାରେ ଆମ ଜୀବନ ସାର୍ଥକ ହୁଏ ଆପଣ ଜାଣନ୍ତି କିଏ ପ୍ରଭୁ ଆପଣ ଜାଣନ୍ତି କିଏ କର୍ମୀ ଆଉ ଆମମାନଙ୍କୁ ସେ ଯନ୍ତ୍ର ଆମ ଭିତରେ ସେ ସ୍ଥାପନା କରିଥିଲେ ରାମକୃଷ୍ଣ ଦାସ 1930 ଅଯୋଧ୍ୟା ଯାଇ ସେଠାରେ ବୈଷ୍ଣବ ସମ୍ପ୍ରଦାୟରେ ଦୀକ୍ଷା ଗ୍ରହଣ କରି ଭଗବତ ଭକ୍ତି ମାର୍ଗରେ ଆଧ୍ୟାତ୍ମିକତା ସ୍ଥାପନ ପ୍ରାପ୍ତ କରିବା ପାଇଁ ସାଧନା କରୁଥିଲେ ଆପଣ ଜାଣନ୍ତି କେମିତି ସେ ହଠାତ୍ ପଣ୍ଡିଚେରୀ ବିଷୟ ଜାଣିଲେ ସେ ଶ୍ରୀମନ୍ଦିରଙ୍କ ଯୋଡ଼ିଏ ବହି ପ୍ରଥମେ ପଢ଼ିଲେ ଗୋଟିଏ ହେଉଛି ଯୋଗଧାରା ଓ ଯୋଗ ପ୍ରଦୀପ ମୁଁ ଆଉଥରେ କହି ରଖୁଛି ତାଙ୍କର ଜୀବନରେ ଯେଉଁ ବହୁ ପରାକ୍ରମଶାଳୀ ପରିବର୍ତ୍ତନ ଆସିଲା ସେ ଅଯୋଧ୍ୟାରୁ ପଣ୍ଡିଚେରୀ ଆସିଲେ ଯୋଡ଼ିଏ ବହି ତାଙ୍କୁ ଅନୁପ୍ରାଣିତ କରିଥିଲା ଗୋଟିଏ ହେଉଛି ଯୋଗଧାରା ଆଉ ଯୋଗ ପ୍ରଦୀପ ଏବଂ ଗୋଟିଏ ଛୋଟିଆ ବହି ମାତୃବାଣୀ ଆପଣ ସମସ୍ତେ ବହି ପଢ଼ିଛନ୍ତି ଏବଂ ଆଉ ଗୋଟିଏ ବହି ତାଙ୍କୁ ବହୁତ ତାଙ୍କୁ ଅଯୋଧ୍ୟାରେ ବହୁତ ତାଙ୍କୁ ପ୍ରଭାବିତ କରିଥିଲା ଯୋଗ ଓ ତାହାର ଉଦ୍ଦେଶ୍ୟ ବନ୍ଧୁଗଣ ଏଇ ଯେଉଁ ଚାରୋଟି ବହି ତାଙ୍କୁ ପଢ଼ିବା ପରେ ସେ ଅନୁଭବ କଲେ ସେ ତାଙ୍କ ମନକୁ ଆସିଲା ଯେ ଶ୍ରୀବିନ୍ଦଙ୍କ ଜୀବନରେ ଶ୍ରୀବିନ୍ଦଙ୍କର ଯୋଗରେ ହିଁ ଜୀବନର ପୂର୍ଣ୍ଣତା ସେ ଲେଖିଲେ ଯେ ଆମେ ଯେଉଁ ଜିନିଷ ଚାହୁଁଛୁ ଦେଖନ୍ତୁ କିପରି ସିମ୍ପଲ ତାଙ୍କ ପ୍ରତି ଲେଖାରେ ପ୍ରତି ଚିଠିରେ ଅଗଣିତ ଭାବରେ ଆମେ ଯେଉଁ ପାଇଛୁ ଏଇଟା ଥାଏ ଶ୍ରୀରବିନ୍ଦ ଶ୍ରୀମାଙ୍କ ଯୋଗରେ ଜୀବନର ପୂର୍ଣ୍ଣତା ଜୀବନ ଯଥାର୍ଥ ଲକ୍ଷ୍ୟପ୍ରାପ୍ତ ସଂସାରରୁ ଦୁଃଖ କଷ୍ଟ ଅନ୍ୟାୟ ଅତ୍ୟାଚାର ଅସତ୍ୟ ମିଥ୍ୟାଚାର ବହୁତ କହି ରଖୁଛି ଦେଖନ୍ତୁ ମାନେ କି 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 ସରଳରେ କହିଯାଇଛନ୍ତି ଶ୍ରୀରବିନ୍ଦଙ୍କ ଯୁଗରେ ଜୀବନରେ ପୂର୍ଣ୍ଣତା ଲାଭ ସଂସାରରୁ ଦୁଃଖ କଷ୍ଟ ଅନ୍ୟାୟ ଅତ୍ୟାଚାର ଅସତ୍ୟ ମିଥ୍ୟାଚାର ସମ୍ପୂର୍ଣ୍ଣ ରୂପେ ଦୂର ହୋଇ ଏହି ମୃତ୍ୟୁପୁରରେ ସ୍ୱର୍ଗରାଜ୍ୟକୁ ପ୍ରତିଷ୍ଠା କରିବା ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଏହା ଦିନ ନିଶ୍ଚୟ ପ୍ରତିଷ୍ଠିତ ହେବ ସିଏ ହୁଏତ ପ୍ରଥମ ଓଡ଼ିଆ ସାଧକ ମୋର ଯା ମନେ ହୁଏ ତାଙ୍କ ଲୋକ ଥାଇପାରନ୍ତି ମୋର ଯା ମନେ ହୁଏ ପ୍ରଥମ ଓଡ଼ିଆ ସାଧକ ଯିଏ ଆସି ପ୍ରଥମରେ ଆଶ୍ରମରେ ଯୋଗଦାନ କରିଥିଲେ ବନ୍ଧୁ ଏବଂ ସିଏ ଯୋଗଦାନ କରିବା ପରେ ତାଙ୍କରି ଆଦର୍ଶରେ ପ୍ରେରିତ ହୋଇ ତାଙ୍କରି ଆଶୀର୍ବାଦରେ ବାବାଜୀ ମହାଶଙ୍କର ଯେଉଁ କାମ ଥିଲା ମା ଶ୍ରୀବିନ୍ଦଙ୍କ ଆଦର୍ଶକୁ ଆଶୀର୍ବାଦକୁ ଆମକୁ ଆଣି ପହଞ୍ଚାଇ ଦେବା ତାପରେ ଆମମାନେ ସବୁ ଏଠିକି ଆସିଛେ ଏବଂ ଓଡ଼ିଶାରେ ଆଜି ଅଗଣିତ ନରନାରୀ କେତେ ଆମର ଉପକୃତ ହୋଇଛି କହିବାର କିଛି ଆଉ ସେ ବିଷୟରେ କହିବାର କିଛି ନାହିଁ ବନ୍ଧୁ ପ୍ରପତ୍ତି ଓ ବାବାଜୀ ମହାରାଜ ଥିଲେ ଦୁଇ କର୍ମବୀର ଯୋଗୀ
ଶ୍ରୀବୃନ୍ଦଙ୍କ ବାଣୀ ଓ ମାଙ୍କର ବାଣୀ ଓଡ଼ିଶାରେ ପହଞ୍ଚାଇବା ତାଙ୍କର କାମ ଥିଲା ଏବଂ ସେ ପହଞ୍ଚାଇଛନ୍ତି। କିପରି ପହଞ୍ଚାଇଛନ୍ତି? ପହଞ୍ଚାଇଛନ୍ତି ବିଭିନ୍ନ ମିଟିଂ, ବିଭିନ୍ନ ସଭା, ବିଭିନ୍ନ ପାଠଚକ୍ର, ବିଭିନ୍ନ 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 ଜାଗାରେ ତାଙ୍କର ବାଣୀ କହି ବାବାଜୀ ମହାରାଜଙ୍କର ନିର୍ଦ୍ଦେଶରେ ପତି ଓ ବାରମ୍ବାର ଓଡ଼ିଶା ଯାଆନ୍ତି। ତାଙ୍କ ଦେହ ଭଲ ନଥିଲେ ବି ଓଡ଼ିଶା ଯାଆନ୍ତି ଏଇ ମା ସମସ୍ତେ କହିବା ପାଇଁ ବାବାଜୀ ମହାରାଜଙ୍କ ନିର୍ଦ୍ଦେଶରେ। ଏବଂ ଯଦି ମନେ ହୁଏ ଓଡ଼ିଆ ଓଡ଼ିଶାର ମାଟି, ଓଡ଼ିଶାର ମାଟି ଏଇ ଦୁଇ କର୍ମବୀରଙ୍କୁ ଅପେକ୍ଷା କରିଥିଲା ଯେ ସେମାନେ କିପରି ଭଗୀରଥ ହୋଇ ମାଙ୍କୁ, ଗଙ୍ଗାଙ୍କୁ ଏଇ ଓଡ଼ିଶାକୁ ନେଇ ଆସିପାରିବେ। ଏବଂ ସେଇମାନେ ତାଙ୍କର ଯାହା ସ୍ୱପ୍ନ ଥିଲା ସ୍ୱର୍ଗରୁ ଆଣି ଭୂପୃଷ୍ଠରେ ମା ଶ୍ରୀଅରବିନ୍ଦଙ୍କର ଆଶୀର୍ବାଦରୁ ଗଙ୍ଗା ଓଡ଼ିଶାର ପୁରପଲ୍ଲୀରେ ବହାଇଥିଲେ। ବାଜମହାନ୍ତଙ୍କର କ'ଣ ସ୍ୱପ୍ନ ଥିଲା ଆପଣ ଜାଣନ୍ତି? ତାଙ୍କର ସ୍ୱପ୍ନ ଥିଲା ଖାଲି ସହର ନୁହଁ, ବାଜମହାନ୍ତଙ୍କ ସ୍ୱପ୍ନ ଥିଲା ସମଗ୍ର ଓଡ଼ିଶାରେ, କେବଳ ସହରରେ ନୁହେଁ ତଥା ସୁଦୂର ପୁରପଲ୍ଲୀରେ ଶ୍ରୀ ମା ଶ୍ରୀଅରବିନ୍ଦଙ୍କର ଆଦେଶ, ନିର୍ଦ୍ଦେଶ, ପୂର୍ଣ୍ଣାଙ୍ଗ ଯୋଗ କେନ୍ଦ୍ର, ନୂଆ ଯୁଗର ସନ୍ଦେଶ, ଶିକ୍ଷା କେନ୍ଦ୍ର ପହଞ୍ଚାଇବା। ଏବଂ ସେଥିପାଇଁ ମୁଁ ଆପଣ ଏତିକି କହି ରଖୁଛି, ସେଇଥିଲା ତାଙ୍କର ସାଧନା। ଏବଂ ସେଇଥିପାଇଁ ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ତାଙ୍କର ସମସ୍ତ ସମୟରେ, ମୁଁ ସମସ୍ତ ସମୟ ଜାଣିନି, ତାଙ୍କର ତ ଆତ୍ମାରେ ସେ ସିଦ୍ଧ ପୁରୁଷ, ମାଆଙ୍କ ସହିତ ଯୁକ୍ତ, ମାଆଙ୍କ ସହିତ ମିଶ୍ରିତ, କିନ୍ତୁ ସେ ଜଣାପଡ଼େ ବାହାର ଜୀବନ ଦେଖିଲେ ଯେ ଓଡ଼ିଶାରେ ପାଠଚକ୍ର ସ୍ଥାପନ କରିବା ପାଇଁ, ମୈଳପାଠ ସ୍ଥାପନ କରିବା ପାଇଁ ସେ ବହୁତ ସମୟ ଦେଉଥିଲେ, ବହୁତ ସମୟ ଦେଉଥିଲେ। ମୁଁ ଆପଣଙ୍କୁ କହି ରଖୁଛି ଯେ ଓଡ଼ିଶାରେ ପ୍ରଥମ ପାଠଚକ୍ର ଆରମ୍ଭ ହୋଇଥିଲା କେବେ ଜାଣନ୍ତି? 1949 ନଭେମ୍ବର ମାସରେ। ଏବଂ ଯିଏ ପାଠଚକ୍ର ଯିଏ ଆରମ୍ଭ କରିଥିଲେ ସେ ହେଉଛି, ସେ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଉମାପଦ ସେନ। ଏବଂ ସେ ପ୍ରଥମେ ସ୍ଥାପନ କରିଥିଲେ ରାଇରଙ୍ଗପୁରରେ। କେମିତି ଆରମ୍ଭ ହେଲା? ଯେମିତି ଉମାପଦ ସେନ ବାବାଜୀ ମହାରାଜଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କର ଭିତରୁ ନିର୍ଦ୍ଦେଶ ଆସିଲା, ବାବାଜୀ ମହାରାଜ ତାଙ୍କୁ କହିଲେ ଯେ ଆପଣ ଓଡ଼ିଶାରେ ପାଠଚକ୍ର ସ୍ଥାପନ କରନ୍ତୁ। 1949 ମସିହାରେ ଯେଉଁ ବର୍ଷ, ମାନେ ଶୁଣନ୍ତୁ କେତେ, ମାନେ ପଞ୍ଚାୟତ ଆସିବା ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱପ୍ନର ପ୍ରଥମ ସୋପାନ ଯେ ଓଡ଼ିଶାରେ ମା ଶ୍ରୀ ମାଙ୍କର, ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ସ୍ଥାପିତ ହେବ ଏବଂ ସେ ଆରମ୍ଭ ହୋଇଥିଲା। ତାପରେ ଆପଣ ଜାଣନ୍ତି କଟକରେ 1950 ମସିହାରେ ଶ୍ରୀଯୁକ୍ତ ଲଳିତ ମୋହନ ଘୋଷ, ଆମର ଶିକ୍ଷକ ଶ୍ରୀଯୁକ୍ତ ଲଳିତ ମୋହନ ଘୋଷ କଟକରେ ପାଠଚକ୍ର ଆରମ୍ଭ ହେଲେ, ସେ କଟକରେ ପାଠଚକ୍ର ଆରମ୍ଭ କରିଥିଲେ। ଦେଖନ୍ତୁ 1949 ମସିହାରେ ଏବଂ 1950 ମସିହାରେ ଓଡ଼ିଶାରେ ଶ୍ରୀଅରବିନ୍ଦ ପାଠଚକ୍ର ସ୍ଥାପନ ହୋଇଥିଲା। ଏବଂ ଯେଉଁ କେତୋଟି ଅନୁଷ୍ଠାନ ଶ୍ରୀଅରବିନ୍ଦଙ୍କର, ଶ୍ରୀମାଙ୍କର ଆଶୀର୍ବାଦକୁ ଓଡ଼ିଶାରେ ଆଣିବା ପାଇଁ କାମ କରୁଛନ୍ତି, ଯେଉଁମାନେ ବାବାଜୀ ମହାରାଜଙ୍କ ସ୍ୱପ୍ନକୁ ସାର୍ଥକ କରିବାରେ ଟୁଲ୍ସ ହୋଇଛନ୍ତି, ଯନ୍ତ୍ର ହୋଇଛନ୍ତି, ସେଥିପାଇଁ ସେ ସାଧନ ହୋଇଛନ୍ତି, ସେସବୁ ବି ବାବାଜୀ ମହାରାଜ ପ୍ରପତି ନିଜେ କରିଥିଲେ ମାଙ୍କ ଆଶୀର୍ବାଦରେ। ପ୍ରଥମଟି ହେଉଛି ନବଜ୍ୟୋତି କାର୍ଯ୍ୟାଳୟ। ବନ୍ଧୁଗଣ, ସେଉ ସବୁଠୁ ଆଗରେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଏବଂ ବାବାଜୀ ମହାରାଜଙ୍କର ସ୍ୱପ୍ନର ଶ୍ରୀମା ଶ୍ରୀଅରବିନ୍ଦଙ୍କର ଓଡ଼ିଶାକୁ ସ୍ଥାପନ କରିବାରେ। ଏବଂ ବହୁତ ବହୁତ ଅନୁଷ୍ଠାନ ସେ କରିଯାଇଛନ୍ତି ଏଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ। ନବଜ୍ୟୋତି କାର୍ଯ୍ୟାଳୟ, ନବଜ୍ୟୋତି ପ୍ରେସ୍ ଯେଉଁଥିରେ ଛପା ହେଉଥିଲା, ନବଜ୍ୟୋତି ଛପା ହେଉଛି, ନବଜ୍ୟୋତି, ନବପ୍ରକାଶ, ଶ୍ରୀଅରବିନ୍ଦ କର୍ମଧାରା, ଯେଉଁଠାରେ ଛପା ହୋଇଛି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରୀଅରବିନ୍ଦ ଲୋକ ସାହିତ୍ୟ। ଆପଣ ଜାଣନ୍ତି ବାବାଜୀ ମହାରାଜଙ୍କ ଲୋକ ସାହିତ୍ୟ, ବାବାଜୀ ମହାରାଜ ପ୍ରପତିଙ୍କ ଶ୍ରୀଅରବିନ୍ଦ ଲୋକ ସାହିତ୍ୟ କେତେ ଭାବରେ ଆମମାନଙ୍କୁ ପ୍ରଭାବିତ କରିଛି ଓଡ଼ିଶାରେ ପୁରପଲ୍ଲୀରେ। ଇଟ୍ ହାଜ୍ ମେଡ୍ ଏ ଡେଣ୍ଟ, ଇଟ୍ ହାଜ୍ ମେଡ୍ ଆନ୍ ଇମ୍ପାକ୍ଟ ହୁଇଚ୍ ଇଜ୍ ଇମ୍ପେକେବଲ୍। ସେ ଲୋକ ସାହିତ୍ୟରେ ସେ କ'ଣ ନକ, ଛାତ୍ର ଯେଉଁ ଉନ୍ନତର ମାର୍ଗ, ପୂର୍ଣ୍ଣାଙ୍ଗ ସାଧନାର ନାରୀ, ସାଧିକା ନାରୀ, ମାନେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ମୁଁ କହିଲେ ଆଜି ସରିବ ନାହିଁ। ଏଇସବୁ ଯେଉଁ ଟୁଲ୍ସ ଆକୁ ଲେଖିଥିଲେ ବି ସେ, ଯେମିତି କହିଛନ୍ତି ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଓ, ସେମିତି ସେ ନିଜେ ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଉଥିଲେ ଏବଂ ଟୁଲ୍ସ ବି ସେ ସ୍ଥାପନା କରିଥିଲେ ବାବାଜୀମାନଙ୍କ ଆଶୀର୍ବାଦରେ। 8ଟିରୁ ଅଧିକ ଗେଷ୍ଟ ହାଉସ୍ କରିଥିଲେ, ମାତୃଭବନ ଯିଏ ଆମର ଓଡ଼ିଶାରେ ମାଙ୍କ କାମର ଉତ୍ସ ଏବଂ ପ୍ରତୀକ, ତାକୁ ବି ସେ ସ୍ଥାପନ କରିବା ପାଇଁ ପ୍ରଥମେ ଆରମ୍ଭ କରିଥିଲେ। ଏବଂ ମାତୃଭବନରେ ଶ୍ରୀଅରବିନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ଏଜୁକେସନ୍ର ସେ ବି ଥିଲେ ପଥ ପ୍ରଦର୍ଶକ ବାବାଜୀ ମହାରାଜ ଆଉ ପ୍ରପତି। ବନ୍ଧୁଗଣ, ଏଇସବୁ ଯେଉଁ ଅନୁଷ୍ଠାନ ହୋଇଥିଲା ସେଥିରେ ରହିଥିଲା ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଶୀର୍ବାଦ।
ମୁଁ ଆଉ ଗୋଟିଏ ଗପ କହିବି। ଓଡ଼ିଶାରୁ ଯେଉଁମାନେ ଆଶ୍ରମକୁ ଆସୁଥିଲେ ସେମାନେ ଖାଆନ୍ତି ଡାଇନିଂ ହଲ୍ରେ। ବାବାଜୀ ମହାରାଜଙ୍କ ପ୍ରାଣ ହୃଦୟରେ ଜୀବନର ସବୁ ମୁହୂର୍ତ୍ତରେ ତାଙ୍କର ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ଲୋକମାନେ ଓଡ଼ିଶା ଲୋକମାନେ ଗରିବ ହୋଇପାରନ୍ତି, ସାଧାରଣ ଭାଷାରେ ଗରିବ, କିନ୍ତୁ ତାଙ୍କ ଚେତନାରେ, ତାଙ୍କ ଆଧ୍ୟାତ୍ମିକତାରେ, ତାଙ୍କର ଲକ୍ଷ୍ୟରେ, ମାଆଙ୍କ ଶ୍ରୀରବିନ୍ଦ ପ୍ରତି ତାଙ୍କର ଓପନିଂରେ ସେ ପୃଥିବୀର ସର୍ବପ୍ରଥମ। ତେଣୁ ସବୁବେଳେ ଚାହୁଁଥିଲେ ଯେ ଓଡ଼ିଶାରୁ ବାରମ୍ବାର ଲୋକ ଆସନ୍ତି। ସେଇପାଇଁ ସେ ଆଠଟିରୁ ଅଧିକ ଗେଷ୍ଟ ହାଉସ୍ କରିଥିଲେ। ଟଙ୍କାଟିଏ ଲାଗୁଥିଲା ଗେଷ୍ଟ ହାଉସ୍, ଗୋଟିଏ ଟଙ୍କା ଲାଗୁଥିଲା ଗେଷ୍ଟ ହାଉସ୍ ରହିବା ପାଇଁ, ଖଟରେ ଶୋଇବାକୁ ପଡ଼େ ଏବଂ ଡର୍ମିଟୋରୀ ଅଲମୋଷ୍ଟ ଫ୍ରି ଥିଲା। ଡାଇନିଂ ହଲ୍ର ଚାର୍ଜ ଥିଲା 3 ଟଙ୍କା, ଆମେ 3 ବେଳା ଖାଇବୁ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର, 3 ଟଙ୍କା। ଏବଂ ଯେତେଥର ଆଶ୍ରମର ପରିଚାଳକମାନେ ଯେକୌଣସି କାରଣରୁ ହଉ ଏଇ ପଇସାକୁ ବଢ଼େଇବାକୁ ଚାହୁଁଥିଲେ, ବସ୍ମାନ ଡିଜି ତାଙ୍କୁ ସବୁ ଅନୁରୋଧ କରନ୍ତି, ତୁମମାନ ଭାଇଙ୍କି ହଉ ଯାହାକୁ ହଉ, ଆଶ୍ରମ ଜଣେ ପରିଚାଳକ ତାଙ୍କୁ କହିବେ, ପ୍ରତ୍ୟେକ ସାଙ୍ଗେ ନେଇକି ଯିବେ, କହିବେ ନାହିଁ ଓଡ଼ିଶା ଲୋକମାନେ ଦେଇପାରିବେ ନାହିଁ, ଆପଣ ଆଉ ଖାଇବା ଖର୍ଚ୍ଚ ବଢ଼ାନ୍ତୁ ନାହିଁ। 3ରୁ ବଢ଼ି 5 ହେଲା ବାବାଜ ବାଜଙ୍କର ମାଙ୍କର ନିର୍ଦ୍ଦେଶରେ 3 ଟଙ୍କା ରହିଲା ବର୍ଷ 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 ଧରି, ତାପରେ 5, ତାପରେ 10, ତାପରେ 20, ବର୍ତ୍ତମାନ 50। ମୁଁ ଏହା କହିବାକୁ ଚାହୁଁଛି, ତାଙ୍କର ସ୍ୱପ୍ନରେ ଥିଲା ଯେ ଓଡ଼ିଶାର ବାସୀମାନେ ଆସିବେ ଆଶ୍ରମ, ଆଶ୍ରମରେ ଖୁବ୍ ସୁବିଧାରେ ତାଙ୍କର ଯେତିକି ତାଙ୍କ ସମ୍ବଳ ଅଛି ସେଥିରେ ସେମାନେ ରହିବେ, ଖାଇବା ପିଇବାର ଖର୍ଚ୍ଚ ବି ସେଥିରୁ ଦେବେ, ତାଙ୍କର ଆରାମ ହେବ। ଏବଂ ସେଇଥିପାଇଁ ସେ ଏଇ ବିଷୟରେ ଆଶ୍ରମ ପରିଚାଳକଙ୍କ ସହିତ ସବୁବେଳେ ସମ୍ପର୍କରେ ଥିଲେ। ଶ୍ରୀ ଅରବିନ୍ଦ ପ୍ରେସ୍ରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ସବୁ ବହି ରହିଛି ତାକୁ ଅନୁବାଦ କରି, ଅରିଜିନାଲ ଲିଟରେଚର, ଅରିଜିନାଲ ଲିଟରେଚର, ଶ୍ରୀମାନ ଶ୍ରୀ ଅରବିନ୍ଦଙ୍କ ଅରିଜିନାଲ ଯେଉଁ ସବୁ କଲେକ୍ଟେଡ୍ ୱାର୍କସ୍ ଅଛି ତାକୁ ଆସି ଓଡ଼ିଆ ଭାଷାରେ ଅନୁବାଦ କରି ଶ୍ରୀମାନ ଶ୍ରୀ ଅରବିନ୍ଦଙ୍କର ସବୁ ସାହିତ୍ୟକୁ ଅତି ସରଳ ଭାବରେ, ମାନେ ମନୋଯୋଗ ଲେଖିଛନ୍ତି, ତାଙ୍କର ଅବିସ୍ମରଣୀୟ ପ୍ରପତ୍ତିଙ୍କ ବିଷୟରେ ଲେଖି, ଅବିସ୍ମରଣୀୟ ବାବାଜୀ ମହାରାଜ ବିଷୟରେ ଲେଖିଛନ୍ତି ଯେ ମୁଁ ଆଶ୍ଚର୍ଯ୍ୟ ହୁଏ, କୌଣସି ଗତାନୁଗତିକ ଶିକ୍ଷା ନଥିଲା, କିନ୍ତୁ ଯେଉଁ ବିଷୟ ପ୍ରପତ୍ତି ବୁଝିପାରୁନଥିଲେ, ଏମ୍ଏ ଇନ୍ ଫିଲୋସଫି ଫ୍ରମ୍ ବନାରସ ହିନ୍ଦୁ ୟୁନିଭର୍ସିଟି, ୱାନ୍ ଅଫ୍ ଦି ଗ୍ରେଟେଷ୍ଟ ସ୍କଲାର୍ସ ଅଫ୍ ଦି ଟାଇମ୍, ଯିଏ ଥିଲେ ପ୍ରଫେସର ଥିଲେ ଓଡ଼ିଶାରେ, ଛାଡ଼ି ଚାଲି ଆସିଲେ ଆଶ୍ରମ, ସିଏ ବୁଝିପାରୁନଥିଲେ, ସେ ବାବାଜୀ ମହାରାଜଙ୍କୁ ପଚାରନ୍ତି ଏବଂ ବାବାଜୀ ମହାରାଜ ତାକୁ ଅତି ପ୍ରାଞ୍ଜଳ ଭାବରେ, ଅତି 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 ସରଳ ଭାବରେ ବୁଝାଇ ଦିଅନ୍ତି। ତେଣୁ ବନ୍ଧୁଗଣ, ପ୍ରପତ୍ତି ଓ ବାବାଜୀ ମହାରାଜ ଥିଲେ ଏଇ 2 ଜଣ ଯିଏ ଓଡ଼ିଶାରେ ମାଆଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସବୁଠୁ ବଡ଼ ଅନୁଦାନ କରିଛନ୍ତି। ଏବଂ ମୁଁ ଦେଖିଛି କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ମୋର ମନେ ଅଛି ଅରୁଣ ବାବୁ ଆମେରିକାରେ ଯଜ୍ଞେଶ୍ୱରବାବୁ ଥିଲେ ଆଶ୍ରମରେ, ତାଙ୍କର ଭଣଜା ଥିଲେ ସ୍ୱିଡ଼େନରେ, ମୁଁ ଯେତେବେଳେ ସ୍ୱିଡ଼େନରେ ଥିଲି ବର୍ଷେ ମୁଁ ଯାଇଛି, ତାଙ୍କରେ ପାଠ୍ୟକ୍ରମ ହୁଏ। ତେଣୁ ଏଇ ଥିଲା ତାଙ୍କର ଅନୁଦାନ। ବନ୍ଧୁଗଣ, ମୁଁ ଆଉ ଗୋଟେ ଗପ ଏଇଠି କହିବି, ବହୁତ ଇମ୍ପୋର୍ଟାଣ୍ଟ ଗପ। ଥରେ ଆଶ୍ରମରେ, ଆପଣ ଜାଣନ୍ତି ମୁଁ ନାନା ପରେ କହିବି, ସେ ବସି ଡାଇନିଂ ହଲ୍ରେ ଖାଉଛନ୍ତି, ଆଉ ଜଣେ ଲୋକ ଆସିଲେ ଏବଂ କହିଲେ ଏଇଟା ମୋ ଜାଗା, ମୁଁ ଏଇ ସବୁଦିନ ଖାଏ, ଆପଣ ଉଠି ଯାଆନ୍ତୁ। ଏବଂ ସେ କିଛି ଶବ୍ଦ ନକରି, କିଛି ପ୍ରତିବାଦ ନକରି ଉଠି ଆସିଲେ ଏବଂ ଆଉ ଦୂରରେ ବସିଲେ। କିଛି ସମୟ ପରେ ବାବାଜୀ ମହାରାଜ ଲୋକଙ୍କ ପାଖକୁ ଗଲେ, ଯେଉଁ ଲୋକ ଉଠି ଆସିଲେ ସେ ଥିଲେ ପ୍ରଫେସର ମନୋଜ ଦାସ। ତା କାନ୍ଧରେ ହାତ ରହି କହିଲେ, ମୁଁ ଆପଣଙ୍କ ଆଚରଣରେ ଚମତ୍କୃତ ହୋଇଛି, ଆପଣ ଯେପରି ପ୍ରତିବାଦ ଉଠି ଆସିଲେ ବହୁତ କମ୍ ଲୋକ କରିପାରିବେ, ଏବଂ ଆପଣ ହେଉଛନ୍ତି ସେଇ ଓଡ଼ିଆ ଲୋକ ଯିଏ ସରଳତା, ଯିଏ ସାବଲୀଳତା, ସେମାନେ ଆଶ୍ରମରେ ଯଦି ଆପଣ ପ୍ରତିବାଦ କରିଥାନ୍ତେ, ଯୁକ୍ତର୍ଗ ହୋଇଥାନ୍ତା, ଆପଣ ତା ଚାହିଁଲେନି, ଉଠି ଆସିଲେ। ମନୋଜ ତାଙ୍କର ବହିରେ ଲେଖିଛନ୍ତି ଯେ ମୋ ଭିତରେ କେତେ କୃତଜ୍ଞତା ଭରିଗଲା ଯେ ମୁଁ କିଏ, ଏବଂ ମୋତେ ଲକ୍ଷ୍ୟ କରି ଦେଖୁଛନ୍ତି ଯେ ମୁଁ କେମିତି ଆଚରଣ କରୁଛି। ଏହି ହେଉଛି ବାବାଜୀ ମହାରାଜଙ୍କ ଅବଦାନ। ବନ୍ଧୁଗଣ, କଥା କହି ରଖିବି ଯେ ଯେ ଓଡ଼ିଶାରେ ଯାହା କିଛି କାମ ହୋଇଛି ସେଥିରେ ଅବଦାନ, ତା'ର ଯେଉଁ ସ୍ୱପ୍ନକୁ ସାର୍ଥକ କରିବାର ଯେଉଁ ଉପାଦାନ ରହିଛି, ତା ବି ଥିଲା ବାବାଜୀ ମହାରାଜ ପ୍ରପତ୍ତିଙ୍କର ସାଧନ। ଗୋଟେ ଛୋଟ କଥା କହିବି, କର୍ମୀ, ଓଡ଼ିଶାରେ ମାଆଙ୍କ କାମ ହେବା ପାଇଁ କର୍ମୀ କରିବା, କର୍ମୀ ପ୍ରସ୍ତୁତ କରିବା, ଏ ଥିଲା ତାଙ୍କର ସ୍ୱପ୍ନ। ବନ୍ଧୁଗଣ, ସେଇଥିପାଇଁ ଯେତେବେଳେ ଯେତେ ଦର୍ଶନ ଦିବସ ହୁଏ, ଆପଣ ମନେଥିବ ବାବାଜୀ ମହାରାଜଙ୍କ ରୁମ୍ରେ
କିମ୍ବା ନବଜ୍ୟୋତି କାର୍ଯ୍ୟାଳୟରେ କିମ୍ବା ଓଡ଼ିଆ ନିଲୟମରେ ଆମର କର୍ମୀ ସମ୍ମିଳନୀ ହୁଏ। ବାବାଜୀ ମହାରାଜ ପ୍ରପତ୍ତି ନିଶ୍ଚୟ କର୍ମୀ ସମ୍ମିଳନୀରେ ଯୋଗଦାନ କରିବେ ଏବଂ ବାବାଜୀ ମହାରାଜ ବହୁତ ଲୋକ ଯାଆନ୍ତି, ମାନେ ଓଡ଼ିଶା ସମସ୍ତେ ଯାଆନ୍ତି, କିନ୍ତୁ ଯେତେବେଳେ ଯେଉଁମାନେ ମାଆଙ୍କର କାମ ଓଡ଼ିଶାରେ କରୁଛନ୍ତି ସେମାନେ ଯାଆନ୍ତି। ବାବାଜୀ ମହାରାଜ ବହୁତ ଖୁସି ହୋଇଯାଆନ୍ତି, ତାଙ୍କୁ ଡାକି ପାଖରେ ବସାଇବେ, ତାଙ୍କୁ ପଚାରିବେ ଓଡ଼ିଶାରେ କ'ଣ ହେଉଛି, ସେ ପଚାରିବେ, ବେଳେବେଳେ ପଚାରନ୍ତି ଓଡ଼ିଶାର ଲୋକମାନେ ଭଲରେ ଖାଇବାକୁ ପାଉଛନ୍ତି ତ, ଓଡ଼ିଶାର ଲୋକମାନେ ଖୁସିରେ ଅଛନ୍ତି, ଦେଖନ୍ତୁ ତାଙ୍କର କେତେ କନ୍ସର୍ନ, ଓଡ଼ିଶାର ଲୋକମାନେ ଉପାସ ଶୋଉନାହାନ୍ତି ତ ଆଜ୍ଞା, ଓଡ଼ିଶା ଲୋକମାନଙ୍କର ଉନ୍ନତି ହେଉଛି ତ, ଏବଂ ଓଡ଼ିଶାରେ କେମିତି କାମ ହେବ ସେଇପାଇଁ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲେ। ଆପଣ ତାଙ୍କ ଲେଖା ଦେଖିବେ, ବାଜବାଜଙ୍କ ଲେଖା ଯେଉଁ ଗୋଟେ ନବତୀ ଲେଖିଛି ଗୋଟେ ଲେଖା, ମୁଁ ତ ଏବେ ପଢ଼ିଲି, ସେ ନାମ ଉଲ୍ଲେଖ କରିଛନ୍ତି, ଆମ କାହାର ନୁହଁ, ଡାକ୍ତର ଇଞ୍ଜିନିୟର ଲୟର୍ଙ୍କ ନାମ ନୁହଁ, ଖାଲି କର୍ମୀଙ୍କ ନାମ, ମଧୁଭାଇନାଙ୍କ ନାଁ ଅଛି, ଭଜକୃଷ୍ଣ ସାହୁଙ୍କ ନାଁ ଅଛି, ବାବୁଲି ବାବୁଙ୍କ ନାଁ ଅଛି, ଗଦାଧର ମାମୁଙ୍କ ନାଁ ଅଛି, ବିଜୟନୀଙ୍କ ନାଁ ଅଛି, ସେ ସେଇମାନଙ୍କୁ ଚାହୁଁଥିଲେ, ବେଶୀ କରି ଓଡ଼ିଶାର ସମସ୍ତଙ୍କୁ ଚାହୁଁଥିଲେ, କିନ୍ତୁ ସେ ଚାହୁଁଥିଲେ ଏ ଆର୍ମି ଅଫ୍ ସୋଲଜର୍ସ, କର୍ମୀ ଦଳ, ଯେଉଁମାନେ ଓଡ଼ିଶାରେ ମାଆଙ୍କ କାମକୁ ଆଗକୁ ନେଇପାରିବେ। ଏବଂ ଆମ ଆଜି ବହୁତ ବହୁତ ଖୁସିରେ କହୁଛି ଯେ ଏହା ହେଉଛି ତାଙ୍କର ସ୍ୱପ୍ନର ସାଧନ ପାଇଁ ଏକ ବଡ଼, ବହୁତ ବଡ଼ ଅସ୍ତ୍ର ଥିଲା ଏବଂ ସେ କରିପାରୁଥିଲେ, ଏବଂ ସେଇଥିପାଇଁ ସେ ତିଆରି କରିଛନ୍ତି ବହୁତ ଲୋକଙ୍କୁ, ଯେଉଁମାନେ ଓଡ଼ିଶାରେ ମାଆ କାମ କରୁଛନ୍ତି, ମାମୁଁ, ମଧୁଭାଇନା, ଆମର ପ୍ରିୟ ବାବୁଲି ଭାଇ, ବିମଳ ଭାଇ, ସ୍ୱର୍ଗତ ପ୍ରଫେସର ନୀଳମଣି ସାହୁ, ମୁଁ କହିଲେ ନାଁ କରିବନି, ଭଜକୃଷ୍ଣ ବାବୁ, ଏବଂ ସର୍ବୋପରି ଟିକି ଅପା, ଯେଉଁମାନେ ଯିଏ ତାଙ୍କର ଜୀବନ ଉତ୍ସର୍ଗ କରିଛନ୍ତି। ମାନେ ମୁଁ କହିବାକୁ ଚାହୁଁଛି ଏଇଆ ଯେ ସେ ଏଇ ଯେଉଁ କର୍ମୀ ଦଳ ତିଆରି କରିଛନ୍ତି, ଏମାନଙ୍କ ଥ୍ରୁ ଯେଉଁ କାମ ଓଡ଼ିଶାରେ ହେଉଛି, ଏବଂ ତାଙ୍କୁ ତିଆରି କରିବାରେ ତାଙ୍କୁ ଯିଏ ପ୍ରୋତ୍ସାହିତ କରିଥିଲେ, ତାଙ୍କୁ ଯିଏ ପ୍ରଥମେ ଏଇ ଆଲୋକର ସନ୍ଧାନ ଦେଇଥିଲେ, ଯିଏକୁ ପ୍ରଥମେ ଗଠନ କରିଥିଲେ, ଯିଏ ସେମାନଙ୍କୁ ଯେଉଁମାନେ ଯିଏ ତାଙ୍କୁ ଅନୁପ୍ରାଣିତ କରୁଥିଲେ ଓଡ଼ିଶାରେ ମାଆଙ୍କ ପାଇଁ କାମ କରିବା ପାଇଁ, ସେ ଥିଲେ ବାବାଜୀ ମହାରାଜ। ବନ୍ଧୁଗଣ, ଏକଥା କହି ରଖୁଛି, ଶୟନେ ସପନେ ଅବାଜାଗରଣେ, ବାବାଜୀ ମହାରାଜଙ୍କର ଲକ୍ଷ୍ୟ ଥିଲା ଆଉ ମନ୍ତ୍ର ଥିଲା ମା ମା ମା, ଏଇ ନାମ ଜପ, ଏବଂ ତାଙ୍କ ଜୀବନର ଧ୍ୟେୟ ବ୍ୟୟ ଥିଲା ଶ୍ରୀମା ଶ୍ରୀବିନ୍ଦଙ୍କର ଶିକ୍ଷା, କର୍ମଧାରା ଓ ପୂର୍ଣ୍ଣାଙ୍ଗ ଯୋଗର ସ୍ଥାପନା ଓଡ଼ିଶାରେ, ଏବଂ ତାହା ହିଁ ଥିଲା ବାବାଜୀ ମହାରାଜଙ୍କ ସ୍ୱପ୍ନ। ମୁଁ ଆଉ ଦୁଇଟି ଜିନିଷ କହି ମୋର ଭାଷଣ ଶେଷ କରିବି। ଗୋଟିଏ ହେଉଛି ତାଙ୍କର ନାରୀ ଜାତି ପ୍ରତି ବହୁତ ଅଦ୍ଭୁତ ନିର୍ଦ୍ଦେଶ, ଏବଂ ତାଙ୍କର ଫୋକସ୍, ତାଙ୍କ ନିର୍ଦ୍ଦେଶ ଗଭୀର ଅନୁକମ୍ପା ସହିତ ସେ କହୁଥିଲେ ଯେ ଆପଣ ଜାଣନ୍ତି ଆମ ଯୋଗରେ ଆମେ ଫ୍ୟାମିଲି ଛାଡ଼ି ସ୍ୱର୍ଗକୁ ଯୋଗରୁ ଚାଲିଯାଉ ନାହିଁ, ଆମେ ସ୍ୱର୍ଗକୁ ଠିକ୍ ଉତ୍ତରି ଆଣିପାରୁ, ବୁଲି ନାହିଁ ଏ ମାଟିର ମାୟା ସ୍ୱର୍ଗ ଅଭିସାରେ ନିମେ ଲେଖିଛନ୍ତି, ତାଙ୍କର ଏକ ବହି ଲେଖିଛନ୍ତି, ଆମେ ଆସନ ପାଚ୍ୟ ପ୍ରଭୁ ତେଣୁ ଏ ଧରାରେ, ସେମାନେ ଲେଖୁଛନ୍ତି ଏଇ ଧରାରେ ତୁମେ ଆସନ ପାଚ୍ୟ ହିମାଳୟ ଯାଇ ଚାଲିଯାଏ ନା କାହିଁକି, ତୁମେ ଏଇ ଜଗତକୁ ନୂଆ ପୃଥିବୀକୁ ଓଲେଇ ଆଣିବାକୁ ଚାହୁଁ। ବନ୍ଧୁଗଣ, ଏଇ ଯେଉଁ ପାରିବାରିକ ଜୀବନରେ ଯେଉଁ ପରିବର୍ତ୍ତନ ଆଣିବା, ରୂପାନ୍ତରିତ ଜୀବନରେ ମନପ୍ରାଣ ଶରୀରରେ ଭଗବାନଙ୍କୁ ପାଇବା ପାଇଁ, ପାରିବାରିକ ଜୀବନରେ ଏହାକୁ ପ୍ରତିଷ୍ଠା କରିବା ପାଇଁ, ରୂପାନ୍ତରିତ କରିବା ପାଇଁ, ଜାଣନ୍ତି କିଏ ଚାବି? ଚାବି ହେଉଛନ୍ତି ନାରୀ ଜାତି। ବାବା ନିଜେ ଲେଖିଛନ୍ତି ବହୁତ ବହିରେ ଯେ ଏଇ ନାରୀ ଜାତି ହେଉଛନ୍ତି ଆର ଚାବି, ଏବଂ କେବଳ ଚାବି ଲେଖିଛନ୍ତି, ମୁଖ୍ୟ ଚାବି, ଦି ମେନ୍ କି, ମା, ଭଉଣୀ, ପତ୍ନୀ, ବୋହୂ ରୂପରେ ସେମାନଙ୍କର ଅବଦାନର ତୁଳନା ନାହିଁ। ସେଥିପାଇଁ କିପରି ମହିଳାମାନେ, କିପରି ନାରୀମାନେ ସାଧନା କରିବେ, କିପରି ଭାବରେ ସେ ତାଙ୍କର ସନ୍ତାନ ସନ୍ତତିଙ୍କ ସହିତ, ନାରୀମାନେ ତାଙ୍କ ସ୍ୱାମୀଙ୍କ ସହିତ, ତାଙ୍କ ଗୁରୁଜନମାନଙ୍କ ସହିତ, ତାଙ୍କର ମିତ୍ରମାନଙ୍କ ସହିତ କିପରି ଆଚରଣ କରିବେ, ସେ ବିଷୟରେ ବିସ୍ତୃତ ଭାବରେ ଲେଖି ଯାଇଛନ୍ତି। ବନ୍ଧୁଗଣ, ଆଜି ମହିଳା ପାଠ୍ୟକ୍ର ହେଉଛି, ମୁଁ ଏ ବିଷୟରେ ନିଶ୍ଚିତ ଆଜି ଆଉ କାଲି ଏ ବିଷୟରେ ବହୁତ ଭାବରେ ଆଲୋଚନା ହେବ ଏବଂ ମାନଙ୍କୁ ଅନୁପ୍ରାଣ କରିବେ। ସେ କହୁଥିଲେ ଘରେ ଗୃହିଣୀମାନେ ଗାଈ ରଖନ୍ତୁ। ତାଙ୍କୁ ଥରେ ବାବାଜୀ ପଚାରିଲେ, ପ୍ରପତ୍ତି ପଚାରିଲେ, ଆପଣ କାହିଁ ଗାଈ ରଖିବାକୁ କହୁଛନ୍ତି? ବାବାଜୀ ଅନର୍ଗଳ ଭାବରେ କହିଚାଲିଲେ ଯେ ଗାଈ ହେଉଛି ଆଲୋକର ପ୍ରତୀକ, ଗାଈ ଘର ରହିଲେ ଶୁଭ ହୁଏ, ଗାଈର ଦୁଧ, ଗାଈର ଗୋବର ସବୁ ଆଲୋକର ପ୍ରତୀକ, ଆଶୀର୍ବାଦର ପ୍ରତୀକ। ସେ କହୁଥିଲେ ଯେ ଘରେ ଘରେ ବଗିଚା ହେବ, କିଛି ଗଛ ଲଗାଇବେ। କହିଲେ କିଛି ନ ଲଗାଇ ପାରିବେ, ଆପଣ ଲଙ୍କା ମରିଚ ଗଛ ଲଗାଇବେ,
ପ୍ରପଥରେ ପଚାରିଲେ ଥଟ୍ଟାରେ ଯେ ଆପଣ ତ କେବେ ଖାଆନ୍ତି ନାହିଁ ଲଙ୍କା ମରିଚ, ଆପଣ କାହିଁ ସମସ୍ତଙ୍କୁ କହୁଛି ଲଙ୍କା ମରିଚ ଲଗାଇବା ପାଇଁ? ପ୍ରପଥ ବାବାଜୀ ମହାସ ଅତି ସରଳ ଉତ୍ତର ଦେଲେ, ମୁଁ ତାଙ୍କୁ ଚାହୁଁଛି ବଗିଚାରେ କିଛି ଲଗାଇବା ପାଇଁ, ଲଙ୍କା ମରିଚ ହେଉ ଯାହା ବି ହେଉ, ଲଙ୍କା ମରିଚ ବହୁତ ସହଜରେ ହେବ ଏବଂ ସେଇ ହେଉଛି ମୋର ଲକ୍ଷ୍ୟ, ଯେ ସେମାନେ ବଗିଚାରେ କିଛି କିଛି କରିବା ପାଇଁ ଆଦର୍ଶ କରନ୍ତୁ, ଆଗ୍ରହ କରନ୍ତୁ ଏବଂ ଏବଂ ସେ କାମକୁ ସେ କରନ୍ତୁ। ତାଙ୍କର ଅନୁଦାନ ଥିଲା, ତାଙ୍କ ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା ଶ୍ରୀରବିନ୍ଦଙ୍କର ଆଧ୍ୟାତ୍ମିକତା ମାଧ୍ୟମରେ, ମାଙ୍କର ଶିକ୍ଷାର ମାଧ୍ୟମରେ ଓଡ଼ିଶାର ନବଜନ୍ମ, ଏବଂ ସେଇ ମହା ନବଜନ୍ମ, ମହାନ ନବସୃଷ୍ଟି, ମହାନ କର୍ମକ୍ଷେତ୍ର ସୃଷ୍ଟି କରିବା ସକାଶେ ଆମମାନଙ୍କ ଜୀବନ ଯେପରି ସେଇ ଆଧ୍ୟାତ୍ମିକତାରେ ପ୍ରେରିତ ହେବ ଏବଂ ସେଇ ଭାବରେ ପ୍ରଚେଷ୍ଟା କରିବା, ସେଇଥିଲା ତାଙ୍କର ସ୍ୱପ୍ନ। ଦେଖନ୍ତୁ ସେମାନେ କେତେ କେତେ ଭାବରେ ଆମ ପାଖରେ ସ୍ୱପ୍ନ ଉପସ୍ଥାପନ କରିଛନ୍ତି। ସେହିପରି ବାବାଜୀଙ୍କ ମନ୍ତ୍ର ଥିଲା ନାମ, କର୍ମ, ଧ୍ୟାନ ଓ ଭକ୍ତି, ଏବଂ ସେ ନିଜ ଜୀବନ ଦେଖାଇଛନ୍ତି କେମିତିଟା କରିବାକୁ ପଡ଼ିବ, ଏବଂ ଏହାକୁ କଲେ ହିଁ, ଇଏ ହେଉଛି ସିମ୍ପଲ ସାଧନା, ଇଏ ହେଉଛି ସାଧନ ଲକ୍ଷ୍ୟ। ମାଙ୍କ ନାମ ଜପ ସାଧନା, ସେ ଅନ୍ୟ କିଛି ନଉ ନଉ, ବାବାଜୀ ମହାରାଜ ଶ୍ରୀଅରବିନ୍ଦଙ୍କ ଯୋଗ ମାର୍ଗରେ ନିର୍ଦ୍ଦେଶ କରି କହୁଥିଲେ, ଯୋଗରେ ପ୍ରାର୍ଥନା ଓ ଧ୍ୟାନର ଅଧିକ ସ୍ଥାନ ରହିଛି। ପ୍ରାର୍ଥନାଟି ଆବେଗ ଓ ଆସ୍ପୃହାର ଏକ ମୁକୁଟ ପରି ହୃଦୟରୁ ଉଦିତ ହେବା ଉଚିତ। ସେ ସବୁ ଭିତରଟାକୁ ଦେଖୁଥିଲେ। ଆପଣ ଦେଖିବେ ଆମେ ତାଙ୍କ ଯଦି ଯାଉ, କେତେ ସରଳ ଭାଷା ସେ କହନ୍ତି ଏବଂ ବେଳେ ମଜା କଥା କହନ୍ତି। ଗୋଟିଏ ଛୋଟ ପିଲାକୁ ଡାକିବେ, ତାଙ୍କ ପାଖକୁ ପଚାରିବେ, ଏ ମହାତ୍ମା କିଏ? ମାନେ ମାନେ ବହୁତ ଖୁସିରେ ପଚାରିବି, ଏ ମହାତ୍ମା କିଏ? ମାନେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଏବଂ ପିଲାମାନେ ଯଦି କହିବେ ଯେ ଆମର ଏଇଟା ଦରକାର, ଏଇଟା ସେଇଟା ଦରକାର, ସେ କହିବେ ମାଆଙ୍କୁ ମାଗୁନା, ମାଆ ଦେବେ। ଦେଖନ୍ତୁ କି ସରଳ ବିଶ୍ୱାସ, ତମ ଯାହା ଦରକାର ମାଆଙ୍କୁ ମାଗ, ମାଆ ଦେବେ। ଓଡ଼ିଶାରୁ ଅଗଣିତ ଚିଠି ଆସୁଥିଲା, ଏବେ ବି ଆସୁଛି ଆଜ୍ଞା। ମୋର ମନେ ଅଛି ଯେତେବେଳେ ଓଡ଼ିଶାର ଚିଠି ସଂଖ୍ୟା ବଢ଼ିଗଲା, ଯେତେବେଳେ ଓଡ଼ିଶାର ଅଫରିଂ ସଂଖ୍ୟା ବଢ଼ିଗଲା, ସେତେବେଳେ ଯିଏଥିଲେ ମ୍ୟାନେଜର କେ ଅମୃତା, ସେ ଡାକି ବାବାଜୀ ମହାରାଜଙ୍କ ପ୍ରପତ୍ତି କହିଲେ ଯେ ଓଡ଼ିଶାରେ ଓଡ଼ିଶାରୁ ବହୁତ ଆମର ଯେଉଁ ସବୁ ଆପଣ ଯେଉଁ ଅଫରିଂ ପଠାନ୍ତି ତା ମାଆଙ୍କ ପାଖରେ ପଢ଼ାଯାଏ, ଏବଂ ମାଆ ଆଗରୁ ନିଜେ ନିଜେ ତାକୁ ଦସ୍ତଖତ କରି ଟଙ୍କା ରଖନ୍ତି, ଏବଂ ଆଶୀର୍ବାଦ ପୁଷ୍ପ ସହିତ ସେ ଦସ୍ତଖତର ମନିର ଦସ୍ତଖତଟା ଆମ ପାଖକୁ ଫେରି ଆସେ। ଆମ ପାଖରେ ଅଛି ଏତେ ବିଡ଼ା ବିଡ଼ା ମାଆଙ୍କର କି ଭାଗ୍ୟବାନ ଆମମାନେ, ତାଙ୍କ ଦସ୍ତଖତ ଅଛି। ଯେତେବେଳେ ସଂଖ୍ୟା ବହୁତ ବଢ଼ିଗଲା, କି ଅମୃତ ଆଶ୍ରମର ମ୍ୟାନେଜର ସେ ମାଆଙ୍କୁ କହିଲେ, ସେ ମାଆଙ୍କୁ କହିନାହାନ୍ତି, ସେ ବାବାଜୀ ଆଉ ପ୍ରତିଭାବଙ୍କୁ କହିଲେ ଯେ ମୁଁ ଆଉ ମୋର ବହୁତ ସମୟ ଯାଉଛି ଓଡ଼ିଶାର ସବୁ ନାଁ ପଡ଼ିଲା ବେଳକୁ କ'ଣ କରିବା। ବାବାଜୀ ମହାରାଜ ଆଉ ବାବାଜୀ ମହାରାଜ ଆଉ ପ୍ରପତି ମାଆଙ୍କୁ ଚିଠି ଲେଖିଲେ। ମାଆ ଲେଖିଲେ ଚିଠିରେ ଉତ୍ତର ଯେ ତମେ ତାଙ୍କର ସବୁ ନାଁ ଟାଇପ୍ କରିଦେବ, କେତେ ପରିମାଣ ପଡ଼ିଛି ଟାଇପ୍ କରିଦେବ, ପରିମାଣର କୌଣସି ଆଜ୍ଞା ମାନେ ବେଶୀ ଇମ୍ପୋର୍ଟାନ୍ସ ନାହିଁ। ମୋର ମନେ ଅଛି ମୋତେ ଚମ୍ପକଲାଲ କହିଥିଲେ, ବାବାଜୀ ମହାରାଜ ମାଆ ଯେତେବେଳେ ମନି ଅର୍ଡ଼ର ଗୁଡ଼ା ସାଇନ୍ କରି ରଖନ୍ତି, ପ୍ରତି ମାସରେ ଗୋଟାଏ ମନି ଅର୍ଡ଼ରରେ ସେ ସାଇନ୍ କରୁ କରୁ ରହିଯାଆନ୍ତି ବହୁତ ସମୟ। ବହୁତ ଦିନ ପରେ ଚମ୍ପକଲାଲ ପଚାରିଲେ ହାତ ଯୋଡ଼ି, ମାଆ ଆପଣ ଏଇ ଏଇ ଜାଗାରେ କାଇଁ ସବୁ ରହିଯାଉଛନ୍ତି? ମାଆ କହିଲେ, ଇଏ ମୋର ଅତି ଭକ୍ତ ମୋତେ ବ୍ୟାକୁଳ ଭାବରେ ଡାକୁଛି, ଏବଂ ସେ ମନିଟର୍ର ମୂଲ୍ୟ ହେଉଛି 1 ଟଙ୍କା। ସେ ଲୋକଟି ଟଙ୍କାଟିଏ ସମସ୍ତେ ପଠାଏ, ଏବଂ ସିଏ ଥିଲା ତା'ର ମାନ୍ୟ ସାଇନ୍ କଲାବେଳେ ମାଆ ରହିଯାଆନ୍ତି। ତେଣୁ ମାଆ ଯେଉଁ ମାଆ ଲେଖିଲେ ଯେ ତୁମେ ତାକୁ ଟଙ୍କାକୁ ଦେଇଛନ୍ତି ପଠାଇବ, ଦାଟ୍ ଇଜ୍ ନଟ୍ ଇମ୍ପୋର୍ଟାନ୍ସ ଦି ଆମାଉଣ୍ଟ, ତାପରେ ଲେଖିବ କ'ଣ ପାଇଁ? ଦେଖନ୍ତୁ ଆମେ ଜାଗତିକ ଲୋକ, ଆମେ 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 ମାଗୁ ମାଆଙ୍କର ଆଶୀର୍ବାଦ ପିଲାଙ୍କର ପଢ଼ା ପାଇଁ, ଚାକିରି ପାଇଁ, ଜୀବନରେ କଳହ ନ ହେବା ପାଇଁ, ଜମିଜମା ପାଇଁ, ଆମର ଜୀବନରେ ଚାକିରିରେ ଉନ୍ନତି ହେବା ପାଇଁ, ପଢ଼ାରେ ଉନ୍ନତି ହେବା ପାଇଁ, ପରୀକ୍ଷାରେ ପାସ୍ କରିବା ପାଇଁ, ଚାକିରି ମିଳିବା ପାଇଁ, ଏଇସବୁ ଯେଉଁ ଜିନିଷ ଅଛି ତାକୁ ଆରମ୍ଭ କରିଥିଲେ ବାବାଜୀ ମହାରାଜ ପ୍ରପତ୍ତି। ନବତୀ କାର୍ଯ୍ୟାଳୟରେ ଟାଇପ୍ ହେବ, ଲେଖାଯିବ ନାଁ, ତାପରେ ଲେଖାଯିବ ପରିମାଣ, ଦ୍ୟାଟ୍ ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ, କେଉଁ କାରଣ ପାଇଁ, ଏବଂ ସେଇଟା ଯିବ ମାଆଙ୍କ ପାଖକୁ, ମାଆଙ୍କ ପାଖରେ ପଢ଼ା ହେବ, ମାଆଙ୍କର ଚୌକି ପାଖରେ ଥୁଆ ହେବ, ଏବଂ ମାଆ ତାକୁ ସ୍ପର୍ଶ କରିବେ ଏବଂ ଆଶୀର୍ବାଦ ଦେବେ। ଆଉ କିଏ ଆରମ୍ଭ କରିଥିଲେ? ବାବାଜୀ ମହାରାଜ ପ୍ରପତ୍ତି। ବନ୍ଧୁଗଣ, ମୋର କହିବା ପାଇଁ ଆଉ ଭାଷା ନାହିଁ, ମୁଁ ଏତେ କହି ରଖୁଛି ଯେ ଓଡ଼ିଶାରେ ଯାହା କିଛି ଆଜି ହେଇଛି, ଯଦି ଓଡ଼ିଶା
ମାନେ ଏ କଥା କହିଲା ବେଳେ ବାବାଜୀଙ୍କ ଆଖି ଏକଦମ ଏକଦମ ମାନେ ସଜଳ ହେଇଉଠେ, ଯେତେବେଳେ କହନ୍ତି ମା ନିଜେ ଲେଖିଛନ୍ତି ଓଡ଼ିଶା ଫାଷ୍ଟ ଓଡ଼ିଶା ଫାଷ୍ଟ ଓଡ଼ିଶା ଫାଷ୍ଟ ସବୁ କର୍ମୀମାନଙ୍କୁ କହୁଥିଲେ। ସବୁବେଳେ ସେ କହନ୍ତି ଗୋଟିଏ କଥା, ଆପଣ ମନେ ଥିବ ମୁଁ ମନେ ପକାଇ ଦେଉଛି, ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ନାମ ଜପ କରନ୍ତୁ। ମନେ ପଡ଼ୁଛି ବାରମ୍ବାର କହନ୍ତି ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଏବଂ ନାମ ଜପ କରନ୍ତୁ। ଫେଥ୍ ଇଜ୍ ଦି ସିଓରେଷ୍ଟ ଗାଇଡ୍ ଇନ୍ ଦି ଡାର୍କେଷ୍ଟ ଡେଜ୍, ଏଇଥିଲା ମାଆଙ୍କର ଆଶୀର୍ବାଦ। ମାଆଙ୍କର ଏ ବାଣୀ ବାବାଜୀ ମହାରାଜଙ୍କର ପ୍ରତି ଆଶୀର୍ବାଦରେ, ପ୍ରତି ବହିରେ, ପ୍ରତି ଚିଠିରେ ପୂର୍ଣ୍ଣ ଭାବରେ ଉପସ୍ଥାପନ କରାଯାଇଥାଏ। ବନ୍ଧୁଗଣ, ଏକଥା ଏତିକି କହିବାକୁ ଚାହିଁବି ଯେ ଅଯୋଧ୍ୟାରେ ସାଧନ କରୁଥିବା ସମୟରେ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଆଜି ତାଙ୍କର ସେ ସ୍ୱପ୍ନ ସାକାର ହୋଇଛି ଏବଂ ସାର୍ଥକ ହୋଇଛି। ଓଡ଼ିଶାର ଲୋକମାନେ ତାଙ୍କର ନବଜ୍ୟୋତି, ନବପ୍ରକାଶ, ତାଙ୍କର ଅଗଣିତ ଅନୁବାଦ, ଶ୍ରୀମା ଶ୍ରୀବିନ୍ଦଙ୍କର ଅରିଜିନାଲ ଲେଖାର ଅନୁବାଦ, ସରଳ ଅନୁବାଦ, ଯାହାକୁ ଆମମାନେ ଇଂଲିଶ ପଢ଼ିବା କଷ୍ଟ ହୁଏ, ସରଳ ଅନୁବାଦ କରିଛନ୍ତି। ଏପଟିକି ତାଙ୍କର ଚେଷ୍ଟାରେ ଇଭିନ୍ ସାବିତ୍ର ଅନୁବାଦ ହୋଇଛି। ଆପଣ ଯଦି ଭାବି ଦେଖନ୍ତୁ ତାକୁ ମାନେ କିପରି ଭାବରେ ଓଡ଼ିଶା ଲୋକ ସେ କର୍ମଧାରାକୁ ସେ ଆଗକୁ ନେଇଯାଇଛନ୍ତି, ତାଙ୍କୁ ଓଡ଼ିଶା ଲୋକମାନେ ଦେଇଛନ୍ତି, ତାଙ୍କ ପରେ ଉପସ୍ଥାପନ କରିଛନ୍ତି ଲୋକ ସାହିତ୍ୟ ଅତି ସରଳ ଭାବରେ, ଅତି ଅତି ପ୍ରାଞ୍ଜଳ ଭାବରେ, ଓଡ଼ିଆ ଭାଷାରେ, ଗତାନୁଗତିକ ଭାଷାରେ କୌଣସି ତାଗରେ ବି ନାହିଁ, ମାନେ ଅତି ବଡ଼ ଶବ୍ଦ ନାହିଁ, କିନ୍ତୁ ଅତି ସିମ୍ପଲ ଭାବରେ ସବୁବେଳେ ବାବାଜୀ ମହାରାଜ କହୁଥିଲେ ଦି ଗ୍ରେଟେଷ୍ଟ ଟ୍ରୁଥ୍ସ ଆର୍ ସିମ୍ପଲେଷ୍ଟ, ସବୁବେଳେ ଯେ ବଡ଼ ସତ୍ୟ ସେ ହେଉଛି ସରଳ। ବନ୍ଧୁଗଣ, ମୁଁ ଏତିକି କହି ଶେଷ କରିବି ଯେ ବାବାଜୀ ମହାରାଜଙ୍କ ସ୍ୱପ୍ନର ଓଡ଼ିଶା ଯେ ସାର୍ଥକ ହୋଇଛି, ସାର୍ଥକ ନ ହୋଇଥିଲେ ଆପଣ ଆଜି ଏତେ ସଂଖ୍ୟାରେ ଏହି ସମୟରେ ଏ ଯେଉଁ ଭର୍ଚୁଆଲ୍ ମିଟିଂ ହେଉଛି, ଆପଣମାନେ ଯେଉଁ ଭର୍ଚୁଆଲି ଶୁଣୁଛନ୍ତି, ଭାଷଣ ଶୁଣୁଛନ୍ତି, ଏ ଭାଷଣ ଦେବାର କାହାର ଅଧିକାର ନାହିଁ। ଆମେ ଶ୍ରୀମା ଶ୍ରୀବିନ୍ଦଙ୍କର ବାଣୀ, ବାବାଜୀ ମହାରାଜଙ୍କର ଆପଣଙ୍କ ପ୍ରତି ଅନୁକମ୍ପା, ମାଆଙ୍କର ଆଶୀର୍ବାଦ, ଶ୍ରୀବିନ୍ଦଙ୍କର ଆଶୀର୍ବାଦ, ତା ସବୁଠୁ ମୁଖ୍ୟ, ଏବଂ ଯନ୍ତ୍ରୀ ବାବାଜୀ ମହାରାଜ ଏବଂ ପ୍ରପତିଙ୍କର କ'ଣ ଅବଦାନ ରହିଛି ଆପଣ ଉପସ୍ଥାପନ କରୁଛୁ, ଆପଣ ଶୁଣୁଛନ୍ତି, ଏ କେବେ ସମ୍ଭବ ହୋଇଥାନ୍ତା ଯଦି ବାବାଜୀ ମହାରାଜଙ୍କର ସ୍ୱପ୍ନ ସାର୍ଥକ ହୋଇନଥାନ୍ତା। ବନ୍ଧୁଗଣ, ମୁଁ ଶେଷ କରିବାକୁ ଏତିକି କହିବି ଯେ ଆମର ଜୀବନ ଧନ୍ୟ ହୋଇଛି, ଆମେ ଯେ ଆସି ପହଞ୍ଚି ଯାଇଛୁ ଶ୍ରୀମା ଶ୍ରୀବିନ୍ଦଙ୍କ ପାଖରେ, ଆମ ଜୀବନ ପୂର୍ଣ୍ଣ ହୋଇଛି, ସ୍ୱପ୍ନ ହୋଇଛି ଏବଂ ସଫଳ ହୋଇଛି, ଏବଂ ଯିଏ ଆମକୁ ଆଣି ଶ୍ରୀମେଶ୍ୱର ପାଦପଦ୍ମରେ ଜୁଟେଇ ଦେଇଛନ୍ତି, ଯିଏ ଆମକୁ ଜୀବନରେ ବଞ୍ଚିବାର ଅର୍ଥ ବୁଝେଇଛନ୍ତି, ଯିଏ ଆମକୁ ଦେଇଛନ୍ତି ଜୀବନରେ ମାନେ ଆନନ୍ଦ, ଆନନ୍ଦର ଉତ୍ସ, ଯିଏ ଆମକୁ କହିଛନ୍ତି ଏ ଜୀବନ ହୁଏ ଏକ ପ୍ରାର୍ଥନା ସଙ୍ଗୀତ, ଏବଂ ସେ ଆମ ଜୀବନକୁ ଯିଏ ପ୍ରାର୍ଥନା ସଙ୍ଗୀତ ପରିଣତ କରିଛନ୍ତି, ଯିଏ ଆମକୁ ଦେଖାଇଛନ୍ତି ଆଲୋକର ଧାରା, ଏଇଠି ଆଲୋକ, ଏଇଠି କାସ, ସେ ହେଉଛନ୍ତି ବାବାଜୀ ମହାରାଜ ପ୍ରପତି। ଆଜି ଓଡ଼ିଶାରେ ବାବାଜୀ ମହାରାଜଙ୍କର ଓଡ଼ିଶାର ସ୍ୱପ୍ନ, ସ୍ୱପ୍ନର ଓଡ଼ିଶା ସାର୍ଥକ ହୋଇଛି। ଆସନ୍ତୁ ଆକୁ ଆଗେଇ ନେବା, ମାଆଙ୍କ ଆଶୀର୍ବାଦରେ ଆଗକୁ ଆଗକୁ ମାଡ଼ି ଚାଲିବା। ଶ୍ରୀ ମାଷ୍ଟର ଅରବିନ୍ଦ ଆମର ଧ୍ୟେୟ, ଆମର ମେୟ, ଆମ ଜୀବନର ମୁଖ୍ୟ ମୁଖ୍ୟ ଲକ୍ଷ୍ୟ। ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମରେ ଆମମାନେ ସମସ୍ତେ ଉପନୀତ ହୋଇଛୁ। ଓଡ଼ିଶାର 42ତମ ରାଜ୍ୟସ୍ତରୀୟ ଶ୍ରୀବିନ୍ଦ ମହିଳା ପାଠକ ସମ୍ମିଳନୀ 24-25-26-2021 ଏଇଟା ସ୍ୱାଭାବିକ ଭାବରେ ହେଉନି, ଯେହେତୁ ସ୍ୱାଭାବିକତା ପୁରା ଫେରି ଆସିନି, ତେଣୁ ସ୍ୱାଭାବିକ ଭାବରେ ହେଉନି, ଅନଲାଇନ୍ରେ ହେଉଛି। ଆମେ ଏଠି 3 ଜଣ ଅଛୁ, ମୋ ପରିଚୟ ତ ଆପଣ ଜାଣନ୍ତି, ବାବୁଲ ହେଇ, ଏବଂ ମୋ ଦୁଇ ପାଖରେ 2 ଜଣ ତରୁଣ ବନ୍ଧୁ ମୋର ଅଛନ୍ତି, ସେମାନେ ରାମକୃଷ୍ଣ ଭାଇ ଏବଂ ସେମାନେ ପଦ୍ମଲୋଚନ ଭାଇ। ଏମାନେ ସମସ୍ତେ ପିଲାଦିନୁ ମା ଶ୍ରୀବିନ୍ଦ ସହିତ ସମ୍ପର୍କ, ଏବଂ ମା ଶ୍ରୀବିନ୍ଦଙ୍କୁ ଜାଣିଲା ପରେ ଶ୍ରୀବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବି ଅଧ୍ୟୟନ କରିଛନ୍ତି, ଆଉ ସେଇଠି ମଧ୍ୟ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି। ଏଥିରେ ଗୋଟେ ଜିନିଷ ନିଶ୍ଚୟ ସତ୍ୟ, ସେମାନଙ୍କୁ ଅନ୍ୟ ଆଡ଼କୁ ଯିବା ପାଇଁ ବାଟ ମିଳିନି। ସ୍ୱାଭାବିକ ଭାବରେ
ଆଉ କେଉଁ ଜାଗାରୁ ପାଠଶାଠ ପଢ଼ିକି ଆସିକି ଏଠି ପଢ଼ିଥିଲେ ବା ଅନ୍ୟ କୌଣସି ପ୍ରଭାବରେ ଥାଇକି ଏଠିକି ଆସିଥିଲେ ଯେଉଁ ପ୍ରକାରର ସମ୍ଭାବନା ଥାଏ ସେ ସମ୍ଭାବନା ନାହିଁ। ତେବେ ଯାହା ହେଉ ଆମର ଆଲୋଚନାର ବିଷୟ ହେଉଛି ବାବାଜୀ ମାଙ୍କର ସ୍ୱପ୍ନର ଓଡ଼ିଶା। ଏ ହେଉଛି ବାବାଜୀ ମାଙ୍କ ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ଆମେ ପରସ୍ପର ସହିତ ଆଲୋଚନା ମାଧ୍ୟମରେ କିଛି ପ୍ରକାଶ କରିବାକୁ ଚେଷ୍ଟା କରିବୁ। ପୂଜ୍ୟ ବାବୁଲି ଭାଇଙ୍କୁ ମୋର ପ୍ରଣାମ ତଥା ଓଡ଼ିଶାର ଦେଖୁଥିବା ସମସ୍ତ ଅପା ଭାଇଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଆଲୋଚନାରେ ଭାଇଙ୍କ ନିକଟରୁ ମୁଁ ସେ ପ୍ରଶ୍ନ ରଖିବି ଯେ ପ୍ରଥମେ ବାବାଜୀ ମହାରାଜ ଓଡ଼ିଶାର ବୋଲି ଆମେ ଜାଣୁ, କିନ୍ତୁ ସେ ଅଯୋଧ୍ୟାରେ ରହିବା ପରେ ଯେତେବେଳେ ପଣ୍ଡିଚେରୀ ଆଶ୍ରମ ଆସିଲେ ସେତେବେଳେ ସ୍ୱତଃସ୍ଫୁର୍ତ୍ତ ଭାବରେ ଓଡ଼ିଶାର କାର୍ଯ୍ୟକ୍ରମ ପ୍ରତି ବାବାଜୀ ମହାରାଜଙ୍କର କାହିଁକି ଅଧିକ ଆଗ୍ରହ ବଢ଼ିଲା, ସେ ସମ୍ପର୍କରେ ଆମକୁ ଆପଣ କିଛି କହିବେ? ନିଶ୍ଚୟ ତ କହିବି, କିନ୍ତୁ ଅତି ସ୍ୱାଭାବିକ କଥା, ଅତି ସ୍ୱାଭାବିକ କଥା ପଦ୍ମନାଥନ ଭାଇଙ୍କ ପ୍ରଶ୍ନରେ ଯେଉଁ ଆସିଲା ଯେ ବାବାଜୀ କାହିଁକି ଓଡ଼ିଶା ପ୍ରତି ଏତେ ଆଗ୍ରହୀ ହେଲେ, ଆଉ କାହା ପାଇଁ ହେଇଥାନ୍ତେ, କାହା ପାଇଁ ହେଇଥାନ୍ତେ? ବାବାଜୀ ମହାରାଜ ପହଞ୍ଚି ଦେଖିଲେ ଯେଉଁ ଯେଉଁ ପ୍ରଦେଶର ଲୋକମାନେ ଅଛନ୍ତି ସମସ୍ତେ ନିଜ ନିଜ ପ୍ରଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ଗୁଜୁରାଟର ଲୋକମାନେ ଅଛନ୍ତି ଗୁଜୁରାଟ ପାଇଁ, ବେଙ୍ଗଲର ଲୋକମାନେ ଅଛନ୍ତି ବଙ୍ଗଳା ପାଇଁ, କିନ୍ତୁ ଏଇଭଳି କୌଣସି ଗୋଟେ ପ୍ରାଦେଶିକ ଫିଲିଙ୍ଗସରେ ନୁହଁ, ଗୋଟେ ବ୍ୟାକୁଳତା, ଗୋଟେ ପ୍ରବଳ ବ୍ୟାକୁଳତା। ଏଇ ବ୍ୟାକୁଳତାରେ ଆମେ ପରେ ଅନୁଭବ କଲୁ, ବାବାଜୀଙ୍କ ଭିତରେ ଗୋଟେ ବ୍ୟାକୁଳତା ଆସିଲା। ଓଡ଼ିଶାର ଲୋକମାନେ ବହୁତ ଧର୍ମପରାୟଣ, ଭକ୍ତିମାର୍ଗ ଲୋକ, ସେମାନେ ବୈଷ୍ଣବ ଧର୍ମୀ, ଓଡ଼ିଶାରେ ବହୁତ ବୈଷ୍ଣବ ପ୍ରେମୀ ଥିଲେ। ତାର କାରଣ ହେଉଛି ଓଡ଼ିଶାର ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ଦେଶ, ଏବଂ ଜଗନ୍ନାଥଙ୍କ ଦେଶ ହିସାବରେ ସେଠି ଲୋକମାନେ ସ୍ୱାଭାବିକ ଭାବରେ ଭକ୍ତିପରାୟଣ। ସେମାନେ ସେଇ ଜାଗାରେ ବାବାଜୀ ଦେଖିଲେ ଯେ ଏମାନେ ଯଦି ମା ଶ୍ରୀଙ୍କୁ ନ ଜାଣିବେ, ଯେତିକି ଯାହା ଏପର୍ଯ୍ୟନ୍ତ ସଂସାରରେ ଆଲୋଚିତ ହେଇଛି ଧାର୍ମିକ ଭାବରେ ବା ଆଧ୍ୟାତ୍ମିକ ଭାବରେ ଯାହା ଯାହା ଆଲୋଚନା ହେଇଛି ସେତିକିରେ ସନ୍ତୁଷ୍ଟ ହୋଇ ରହିଯାଇଛନ୍ତି ଏବଂ ତା'ଠାରୁ ଉର୍ଦ୍ଧକୁ ଯିବାକୁ ଚାହୁଁନାହାନ୍ତି। ଶ୍ରୀଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ଦେବତା, ତେଣୁ ସନ୍ଦେହ ନାହିଁ, କିନ୍ତୁ ମନୁଷ୍ୟତ୍ୱର, ମଣିଷକୁ ମନୁଷ୍ୟତ୍ୱର ଅବସ୍ଥାକୁ ନେବା ପାଇଁ ଯେଉଁ ମାର୍ଗ ଶିବରବିନ୍ଦ ଦେଖାଇଛନ୍ତି ସେ ସମ୍ପର୍କରେ ଓଡ଼ିଶାରେ ଯଦି ଓଡ଼ିଶାର ଜନସାଧାରଣ ନ ଜାଣନ୍ତି ତେବେ ତାହା ଗୋଟେ ବହୁତ ତାଙ୍କ ପାଇଁ ବ୍ୟାକୁଳତା ଆସିଲା ଯେ କେମିତି ଜାଣିବେ ଓଡ଼ିଶାର ଲୋକମାନେ। ସେଇ କାରଣରୁ ସେ ଓଡ଼ିଶାର କାର୍ଯ୍ୟ ପାଇଁ ପ୍ରଚେଷ୍ଟା କଲେ, ଏବଂ ସେ ପ୍ରଚେଷ୍ଟା ବି ବହୁତ ଇଣ୍ଟରେଷ୍ଟିଂ। ଭାଇ ମହାରାଜଜୀଙ୍କ ସମ୍ପର୍କରେ ତ କହିଲେ, ତ ଆପଣ ମହାରାଜଜୀଙ୍କୁ କେବେ ଜାଣିଲେ ସେ ସମ୍ପର୍କରେ ଟିକେ? ସେ କେଉଁ ଦିନ ତାରିଖ ମୋ ମନେ ଅଛି, ଦିନ ତାରିଖ ବାର କିଛି ମନେ ନାହିଁ, ଅକେଜନ୍ ବି ମନେ ନାହିଁ। ମୋତେ ଲାଗିଲା ଏଇଟା ବାସ୍ତବ ସତ, ମୋତେ ଲାଗିଲା ଆମେ ସବୁ ପୂର୍ବଜନ୍ମରେ ବି ସାଙ୍ଗ ହୋଇ କାମ କରୁଥିଲୁ, କାରଣ ବାବାଜୀ ଯେମିତି ଆମକୁ ଘନିଷ୍ଠ ଭାବରେ ମାଆଙ୍କ କାମରେ ନିୟୋଜିତ କରିଦେଲେ, ମୋତେ କାଇଁ ଲାଗେନି ଯେ ଏଇ ଜନ୍ମରେ କେବଳ ବାବାଜୀ ଆମର ପଥ ପ୍ରଦର୍ଶକ ହେଲେ, ବହୁତ ଦିନ ଧରି ଆମମାନେ ସମସ୍ତଙ୍କ ସାଙ୍ଗରେ କାର୍ଯ୍ୟ କରୁଛୁ। ମୋର କିଛି ପ୍ରଥମ ଦର୍ଶନର କଥା ମନେ ନାହିଁ, ଏପରିକି ଓଡ଼ିଶାରେ, ଓଡ଼ିଶାରେ ତ ନିଶ୍ଚୟ ଦେଖିଛି ତାଙ୍କୁ, କିନ୍ତୁ ପଣ୍ଡିଚେରୀ ମୁଁ ବହୁତ ଡେରିରେ ଗଲି। 1961 ମସିହାରେ ମାଆଙ୍କୁ ଜାଣିଲା ପରେ 72-11 ବର୍ଷ ପରେ ପଣ୍ଡିଚେରୀ ଗଲି, କିନ୍ତୁ ପଣ୍ଡିଚେରୀ ଯାଇ ତାକୁ ପହଞ୍ଚିଲି, ତାଙ୍କ ସାଙ୍ଗରେ କାର୍ଯ୍ୟ ଆରମ୍ଭ କଲି, ଯାଇ ପହଞ୍ଚୁ ପହଞ୍ଚୁ ତାଙ୍କ ସାଙ୍ଗେ ମିଶିକି ଡାଇନିଂରେ କାର୍ଯ୍ୟ କଲି, ଡାଇନିଂରେ ଆମେ କାର୍ଯ୍ୟ କରୁଥାଉ, ସେ ବି କରୁଛନ୍ତି ଏବଂ ସମସ୍ତଙ୍କୁ ମୋତେ ଚିହ୍ନେଇ ଦେଉଛନ୍ତି। ମୋତେ କାହିଁ ଲାଗିଲା ତୁ ପୁରୁଣା ବହୁତ ଦିନର ପରିଚୟ, ଇଏ ତ ବେକାର ନୁହଁ, କିନ୍ତୁ ସେସବୁ ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାମର ଯେଉଁ ପ୍ରେରଣା, ଓଡ଼ିଶାରେ ଯଦି ଏପରି କାର୍ଯ୍ୟ ବର୍ତ୍ତମାନ ଚାଲିଛି ଯାହା ଆମେ ସବୁ ଜାଣିଛୁ କ'ଣ କ'ଣ ଚାଲିଛି,
ତା ପଛରେ ବାବାଜୀଙ୍କ ତପସ୍ୟା, ବାବାଜୀଙ୍କ ପ୍ରେରଣା, ବାବାଜୀଙ୍କ ଅଭିପ୍ସା ଆସ୍ପୃହା ସବୁ ଦାୟୀ ପୁରା ଭାବରେ। ଆଉ ଯେଉଁଦିନ ମୁଁ ତାଙ୍କୁ ପ୍ରଥମେ ଦେଖିଲି ସେଦିନ ମୁଁ ପ୍ରଣାମ କଲା ପରେ ସେ ଜାଗା ସ୍ଥାନ କେଉଁଠି ମନେ ନାହିଁ, ତାଙ୍କ ଘର ବୋଧେ ମୋଷ୍ଟ ପ୍ରାୟଲି ତାଙ୍କ ଘରେ ନାହିଁ। ଯଦି କଟକରେ ଦେଖିଥିବି ତ ନିଶ୍ଚୟ 72 ମସିହା ପୂର୍ବରୁ କଟକ ଆସିଛନ୍ତି ମୁଁ ଦେଖିଛି ନିଶ୍ଚୟ, କିନ୍ତୁ ଏକ୍ଜାକ୍ଟଲି ସେମିତି କିଛି ମନେ ପଡ଼ୁନି। ସେଥିରେ ମୁଁ ଯେତିକି ଗୁରୁତ୍ୱ ଦେଉନି, ବେଶୀ ଗୁରୁତ୍ୱ ହେଉଛି ସେ ଯେଉଁ କାର୍ଯ୍ୟ କରିବାକୁ ଆସିଛନ୍ତି, ଚାହିଁଛନ୍ତି ଓଡ଼ିଶା ପାଇଁ, ସେଇ କାର୍ଯ୍ୟର ଭୂମିକା। ଭାଇ ବାବାଜୀ ମହାରାଜ ଓଡ଼ିଶାର କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ସମସ୍ତେ ଜାଣିଛୁ ଯେ ନବଜ୍ୟୋତି କାର୍ଯ୍ୟାଳୟ ହେଉଛି ଗୋଟେ ବିରାଟ ବଡ଼ ସେତୁ ଯିଏକି ଆମକୁ ଆଶ୍ରମ ସହିତ ଯୋଡ଼ିବାରେ ସାହାଯ୍ୟ କରିଛି। ତେବେ ବାବାଜୀ ମହାରାଜଙ୍କର ସେଇ ଯେଉଁ ନବଜ୍ୟୋତି କାର୍ଯ୍ୟାଳୟ ଗଢ଼ିବା ଗଠନ ଏବଂ ତା'ର କାର୍ଯ୍ୟପ୍ରଣାଳୀରେ ଯେଉଁ ଯେଉଁ ଜିନିଷ ସବୁ ସିଏ ଓଡ଼ିଶାର କାର୍ଯ୍ୟ ପାଇଁ କରିନେଲେ ସେହି ସମ୍ପର୍କରେ ଆମକୁ କିଛି କହିବେ। ଏ ବିଷୟରେ ଆମେ ସବୁ ଜାଣିଛୁ ଯେ ପ୍ରଥମରେ ଏଠି ପଣ୍ଡିଚେରୀରେ ଓଡ଼ିଶାର କୌଣସି ସଂଗଠନ ନଥିଲା, ଓଡ଼ିଆ ସଂଗଠନ ନଥିଲା। ବାବାଜୀ ଚାହିଁଲେ ଓଡ଼ିଶାର ଲୋକମାନେ କେମିତି ମା ସୁବିନ୍ଦଙ୍କୁ ଜାଣିବେ, ତାଙ୍କ ବହି ପଢ଼ିବେ, କ'ଣ ପଢ଼ିବେ, ସବୁ ଓଡ଼ିଶାରେ ତାଙ୍କୁ ଉର୍ଦ୍ଧୁରୁ କିଏ ଜଣେ ମାନେ ଉର୍ଦ୍ଧୁରୁ ଆସିଲା ସବୁବେଳେ ଗୋଟେ ପ୍ରେରଣା ଯେ ଜଣେ ପ୍ରଫେସର ଆସି ତୁମକୁ ସାହାଯ୍ୟ କରିବେ। ପରବର୍ତ୍ତୀ ଅବସ୍ଥାରେ ଅଧ୍ୟାପକ ପ୍ରପତ୍ତି ଗଲେ ଏବଂ ସେ ବି ଜଣେ ପ୍ରଫେସର ଥିଲେ, ପ୍ରଫେସର ପ୍ରପତ୍ତି ଗଲେ, ସବୁ ସେ ଆଗରୁ ଜାଣିଥିଲେ, ବାବାଜୀ ପାଖରେ ସବୁ ଜଳ ଜଳ ହେଇଥିଲା। ଏବଂ ପ୍ରପତ୍ତି ମାସ ଯାଇ ପହଞ୍ଚିଲା ପରେ ଟ୍ରାନ୍ସଲେସନ୍ ଆରମ୍ଭ ହେଲା, ଟ୍ରାନ୍ସଲେସନ୍ ଆରମ୍ଭ ହେଉ ଧୀରେ ଧୀରେ ପ୍ରପତ୍ତି ଯାଇ ରହିଗଲେ ପଣ୍ଡିଚେରୀରେ ଏବଂ ରହିଗଲେ 1958 ମସିହାରେ ପ୍ରଥମେ ନବଜ୍ୟୋତି ଛପା ହେଲା। ଏବଂ ନବଜ୍ୟୋତି ଛପା ହେବା ପାଇଁ ସେତେବେଳେ ଓଡ଼ିଶାରେ ଏ ପଣ୍ଡିଚେରୀରେ ଓଡ଼ିଆ ଅକ୍ଷର ନଥିଲା, ସେଥିପାଇଁ ପ୍ରଥମ ଦୁଇଟା ଏସବୁ ଛପା ହେଲା କୋରାପୁଟରେ। ତା'ପରଠାରୁ ଓଡ଼ିଆ ଅକ୍ଷର ଯାଇକି ଆସାମ ପ୍ରେସ୍ରେ ଓଡ଼ିଆ ସେକ୍ସନ୍ ଖୋଲାହେଲା ଏବଂ ସେଠି ଛପା ହେଲା ନବଜ୍ୟୋତି। ନବଜ୍ୟୋତି କାର୍ଯ୍ୟାଳୟ ଏବଂ ନବଜ୍ୟୋତି ଏକା ଦିନ 1958 ଫେବୃଆରୀ 21 ଆରମ୍ଭ ହେଲା। ତ ଏଇ ନବଜ୍ୟୋତିର ଭୂମିକା ରହିଲା ମାଗାଜିନ୍ ବାହାର କରିବା ଖାଲି ନୁହଁ, ବହି ଛାପି ବିକିବା ଖାଲି ନୁହଁ, ବହି ଛପା ହେଲା ବିକ୍ରି ଆରମ୍ଭ ହେଲା, କିମ୍ବା ପଣ୍ଡିଚେରୀରେ ଖାଲି ଗୋଟେ ଅତିଥିଶାଳା ଗେଷ୍ଟ ହାଉସ୍ ତିଆରି କରି ଲୋକମାନେ ରହିବା ପାଇଁ ସୁବିଧା କରିବା, ତାଙ୍କର ଭକ୍ତମାନେ ଯେତେବେଳେ ଓଡ଼ିଶାରୁ ଯିବେ ତାଙ୍କ କଥା ବୁଝିବା, ସେତିକି ନୁହଁ। ସେ ବାହ୍ୟ କାର୍ଯ୍ୟକ୍ରମ ଏତିକି, ଭିତର କାର୍ଯ୍ୟକ୍ରମ ଥିଲା ଓଡ଼ିଶାରେ କେମିତି ବ୍ୟାପକ ଭାବରେ ମା ଶ୍ରୀଅନ୍ଦ ପ୍ରବେଶ କରିବେ, ମା ଶ୍ରୀଅନ୍ଦଙ୍କ କଥା ଓଡ଼ିଶାର ଲୋକମାନେ କେମିତି ଜାଣିବେ, ଇଏ ହେଉଛି ବାବାଜୀଙ୍କ ସ୍ୱପ୍ନ। ଭାଇ ନବଜ୍ୟୋତି ତ ମାଧ୍ୟମ ହେଲା ଯାହାକି ବାବାଜୀ ମହାରାଜଙ୍କ ମାଧ୍ୟମରେ ଓଡ଼ିଶାରେ କାର୍ଯ୍ୟ ଆରମ୍ଭ ହେଲା, ସେ ସମ୍ପର୍କରେ କହିଲେ, କିନ୍ତୁ ବାସ୍ତବରେ ମହାରାଜୀ ଓଡ଼ିଶାରେ ମା ଶ୍ରୀଅନ୍ଦଙ୍କ କାର୍ଯ୍ୟଧାରାକୁ ଆଗେଇ ନେବାରେ ପ୍ରତ୍ୟକ୍ଷ ଭାବେ କ'ଣ କେଉଁ ଭଳିଆ କାର୍ଯ୍ୟ କରିଛନ୍ତି? ସବୁକିଛି କାର୍ଯ୍ୟ ଏଇ ବାବାଜୀ ମହାରାଜ ପ୍ରତ୍ୟକ୍ଷରେ ଅଛନ୍ତି। ଉଦାହରଣ ସ୍ୱରୂପ ଯେତେବେଳେ ଓଡ଼ିଶାରେ ଲୋକମାନେ ମାଆଙ୍କୁ ଜାଣନ୍ତୁ, ବାବାଜୀଙ୍କ ଧାରା ଇଚ୍ଛା ହେଲା ଲୋକମାନେ ମାଆଙ୍କୁ ଜାଣନ୍ତୁ, ଆମେ ତ ଗୋଟେ ପୁରା ପ୍ରମାଣ ପାଇଛୁ ବାବାଜୀ ମିଶି ମିଶିକି, ତାଙ୍କ ଭିତରେ ଯେଉଁ ପ୍ରେରଣା ଆସିବ ସେ ଓଡ଼ିଶାରେ କାର୍ଯ୍ୟ କରିବ। ପାଠଚକ୍ର ଧାରାରେ, ଶ୍ରୀଅରବିନ୍ଦ ପାଠଚକ୍ର ଧାରାରେ ଓଡ଼ିଶାରେ କାର୍ଯ୍ୟକ୍ରମ ହେବ, ଏଇଟା ତାଙ୍କ ଭିତରେ ଆସିଲା ପ୍ରେରଣା, ସେ ଓଡ଼ିଶାରେ ଶ୍ରୀଅରବିନ୍ଦ ପାଠଚକ୍ର ଆରମ୍ଭ କଲେ ଏବଂ ଶ୍ରୀଅରବିନ୍ଦ ପାଠଚକ୍ର ଆସ୍ତେ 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 ସବୁଆଡ଼େ ମାଡ଼ିଗଲା। ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟଧାରା ହେଉଛି ବାବାଜୀଙ୍କର ନିଜସ୍ୱ, ଯଦି ମାନସ ପୁତ୍ର କହନ୍ତିନି, ସେମିତି ବାବାଜୀଙ୍କ ଭିତରେ ସ୍ୱତଃ ପ୍ରେରଣା ଆସିଲା ଯେ ପାଠଚକ୍ର ଧାରାରେ କାର୍ଯ୍ୟକ୍ରମ ହେବ। ଆମେ ସବୁ ଜାଣିଛୁ ଶ୍ରୀଅରବିନ୍ଦଙ୍କର ପାଞ୍ଚଟି ପୁରା ସ୍ୱପ୍ନ, ପାଞ୍ଚଟି ସ୍ୱପ୍ନ, ସେ ପାଞ୍ଚଟିରୁ ଗୋଟେ ସ୍ୱପ୍ନ ପୁରା ବିଶ୍ୱ ସମ୍ପର୍କରେ ଭାରତର କ'ଣ ସେଠି ନାହିଁ ବିଶ୍ୱ ସମ୍ପର୍କ, ସେ ହେଉଛି ସମଗ୍ର ପୃଥିବୀକୁ, ପୃଥିବୀର ଆଧ୍ୟାତ୍ମିକ ଅଗ୍ରଗତିରେ ଭାରତ ମୁଖ୍ୟ ଭୂମିକା ଗ୍ରହଣ କରିବ। ଅର୍ଥାତ୍ ତାକୁ ଆମେ ଯଦି ସହଜ ଭାଷାରେ କହୁ ତାହା ହେବ ଯେ ଭାରତ ହେବ ପୃଥିବୀର ଆଧ୍ୟାତ୍ମିକ ଗୁରୁ,
ମୋତେ ଲାଗେ କେଉଁଠି କୁହେନି, ବାବାଜି ଚାହାନ୍ତି ଓଡ଼ିଶା ହେବ ପୃଥିବୀର ଆଧ୍ୟାତ୍ମିକ ଗୁରୁ, ଓଡ଼ିଶା ହେବ ଆଧ୍ୟାତ୍ମିକ ଗୁରୁ। ସେ ତ ସେହିଭଳି ଆଶ୍ରମତି କାର୍ଯ୍ୟ କରୁଥିଲେ, ସେ ସବୁବେଳେ ଚାହୁଁଥିଲେ ଓଡ଼ିଶାରେ ଏଭଳି କାର୍ଯ୍ୟ ହେଉ। ଯଦି ଓଡ଼ିଶାର କାର୍ଯ୍ୟକ୍ରମ ଧୀରେ ଧୀରେ ଓଡ଼ିଶା ବାହାରକୁ ଯିବ, ଓଡ଼ିଶା ବାହାରୁଛି କହୁ କହୁ କହିନାହାନ୍ତି। ସେ ବାକ୍ୟ, ସେ ଲେଖା ଅକ୍ଷର, ସେ ଯେଉଁ ଭାଷା, ସେସବୁ ବ୍ରହ୍ମ ବାକ୍ୟ। ବାବାଜୀଙ୍କ ପଟରୁ ଯଦି ବାକ୍ୟଟିଏ ବାହାରିଲା ମାନେ ହବ। ପାଇଛି ନ ପାଇଥିଲେ କାହିଁକି କହନ୍ତି? ସେ ଲେଖିଥିଲେ କିନ୍ତୁ ବର୍ତ୍ତମାନ ମାତୃଭବନ ସମଗ୍ର ଓଡ଼ିଶାରେ ଦାୟିତ୍ୱ ନେଇଛି, ମାତୃଭବନ ସମଗ୍ର ଓଡ଼ିଶାରେ ଦାୟିତ୍ୱ ନେଇଛି। ପିଲେ ତମେ ଜାଣିନଥିବ, ଗୋଟେ ସମୟ ଥିଲା କଟକରେ ସଂଗଠନ ନଥିଲା, କାରଣ କଟକରେ ସଂଗଠନ ପାଇଁ ଘର ନଥିଲା। ବାବା ନିଜେ କହନ୍ତି ଆମେ ତ ପୁରା ହତାଶ, ଭୁବନେଶ୍ୱର ଏତେ ଜାଗା ଫାଗା ଅଛି କିନ୍ତୁ କଟକରେ ଖଣ୍ଡେ ଘର ନାହିଁ, କେଉଁଠି ଆମେ ଭଡ଼ା ଘରେ ପାର୍ଥକ୍ୟ କରୁଛୁ। କିନ୍ତୁ ଗୋଟେ ଚିଠି ଲେଖିଲେ ମାତୃଭବନ ଖାଲି କଟକର ନୁହଁ, ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ପୃଥିବୀର କେନ୍ଦ୍ର ହେବ। ଅଛି ଚିଠି, ଚିଠି ଆମ ପାଖରେ ଅଛି। ଆଚ୍ଛା, ମାତୃଭବନ ପୃଥିବୀର କେନ୍ଦ୍ର ହେବ କେମିତି ହେବ, କେଉଁ ଦିନ ବସ ହେଲା କଥା। ବାବାଜୀ କ'ଣ ରହିଛନ୍ତି କି ଫିଜିକାଲି ଦେଖିବା ପାଇଁ? କିନ୍ତୁ ବର୍ତ୍ତମାନ ମାତୃଭବନ ମାଧ୍ୟମରେ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି, ଏଇଟା ଆମର ଗର୍ବ ନୁହଁ। ଆମେ ଗର୍ବ ଯଦି କରିବୁ ଆମଠୁ ମୂର୍ଖ ଆଉ କେହି ନାହାନ୍ତି, କେବଳ କୃପା, ମାଆଙ୍କର କୃପା ଯେ ମାତୃଭବନକୁ ସେ ସୁଯୋଗ ଦିଆହେଇଛି ଓଡ଼ିଶାକୁ ସଂଗଠିତ କରିବା ପାଇଁ। ଏହି କାର୍ଯ୍ୟର ସମସ୍ତେ ଓଡ଼ିଶାର ଅନ୍ୟମାନେ ଯେଉଁମାନେ ଯେଉଁଠି ଅଛନ୍ତି ସେମାନେ ମଧ୍ୟ ଏ କାର୍ଯ୍ୟକୁ ସ୍ୱୀକୃତି ଦିଅନ୍ତି ଏବଂ ମାତୃଭବନ ତରଫରୁ ଯେଉଁ ସଂଗଠନ କରାଯାଏ, ଜୁଲାଇ ମାସରେ ବୁଲିକି ସବୁଆଡ଼େ ଜିଲ୍ଲା ଯାଉ କି ଏପ୍ରିଲରେ ଏଠି କନଫରେନ୍ସ କରୁ, ସମସ୍ତେ ଆସନ୍ତି ଅନ୍ୟାନ୍ୟ ଜାଗାରେ ଯେଉଁଠି କନଫରେନ୍ସ ହୁଏ ଆମେ ଯାଇ ସେଠି ପହଞ୍ଚୁ। ଏବେ ହୋଲି ଶିବିର ହୁଏ ସମ୍ବଲପୁରରେ, ସେଠି ଯାଉ। ଆମ ଜଗତସିଂହପୁରରେ ଡିସେମ୍ବର 9-10-11, ଖଣ୍ଡଗିରି 9-10-11, ତାପରେ ଆଉ କେଉଁଠି କିଛି ଶିବିର ଫିବିର କରନ୍ତି, ଯାହା କରନ୍ତି, ଆମେ ଯେଉଁଠି ଶିକ୍ଷକ ସମ୍ମିଳନୀ ହେଉ ଯାହା ହେଉ ଆମେ ଯାଇ ପହଞ୍ଚୁ। କିନ୍ତୁ ଆମେ ଯେତେବେଳେ ସେଠି ପହଞ୍ଚୁ, ସେ ଜାଗାରେ ପହଞ୍ଚିଲା ପରେ ମାତୃଭବନରୁ ଯାଇଛୁ ବୋଲି କେବେ ବି ମୋତେ ଲାଗେନି, ମୋତେ ଲାଗେ ସେଇ ଜାଗା ଲୋକ। ଆଉ ଅର୍ଥ କ'ଣ? ଅର୍ଥ ଯେଉଁ ମାତୃଭବନ ସ୍ପ୍ରେଡ୍ କରିଛି ସବୁ ଓଡ଼ିଶାରେ, ମୁଁ ଯେଉଁ ଜିଲ୍ଲାକୁ ଯିବି, ଯେଉଁ ସ୍କୁଲକୁ ଯିବି, ସେଠି ଲାଗିବ ମୁଁ ତାଙ୍କର ଲୋକ, ଭାଇ ଆସିଛନ୍ତି ବୋଲି ସେ ଉତ୍ସଣ ହେଉଛି ତାଙ୍କ ଭାଇ, ତାଙ୍କ ଘର, ତାଙ୍କ ବଡ଼ ଭାଇ। ଏଇ ଭୂମିକାଟି ବାବାଜୀ ମହାରାଜ ମାତୃଭବନକୁ ଦେଇଛନ୍ତି। ବାସ୍ତବିକ ଭାଇ, ଆମେ ସେଇଭଳି ଗୋଟେ ଅନୁଭବ ନିଶ୍ଚୟ ବାବାଜୀ ମହାରାଜଙ୍କ ପାଖରୁ ପାଇଥିଲା ଯେ ଓଡ଼ିଶାରୁ ଯେଉଁ ମାତୃକର୍ମୀମାନେ ଶ୍ରଦ୍ଧା ଭକ୍ତି କରି ମାଆଙ୍କ ପାଖକୁ ଆଶ୍ରମ ଯାଆନ୍ତି, ସେମାନଙ୍କୁ ବାବାଜୀ ମହାରାଜଙ୍କୁ ପ୍ରେରଣା ଦିଅନ୍ତି, କେମିତି ତାଙ୍କ ସହିତ କଥାବାର୍ତ୍ତା କରନ୍ତି, କେମିତି ତାଙ୍କୁ ପାଠ୍ୟକ୍ର କରିବାକୁ କୁହନ୍ତି, ସେଇ ସମ୍ପର୍କରେ ଆମକୁ ଟିକେ କିଛି କହିବେ। ପ୍ରଥମେ ତ ବହୁତ ଚାଲିଥିଲା, ବହୁତ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ଭାବରେ ବାବାଜୀ ଆରମ୍ଭରୁ କହନ୍ତି କେମିତି ପାଠ୍ୟକ୍ର କରିବ, କ'ଣ କରିବ ସମସ୍ତଙ୍କୁ। ଆଗେ ତ କହିବେ ସିଧା ସେ ବସ, ଯେତେବେଳେ ସେ ଏତେ ବ୍ୟସ୍ତ ରହୁନଥିଲେ। କ'ଣ ହେଲା କି, ପ୍ରଥମେ ଯେଉଁ ଭକ୍ତମାନେ ଗଲେ ସେ ତାଙ୍କର ସୌଭାଗ୍ୟ ହେଉଛି, ମାନେ ମୁଁ ଆମମାନଙ୍କ କଥା କହିବି, ଆମ ସୌଭାଗ୍ୟ ହେଉଛି ଆମେ ଗଲାବେଳକୁ ବାବାଜୀଙ୍କ ପାଇଁ ଏତେ ଭିଡ଼ ନଥିଲା, ତେଣୁ ବସି ଖୁସିରେ କଥାବାର୍ତ୍ତା ହୋଇପାରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଭିଡ଼ ହୋଇଗଲା, ବହୁତ ଲୋକ ହେଲେ, ବହୁତ, ତେଣୁ ଏତେ ବ୍ୟାପକ କଥାବାର୍ତ୍ତା ହେଲାଣି, କେବଳ ପାଠଚକ୍ର ଯାହା କଥାବାର୍ତ୍ତା ହୋଇ ସମସ୍ତଙ୍କୁ ପାଠଚକ୍ର କରିବାକୁ କହିବେ। ଆରମ୍ଭରୁ ମାଆଙ୍କ ନାମ ଜପ କଥା କହୁନଥିଲେ, କାରଣ ତାଙ୍କ ଭିତରେ ଜମା ଧାରଣା ନଥିଲା ଯେ କେଉଁଠି ମା କିଶୋରବିନ୍ଦ ନାମ ଜପ ଉପରେ କହିଥିବେ କାଳେ, ମାନେ ନାମ ଜପ ବିଷୟରେ ତ କେଉଁଠି କିଛି କିଏ କହୁନଥିଲେ ନା। ଇଏ କିନ୍ତୁ ଜପସିଦ୍ଧ ବ୍ୟକ୍ତି, ବାପାଜୀ ପୁରା ଜପସିଦ୍ଧ, ଦିନେ ରକ୍ଷ ଜପ ରାମ ନାମ, ସେ ପୁରା ଜପକୁ ତାଙ୍କର ରକ୍ତରେ ମିଶାଇ ଦେଇଛନ୍ତି। ସେ ଭାରି ଭିତରେ ତାଙ୍କର ଗୋଟେ ବ୍ୟାକୁଳତା ଥିଲା, ମାଆଙ୍କ ନାମ ଜପ ହୋଇପାରନ୍ତାନି, ସେ ଯେମିତି ଜପ ବିଷୟରେ ଏଜେଣ୍ଡାରେ ମାମୁଁ ପଢ଼ିଲେ ଯେମିତି ଯାଇ କହିଦେଇଛନ୍ତି ବାବାଜୀକି ଯେ ଜପ ସମ୍ପର୍କରେ ମା ଶ୍ରୀମନ୍ଦ ଲେଖିଛନ୍ତି ବୋଲି, କି ଖୁସି। ଆଚ୍ଛା, ଏ ଜପ ବିଷୟରେ ସେ ଜାଣିଲେ ମା ଶ୍ରୀମନ୍ଦ କହିଛନ୍ତି, ସେ ଖୁସି କ'ଣ ପାଇଁ ହେଉଥିଲେ, କ'ଣ ପାଇଁ ଖୁସି ହେଉଥିଲେ ନା, ତୁମକୁ ମୋତେ ତାଙ୍କୁ ସମସ୍ତଙ୍କୁ ଓଡ଼ିଶା ଲୋକ ସମସ୍ତଙ୍କୁ କହିପାରିବେ ଯେ ମାଆଙ୍କ ନାମ ଜପ କର, ମାଆଙ୍କ ନାମ ଜପ କର, ମାଆଙ୍କ ନାମ ଜପ କର, ମାଆଙ୍କ ଉପସ୍ଥିତିକି ସାକ୍ଷାତ ଉପସ୍ଥିତି ଡାକ, କେଉଁ କେଉଁ ଧାରାରେ କାହାକୁ କେମିତି ଅର୍ଗାନାଇଜ୍ କରିପାରେ, ଯିଏ ଯେଉଁ ଧାରାରେ କାମ କରିବାକୁ ଚାହିଁଲା କହିଲେ କର। ତ
ଅତି ଉତ୍ତମ, ଏଇ ତାଙ୍କ ହେଉଛି ଶବ୍ଦ, ତ ଅତି ଉତ୍ତମ। ଯିଏ ଯାହା ବି କହିବ, ଥରେ ଭଜ ଭାଇ ପଚାରିଲେ ମହାରାଜ ଜୀ ପାଠକର କରିବ କେତେ ଜଣ ଲୋକ ଦରକାର, ମହାରାଜ କହିଲେ ଜଣେ ହେଲେ ଚଳିବ। ଭଜ ଭାଇ ଚୁପ ହେଇଗଲେ, କ'ଣ ଅଛି ଜଣେ ଏକୁଟିଆ କହିବ ଧୀରେ। ଆମର ବି ସେ ଅଭିଜ୍ଞତା ଅଛି, ମାମୁଁ ଯେତେବେଳେ ନୂଆ ପାଠକ ଆରମ୍ଭ କଲେ ଆମେ ସବୁ ମାମୁଁ ସାଙ୍ଗେ ମିଶି କରୁଥିଲୁ, ବହୁତ ଥର ଯାଇକି ମାମୁଁ ଏକୁଟିଆ ବସିଥିଲୁ, କେହି ଆମେ ଆସିନଥିଲୁ, ମାମୁଁ ଏକୁଟିଆ ପାଠକ କରୁଥିଲୁ। ତେଣୁ ଜଣଙ୍କ ଉପସ୍ଥିତି ପାଠକ ହେଇପାରିବ, ମୋ ଥରେ ମନେ ଅଛି ମାତୃଭବନ ଗୋଟେ କାର୍ଯ୍ୟ କରିବାକୁ ମୁଁ ଚାହିଁଲି ବହୁତ ଦିନ ତଳେ। ଯେଉଁ ମୋର ଚାରିଜଣ ଅପା ଦରକାର ଥିଲେ, ଚାରିଜଣ ଅପାଙ୍କୁ ନେଇକି ସେ କାର୍ଯ୍ୟ କରିବା ପାଇଁ, ସେ ଚାରିଜଣ ଅପାଙ୍କ ଉପରେ ମୋର ଗଭୀର ବିଶ୍ୱାସ ଥିଲା, ଏମାନେ ନିଶ୍ଚୟ କଥା ମାନିବେ, ତାଙ୍କୁ ନେଇକି କାମଟା କରିବେ। ତେଣୁ ଯେତେବେଳେ ତାଙ୍କୁ ଡାକି କହିଲି, ସେ ଯେଉଁ ତିନି ଜଣ ଆପ୍ରପ୍ଟଲି ପୁରା ଷ୍ଟ୍ରେଟ୍ ମନା କଲେ, ଭାଇ ପାରିବନି, ଭାଇ ଭାରି କଷ୍ଟ, ମୁଁ ପାରିବନି, ଆପଣ କିଛି ଖରାପ ଭାବନ୍ତୁନି, ଆଉ ଯାହା ଦିଅନ୍ତୁ ଏକ ମୁଁ କରିପାରିବି। ମୋତେ ଗୋଟେ ଭାରି କଷ୍ଟ ଲାଗିଲା, କଷ୍ଟ କାହିଁ ଲାଗିଲା, କଷ୍ଟ ତ ଅହଙ୍କାର ବି ଲାଗିଲା ନା, ଏତେ ଭଲ ପାଏ ଛୁଆଗୁଡ଼ାଙ୍କୁ, ଏତେ ଶ୍ରଦ୍ଧା କରେ, ଏତେ ତାଙ୍କ କଥା ସବୁ ବୁଝେ, ସବୁ କରେ, ଗୋଟେ କାମ ନୂଆ କାମଟା କରିବାକୁ ମାଆଙ୍କ ପାଇଁ କରୁଛି, ଦେଖିଲା ବେଳକୁ ରାଜି ହେଲେନି, ଜଣେ ରାଜି ହେଲେ ଆଉ ତିନିଜଣ ରାଜି ହେଲେନି। ବାବାଜୀଙ୍କୁ କହିଲି, ବାବାଜୀ କହିଲେ ଯେଉଁ ଜଣକ ରାଜି ହେଇଛି ତାକୁ ନେଇ କର, ଚାରିଜଣରେ ସେ କାମ ହେବା କଥା, ବାବାଜୀ କହିଲେ ଜଣେ ରାଜି ତାକୁ ନେଇ କର, ତା'ପର ବର୍ଷ ବାକି ତିନିଜଣ ଯାକ ମିଶିଗଲେ, ଯିଏ ବି କାମ କରିବାକୁ ଯାଇବ ତାକୁ ଉତ୍ସାହିତ କରିବେ। ମନ୍ଥିବ ସବୁ, ଏଠି ଆମର ଟିଚର୍ସ ମିଟିଂ ହେଉଥିଲା, ଟିଚର୍ସ ଟ୍ରେନିଂ କ୍ୟାମ୍ପ, ଟିଚର୍ସ ଟ୍ରେନିଂ କ୍ୟାମ୍ପରେ ଖରା ହେଲା, ଆମେ କହିଲୁ ବନ୍ଦ କରିଦେବୁ, ଏତେ ଖରା ହେଲା ଯେ ବନ୍ଦ କରିଦେବୁ, ବାବାଜୀ ଚିଠି ଲେଖିଲୁ। ବାବାଜୀ କ'ଣ କହିଲେ, ବାବାଜୀ କହିଲେ ଖରା ବନ୍ଦ କରନି, ସମସ୍ତେ ନାମ ଜପ କର, ତା ସାଙ୍ଗରେ କର, ନାମ ଜପ କରାହେଲା ଖରା ସେମିତି ଖରା ଥାଏ, କିନ୍ତୁ ମାତୃଭୂମିରେ କାହାରି କଷ୍ଟ ହେଉନି। ଏଣ୍ଟାୟାର ଓଡ଼ିଶାକୁ ଯେମିତି ସିଏ ମାଆଙ୍କ କୃପାକୁ ଟାଣି ଆଣିଥିଲେ, ଯେଉଁଠି ସେ ହସ୍ତକ୍ଷେପ ନ, ଯେଉଁ ଜାଗାରେ ଦୃଷ୍ଟି ପକାଇବେ ପୁରା ପ୍ରୋଟେକ୍ଟେଡ଼। ଆମେ ବାବାଜୀଙ୍କୁ ଟେଲିଗ୍ରାମ କରିଦେଉଥିଲୁ, ଚିଠି କରିଦେଉଥିଲୁ, ତା'ପରେ ଆଉ କିଛି ନାହିଁ। ବାବାଜୀ ଲେଖି ଦେଇଛ, ପଚରା ପଚାରି ବାବାଜୀ ଲେଖି ଦେଇଛ, ବାବାଜୀ ଲେଖି ଦେଇଛ, ଆଉ ଚିନ୍ତା କ'ଣ। ଆକ୍ଚୁଆଲି ବାବାଜୀଙ୍କର ମୁଖ୍ୟ ଭୂମିକା ହେଉଛି ଓଡ଼ିଶାର ପ୍ରତ୍ୟେକ ଲୋକ, ଯଦି ସ୍ୱପ୍ନ ବୋଲି କିଛି ସରାଯାଏ, ଓଡ଼ିଶାର ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ ଯେମିତି ଲୋକ ମାଆଙ୍କୁ ଜାଣିବେ, କାହିଁକି ଜାଣିବେ, କାହିଁକି ଜାଣିବେ, କାରଣ ସେ ଚାହୁଁଥିଲେ ମା ଓ ଶ୍ରୀ ଅରବିନ୍ଦ ଯେଉଁଥିପାଇଁ ସଂସାରକୁ ଆସିଛନ୍ତି, ଯେଉଁ ସତ୍ୟଟିକୁ ଆଣିଛନ୍ତି, ସେଇ ସତ୍ୟ ସମସ୍ତେ ଜାଣନ୍ତୁ, ସେଇଥିପାଇଁ ସେ ବୋଧେ, କାରଣ ଆଉ ତା ଛଡ଼ା ସମାଧାନ କିଛି ନାହିଁ, ଆଉ ତା ଛଡ଼ା କିଛି ସମାଧାନ ନାହିଁ, ଯଦି ସମାଧାନ ନାହିଁ ଅନ୍ତତଃ ଓଡ଼ିଶାର ଲୋକମାନେ ଜାଣିଗଲେ ତ ଅନୁମାନସିକତା ସୁଯୋଗ ପାଇବେ ନା। ତେଣୁ ସିଏ ସବୁବେଳେ ଚାହୁଁଥିଲେ ଯେ ଓଡ଼ିଶାର ଘରେ ଘରେ ପାର୍ଚଳୁ, ଆଉ ତାଙ୍କର ଗୋଟେ ଛୋଟିକାଟିଆ ଆମେ ଜାଣିଛୁ ଗୋଟେ ପାର୍ସାଲିଟି ଥିଲା, ତାଙ୍କ ଗାଁ, ତାଙ୍କ ଜିଲ୍ଲା, ତାଙ୍କ ଏରିଆ, ତାକୁ ପାର୍ସାଲିଟି କହିବ, କ'ଣ ତାଙ୍କର ପକ୍ଷପାତିତ୍ୱ ନାହିଁ ବୋଲି ମା' ଭୈରବ ଗୋଟେ ଜାଗାରେ ବର୍ଣ୍ଣନା କରିନାହାନ୍ତି, ପାର୍ସାଲିଟି ସି ହାଜ୍ ନନ୍ ନା କ'ଣ, ସେଇଟା ଟୁ ସି ସମସିଟ ବ୍ରିଙ୍ଗ ଟେକ୍ସ ଅପ୍ ଆଣ୍ଡ ସମସିଟ କାଷ୍ଟ, ହଁ ରେଜର୍ସ ଅପ୍ ସି କାଷ୍ଟ ଡାଉନ୍, ତା ପୂର୍ବରୁ କ'ଣ ଅଛି, ପାର୍ସାଲିଟି ସି ହାଜ୍ ନନ୍, ମାଆଙ୍କ କଥା କୁହେନି, ଇଏ କରନ୍ତି ପାର୍ସାଲିଟି। ମାଆ ବହିରେ ଶ୍ରୀ ଲେଖିଛନ୍ତି ପାର୍ସାଲିଟି ସି ହାଜ୍ ନନ୍, ମାଆଙ୍କର କୌଣସି ଶକ୍ତି ଉପରେ କହିଛନ୍ତି, ବଟ୍ ଟୁ ସମ୍ ସି ରେଜର୍ସ ଅପ୍ ଆଣ୍ଡ ସମ୍ ସି କାଷ୍ଟ ଡାଉନ୍, ସିଏ ପକ୍ଷପାତିତା କରନ୍ତିନି, କିନ୍ତୁ କାହା କାହାକୁ ଉର୍ଦ୍ଧକୁ ଉଠେଇ ଦିଅନ୍ତି, କାହା କାହାକୁ ନେଇ ନୁଣ ପକେଇ ଦିଅନ୍ତି। ବାବା ଯେ ସେମିତି ନୁହଁ, ମାନେ ଶ୍ରୀଅରବିନ୍ଦଙ୍କ ମାଆ ଭାଇ ବର୍ଣ୍ଣନା ସହିତ ତୁଳନୀୟ ନୁହଁ, କିନ୍ତୁ ଆମେ ଦେଖିଛୁ ତାଙ୍କର ଟିକେ ଜଗତସିଂହପୁର ପ୍ରତି ପ୍ରଥମ ରିଲିଜ ଜଗତସିଂହପୁର ଗଲା, ପ୍ରଥମ ରିଲିଜ ଜଗତସିଂହପୁର ଗଲା, ଏବଂ ପ୍ରଥମ ପ୍ରଶ୍ନ ଜଗତସିଂହପୁର ଗଲା, ଯାହାର ଉତ୍ତରରେ ଶ୍ରୀଅରବିନ୍ଦ ଲୋକ ହେଜ ଛପା ହେଲା, ଏପରିକି ଦେବୀ ନଦୀ କୂଳରେ ବି ପାର୍ଥକ୍ୟ କର ବୋଲି ବହୁତ ଥର କହିଲେ, ଏ ଲୋକଗୁଡ଼ା ଏପର୍ଯ୍ୟନ୍ତ କରିପାରିନାହାନ୍ତି ସମସ୍ତେ, ତାଙ୍କ ଇଚ୍ଛା ଯାହା ପୂରଣ କରିବା ପାଇଁ ଜଗତସିଂହପୁର ଲୋକମାନେ ସେ କହିଲେ ଦେବୀ ନା, ନଈ ନାଁଟା ଦେଖୁନା କ'ଣ ଲେଖାହେଇଛି, ଦେବୀ। ବାବାଜୀ ବୋଧେ ସେ ଜାଣିଶୁଙ୍କି ସେ ନା ନଦୀ ପାଖରେ ଜନ୍ମ ହେଇଛନ୍ତି, ଦେବୀ ନଦୀ କୂଳରେ ସବୁ ଗାଁମାନଙ୍କ ନାଁ, ମୋର ତ ମନେ ନାହିଁ, ସେସବୁ କୁହନ୍ତି ଏଇ ଗାଁମାନଙ୍କରେ ଦେବୀ ନଦୀ କୂଳରେ ସବୁ ପାର୍ଥକ୍ୟ କରିକି ଯିବୁ, ଦେବୀ ନଦୀ କୂଳରେ ପାର୍ଥକ୍ୟ,
ତାଙ୍କର ସ୍ୱପ୍ନ ହେଉଛି ସମଗ୍ର ଓଡ଼ିଶା ଯେମିତି ମାତୃମୟ ହେଇଯିବ, ମାତୃମୟ ହେଇଯିବ। ଭାଇ ବାବାଜୀ ମହାରାଜ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠା କରିବାରେ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ସେଥିରେ ସେ କାହିଁ ବେଶୀ ଆଗ୍ରହ ପ୍ରକାଶ କରୁଥିଲେ? ସେ ତାର ଉତ୍ତର ସେ ଦେଇଛନ୍ତି, ତା ଉତ୍ତର ଦେଇଛନ୍ତି ମାନେ ଏଭଳି ପ୍ରଶ୍ନ ଉତ୍ତର ଦେଇନାହାନ୍ତି, କିନ୍ତୁ ସେ କେଉଁ କେଉଁ କହିଛନ୍ତି ସମସ୍ତଙ୍କ ଆଗରେ କହିଛନ୍ତି ଯେ ଓଡ଼ିଶାର ଲୋକମାନେ ହେଉଛନ୍ତି ଏତେ ଆର୍ଥିକ ସ୍ୱଚ୍ଛଳତା ନାହିଁ। ସେତେବେଳେ କଟକରୁ ପଣ୍ଡିଚେରୀ ଟିକେଟ୍ ପ୍ରାୟ 40 ଟଙ୍କା ପଡ଼ୁଥିଲା ଟ୍ରେନ୍ରେ, ଯିବା ଆସିବା 80 ଟଙ୍କା ପାଖାପାଖି 100 ଟଙ୍କା ଖର୍ଚ୍ଚ। କିନ୍ତୁ ସେହି ସମୟରେ ଓଡ଼ିଶାରେ ବ୍ୟକ୍ତିମାନେ 100 ଟଙ୍କା ଖର୍ଚ୍ଚ କରି ପଣ୍ଡିଚେରୀ ଯାଇକି ଆସିପାରିବେ ଏ ପ୍ରକାର ସମ୍ଭାବନା ବହୁତ କମ୍ ଥିଲା। କିନ୍ତୁ ପ୍ରଭୁଙ୍କୁ ପ୍ରଣାମ କରିବା ଆବଶ୍ୟକ, ସମାଧିରେ ମୁଣ୍ଡ ସ୍ପର୍ଶ କରିବା ଆବଶ୍ୟକ। ଯେଉଁ କାହିଁକି ଆବଶ୍ୟକ, କାହିଁକି ଆବଶ୍ୟକ, ସେହି ଶକ୍ତି ରୂପାନ୍ତର କରିବ, ଯେଉଁ ଶକ୍ତି ସମାଧି ଭିତରେ ରହିଛନ୍ତି ସେ ଆମକୁ ରୂପାନ୍ତର କରିବେ। ତେଣୁ ସେହି ଶକ୍ତିକୁ ପ୍ରଣାମ କରିବା ଦରକାର। ଯେହେତୁ ସବୁ ଓଡ଼ିଆ ଲୋକମାନେ ଏତେ ମାନେ ସ୍ୱଚ୍ଛଳ ନୁହନ୍ତି, ତେଣୁ ତାଙ୍କୁ ଏଠିକି ଆସିବା ଅପେକ୍ଷା ଯଦି ପ୍ରଭୁ ଯାଇପାରନ୍ତେ, ପ୍ରଭୁ ଯଦି ଯାଇପାରନ୍ତେ ତାହେଲେ ସେ ଲୋକମାନେ ସେଇଠି ପ୍ରଣାମ କରି ଉପକୃତ ହୁଅନ୍ତି। ତ ସେଇ ଉଦ୍ଦେଶ୍ୟରେ ସେ କଲେ, କିନ୍ତୁ ତାପରେ କହିଲେ ଯେ ସେଇ ସେଣ୍ଟର ହେବ, ଯେଉଁ ଜାଗାରେ ପବିତ୍ର ଦେହାଂଶ ସ୍ଥାପନ ହୋଇଛନ୍ତି ସେଇ ହେବ ଭବିଷ୍ୟତର ସାକେତ ଗୋଲୋକ ବୈକୁଣ୍ଠ ସଙ୍ଗେ ସମାନ। ବୁଝୁଛ, ବୁଝିପାରୁଛ କ'ଣ ସେ କହିଛନ୍ତି? କେଉଁ କେଉଁ କହିନାହାନ୍ତି, ପାଟିରୁ ତ ବାହାରିଲା ଆଉ ସାକେତ ଗୋଲୋକ କବିକୁଣ୍ଠ କହନ୍ତି କହିଛନ୍ତି, ସେମିତି ନୁହଁ। ମୁଁ ସେ ଜାଗାରେ ଯାଇ କହିଛି ଲୋକମାନଙ୍କୁ, ପିଲାମାନେ ଯାହାଙ୍କୁ ଆଣିଛ ତା ଭିତରେ ରଖିଛ, ଭବିଷ୍ୟତରେ ସେ କାହା ଦାୟିତ୍ୱ ନେବେ ଜାଣିଛ? ସ୍ୱୟଂ ଭଗବାନ ଯେଉଁ ଛାନ୍ତି ସେଇଟା ସାକେତ ଗୋଲୋକ ବୈକୁଣ୍ଠ, ବିଷ୍ଣୁ କୃଷ୍ଣ ଥାନ୍ତି ଗୋଲୋକ ବୈକୁଣ୍ଠରେ, ଭଗବାନ ବିଷ୍ଣୁ ଥାନ୍ତି ସେଇ ସାକେତ ଗୋଲୋକ ବୈକୁଣ୍ଠ ଏଇ ଜାଗା ହେବ, ଏଇ ଜାଗା ଯେଉଁଠି ତୁମେ ରଖିଛ ଶ୍ରୀବିନ୍ଦଙ୍କ ଦେହାଂଶକୁ। କେମିତି ଜାଣିଲୁ? ବାବାଜୀ ଲେଖିଛନ୍ତି, ବାବାଜୀ ଲେଖା ମୁଁ ପଡ଼ିଛି ସିଧା ସିଧା। ତେଣୁ ଇନିସିଆଲି ଲୋକମାନେ ଆସି ପ୍ରଣାମ କରୁଛନ୍ତି ଠିକ୍, କିନ୍ତୁ ସେ ପ୍ରଣାମର ଧାରାରେ ଯାହା କରୁଛନ୍ତି, ଓଡ଼ିଶାରେ ଯେତିକି ରିଲିକ୍ସ ଆସିଛନ୍ତି ଆଉ ବି ହୁଏତ ଭବିଷ୍ୟତରେ ଆସିବେ, ବାବାଜୀଙ୍କ ଛଡ଼ା ଦ୍ୱିତୀୟ ପ୍ରେରଣା କାହାର ଏଥିରେ ଅଛି? ଆମେ କହିବା ବାବାଜୀ ଚାଲିଯାଇଥିଲେ, ବାବାଜୀ ଚାଲିଯାଇଥିଲେ, ଆରେ ବାଟ କରିଦେଇ ଗଲେ, ରାସ୍ତା ଖୋଲିଦେଇ ଗଲେ, ମାର୍ଗ ତିଆରି କରିଦେଇ ଗଲେ, ତୁମେ ଚାଲୁଛ ସେଥିରେ ନା, ବାବାଜୀ ଚାଲିଗଲେ କୁଆଡ଼ୁ? ଯଦି ମାଟି ଏତିକି ଉର୍ବର କରିନଥାନ୍ତେ, ଓଡ଼ିଶାର ମାଟିକି ଏତିକି ଉର୍ବର କରିନଥାନ୍ତେ, ଏତେ ଫଳ ଫଳିଥାନ୍ତା, ଏତେ ଫଳ ଫଳିଥାନ୍ତି। ମାଟିକି ଫର୍ଟାଇଲ୍ କରିବାରେ ବାବାଜୀଙ୍କର ଯେଉଁ ଭୂମିକା ଆଉ କୌଣସି ଶାସ୍ତ୍ରରେ ନଥିବ। ଭାଇ ମହାରାଜଜୀଙ୍କ ପ୍ରେରଣାରେ ଓଡ଼ିଶାରେ ପାଠଚକ୍ର ବି ବଢ଼ି ଚାଲିଲା, କିନ୍ତୁ ସ୍ପେସିଫିକାଲି ମହିଳା ପାଠଚକ୍ରର ଆବଶ୍ୟକତା କ'ଣ ଥିଲା? ପାଠଚକ୍ର ମାନେ ତ ସମସ୍ତେ ପୁରୁଷ ମହିଳା ସବୁ ଖାଲି ମହିଳା ପାଠଚକ୍ର କ'ଣ? ପ୍ରଥମରୁ ତୁମର ଯେଉଁଟା ପ୍ରଶ୍ନ ଥିଲା ସେଇଟା ଆମର ଆପତ୍ତି ଥିଲା, ସତ କହିବାକୁ ଆମର ଆପତ୍ତି ଥିଲା। ମୁଁ ବେଶୀ ବାବାଜୀ ସାଙ୍ଗରେ ଲାଗେ, ତର୍କ କରେ, କିନ୍ତୁ ତାପରେ ଯାହା କଥା ସବୁ ଆମେ ମାନିଯାଉ ବାବାଜୀ କହୁଛନ୍ତି। ମୁଁ ଥରେ କହିଲି, ମହାରାଜ ଜୀ ଆପଣ ମହିଳା ପାଠଚକ୍ର କଥା କାହିଁ କହୁଛନ୍ତି? ପାଠଚକ୍ର ତ ହେଉଛି, ପାଠଚକ୍ର ହେଉଛି, ମହିଳା ପାଠଚକ୍ର କାହିଁକି କହୁଛନ୍ତି? ଆକୁ ପୁରୁଷ ପାଠଚକ୍ର କୁହାହବ କି? ସେ କହିଲେ, ଭଗବାନଙ୍କୁ ଜଣେ ମହିଳା ଜନ୍ମ ଦେଇଛନ୍ତି, ମହିଳାଙ୍କର ଭୂମିକା ଶୁଣ, ଭଗବାନଙ୍କୁ ଜଣେ ମହିଳା ଜନ୍ମ ଦେଇଛନ୍ତି। ମୋର ତ କୁଟବୁଦ୍ଧି କହିଲି, ରାବଣକୁ ଆଉ କ'ଣ ମହିଳା ଜନ୍ମ ଦେଇନାହାନ୍ତି, ଅସୁରମାନଙ୍କୁ କିଏ ଜନ୍ମ ଦେଇଛନ୍ତି? କହିଲେ, ଗୋଟେ ଭଗବାନ ଆସିଲେ କୋଟିଏ ରାବଣକୁ ବି ନାଶ କରିଦେବେ। ମୁଁ କହିଲି, ଯାହା ହେଲେ ବି ତ ମହିଳାଙ୍କଠୁ ଆସିଛି ନା, ତ ତୁମର ଖାଲି ତ ତର୍କ କରିବାର ନେଚର, ତୁମେ ଖାଲି ତର୍କ କରି ଆଣିଛ ଆଉ କିଛି ନାହିଁ। କିନ୍ତୁ ସ୍ୱତଃ କହିବାକୁ ଗଲେ, ଯଦି ଆମେ ସିଧା ସିଧା କହିବା, ବାବାଜୀ ଧରାଯାଉ ବାବାଜୀ କହିନାହାନ୍ତି ମହିଳା ପାଠଚକ୍ର କଥା,
ଓଡ଼ିଶାରେ ମହିଳା ପାଠକର ସମସ୍ତ ପ୍ରକାରର କାର୍ଯ୍ୟାବଳୀ ବାବାଜୀ ମହାରାଜ ନିଜେ ହ୍ୟାଣ୍ଡେଲ୍ କରୁଥିଲେ ଆଉ ମାଆଙ୍କ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରୁଥିଲେ, ସମଗ୍ର ମାଆଙ୍କ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରୁଥିଲେ, କିନ୍ତୁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ କାହିଁକି ମହିଳାମାନଙ୍କ କାର୍ଯ୍ୟ କରିବା ପାଇଁ ସେ ବହୁତ ବେଶୀ ଗୁରୁତ୍ୱ ଦେଉଥିଲେ। ଧରାଯାଉ ବାବାଜୀ କହିନାହାନ୍ତି, ଏମିତି ସାମାଜିକ ସ୍ତର ଦେଖୁନ ମହିଳାମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି ନା ନାହିଁ ଆଜିକାଲି, ଭବିଷ୍ୟତରେ ଆହୁରି ଅଧିକ ଦିଆଯିବ। ତାର କାରଣ ମୁଁ ଦେଖିଛି ଦୁଇଟା ଜିନିଷ, ଯେଉଁ ଦୁଇଟା ମହିଳାଙ୍କ ପାଖରେ ଥାଏ ଯେଉଁଟା ପୁରୁଷଙ୍କ ପାଖରେ ନଥାଏ, ସେଇଟା ବାବାଜୀ ତାକୁ ପୁରା ହାର୍ଡ଼େ ହାର୍ଡ଼େ ତାକୁ ବୁଝୁଛନ୍ତି। ସେ ଦୁଇଟା ଗୋଟେ ହେଉଛି ସହିଷ୍ଣୁତା, ଆଉ ଗୋଟେ ହେଉଛି ସାଂଗଠନିକ ଦାୟିତ୍ୱ। ଗୋଟେ ମହିଳା ଯେତିକି ସହିପାରନ୍ତି, ତାଙ୍କର ଟଲରାନ୍ସ ଯେତିକି, ସେ ଟଲରାନ୍ସ ପୁରୁଷ ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ତାଙ୍କୁ ପ୍ରଭୁ ବହୁତ କୃପା କରି ମହିଳାମାନଙ୍କୁ ସେ ସାମର୍ଥ୍ୟ ଦେଇଛନ୍ତି ଯେ ସିଏ ସହିପାରିବେ। ପ୍ରମାଣ କ'ଣ ଆମକୁ କହିବା ଦରକାର ନାହିଁ, ମହିଳାମାନଙ୍କ ଭିତରେ ସେ ସାମର୍ଥ୍ୟ ଅଛି। ପୁରୁଷମାନେ ସାମାନ୍ୟ ସାମାନ୍ୟ କଥାରେ ବ୍ୟସ୍ତ ହୋଇ ପଡ଼ୁଥିବେ, କିନ୍ତୁ ମହିଳାମାନେ ପ୍ରବଳ କଷ୍ଟ ସ୍ୱୀକାର କରିବେ। ଇଭିନ୍ ଘରମାନଙ୍କରେ ଯାବତୀୟ ପ୍ରକାରର ସମସ୍ୟାକୁ ଯଦି କିଏ ଟଲେଟ୍ କରିକି ତାର ସଲ୍ୟୁସନ୍ ଆଣିବାକୁ ଚେଷ୍ଟା କରେ, ସେ ହେଉଛି ମହିଳା। ଏବଂ ଗୋଟେ ଘରେ ଆର୍ଥିକ ସ୍ୱଚ୍ଛଳତା ଥାଉ ଅସ୍ୱଚ୍ଛଳତା ଥାଉ, ପିଲାମାନେ ମାନିଆ ହୁଅନ୍ତୁ ଅମାନିଆ ହୁଅନ୍ତୁ, ପରିବାରରେ ସମ୍ପର୍କ ସଙ୍ଗତିପୂର୍ଣ୍ଣ ଅସଙ୍ଗତିପୂର୍ଣ୍ଣ ଯାହା ବି ଥାଉ, ମାଡ଼ ହେଉଥିବ ମହିଳା ଉପରେ, ଯେତକ ପ୍ରେସର ପଡ଼ୁଥିବ ମହିଳା ଉପରେ ପ୍ରେସର ପଡ଼ୁଥିବ, ତମେ ତାକୁ ମୁହଁ ଦେଇଦେଇ କେମିତି କରିଦେଲ, ତମେ ଠିକ୍ ସମୟ ଖାଇବା କଥା ବୁଝୁନା, ତମେ ଇଏ କରୁନା ସେ କରୁନା କହି ଏଣ୍ଟାୟାର ରେସ୍ପନ୍ସିବିଲିଟି ନେଲା ପରେ ମଧ୍ୟ ତାଙ୍କର କାର୍ଯ୍ୟରେ କୌଣସି ପ୍ରକାର କ୍ଷୁର୍ଣ୍ଣତା ହୁଏ ନାହିଁ। ଏଇ ପ୍ରକାର ଯେଉଁ ସାମର୍ଥ୍ୟ ଅଛି ମହିଳାମାନଙ୍କୁ, ଆଉ ଗୋଟେ ତୃତୀୟ ଯେଉଁଟା ବାବାଜୀ ମହାରାଜ କହନ୍ତି ଯେ ଗୋଟିଏ ପୁରୁଷ ଯଦି ଭଗବାନଙ୍କୁ ଗ୍ରହଣ କରନ୍ତି ତାହେଲେ ଗୋଟିଏ ମଣିଷ ବଦଳିଲା, ଯଦି ମହିଳାଟିଏ ଯଦି ଭଗବାନ ଗ୍ରହଣ କରିବେ ତା ଗୋଟେ ପରିବାର ବଦଳିଲା। ଆମର ସେ ପ୍ରମାଣ ବହୁତ ଅଛି, ବହୁତ ଜାଗା ଦେଖିଛୁ, ମହିଳାଟିଏ ଯଦି ଘରେ ମା ଯଦି ମା ସିନ୍ଦୁ ଗ୍ରହଣ କଲେ ପରିବାର ସମସ୍ତେ ଗ୍ରହଣ କରିବେ। ତ ଇଏ ସିନା ଆମେ ଖାଲି ତା'ର ଏକ୍ସପ୍ଲାନେସନ୍ ଦେବା ପାଇଁ ଏଗୁଡ଼ା ସବୁ ବୁଝାଉଛୁ, କିନ୍ତୁ ବାବା ଯେତେବେଳେ କହନ୍ତି, ବାବା ତା ଭିତରେ ତୁଚ୍ଛା ଶକ୍ତି ଛାଡ଼ି ଦିଅନ୍ତି, ପ୍ରେରଣା ସବୁ, ଯାହା ଯାହା ତୁମେ ପ୍ରୟାସ କର ସବୁ ଦିଆହେବ। ଏବଂ ଯେତେବେଳେ ସେ ଚାହିଁଲେ ମହିଳା ପାଠକର ହେଉ ବୋଲି, ମହିଳା ପାଠକର ଏମିତି ଚାଲିଲା ଯେ ସାଧାରଣ ପାଠକର ବି 75% 80% ମହିଳା। ସାଧାରଣ ପାଠକଟିଏ ତୁମେ ଡାକ ଦେଖିବ ଖାଲି ମହିଳାମାନେ ହିଁ ବସିଥିବେ, ପୁରୁଷମାନେ ତଡ଼ା ହୋଇଗଲେନି, ପୁରୁଷମାନଙ୍କ ସବଷ୍ଟିଚ୍ୟୁଟ୍ ମହିଳା ଆସିଲେନି, ପୁରୁଷମାନଙ୍କ ଭିତରେ ସେମିତି ସ୍ୱତନ୍ତ୍ର ପ୍ରେରଣା କିଛି ଆସିଥିଲା, ସେ ଯାହା କରୁଥିଲେ ସେୟା କଲେ, କିନ୍ତୁ ମହିଳାମାନଙ୍କ ଭିତରେ ସ୍ୱତନ୍ତ୍ର ପ୍ରେରଣା ଆସିଗଲା। ଅଲ୍ଟିମେଟଲି କ'ଣ ହେଲା, ପୁରୁଷମାନେ ମହିଳାମାନଙ୍କ ଦ୍ୱାରା ପ୍ରଭାବିତ ହୋଇକି ଆସିବାକୁ ଆରମ୍ଭ କଲେ, ଠିକ୍ ଓଲଟା, ବାବାଜୀଙ୍କ କୃପାରୁ ସବୁ ଓଲଟା, ପୁରୁଷମାନେ ପ୍ରଭାବିତ କରି ମହିଳାଙ୍କୁ ଆଣିଥାନ୍ତେ, ମହିଳାମାନଙ୍କ ଆସିବା ଦ୍ୱାରା ପୁରୁଷମାନେ ପ୍ରଭାବିତ ହେଲେ କି ଏତେ ସଂଖ୍ୟାରେ ଯାଉଛନ୍ତି, ଏତେ ସଂଖ୍ୟାରେ ଯାଉଛନ୍ତି। ସେଇଥିପାଇଁ ମହିଳା ପାଠକ, ତାପରେ ମହିଳା ପାଠକର ଯେତେବେଳେ ବ୍ୟାପକତା ଆସିଗଲା ପୁରା ରାଜ୍ୟରେ, ଗୋଟେ ଆଧ୍ୟାତ୍ମିକତାର ଆଟ୍ମୋସ୍ଫିୟର ଆସିଗଲା। ଖାଲି ଯଦି ମହିଳା ପାଠକ ନ ହୋଇଥାନ୍ତା, ମହିଳା ପାଠକର ଯଦି ଏଇ ପ୍ରଭାବ ଓଡ଼ିଶାର ମାଟିରେ ନଥାନ୍ତା, ଓଡ଼ିଶାର ଭୂମିରେ ବା ଓଡ଼ିଶାର ବାତାବରଣ ଭିତରେ, ତାହେଲେ ଆଧ୍ୟାତ୍ମିକ ପ୍ରଭାବ ଏତେ ସହଜ ହୋଇନଥାନ୍ତା, ଏତେ ସହଜ ହୋଇନଥାନ୍ତା। ଏଇଥିପାଇଁ ବାବାଜୀ ମହାରାଜ ତ ସିଦ୍ଧ ବ୍ୟକ୍ତି ଥିଲେ, ଦୂରଦୃଷ୍ଟି ସମ୍ପନ୍ନ ଥିଲେ, ଯାହା ଦେଖୁଥିଲେ ଦୂରରୁ କହିଦେଉଥିଲେ ଏହା କର ବୋଲି, ଯାହା ତାଙ୍କ ପାଟି ବାହାରୁଥିଲା ହୋଇଯାଉଥିଲା। ଆମେ ସେଇଥିପାଇଁ ଦେଖିଲୁ ମହିଳା ପାଠ ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସୌଭାଗ୍ୟକ୍ରମେ ଆମେ ତାଙ୍କରି ତାଙ୍କର ଯେଉଁ 42ତମ ବାର୍ଷିକୀ ଅଧିବେଶନରେ ଏହି ବିଷୟ ଆଲୋଚନା କରୁଛୁ।
ଓଡ଼ିଶାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ି ଉଠିବାରେ ବାବାଜୀ ମହାରାଜଙ୍କର କି ହାତ ଥିଲା? ତାଙ୍କ ଦୁଇ ହାତ ଯାକ ଥିଲା, ଦୁଇ ହାତ ଯାକ ଥିଲା ମାନେ ଗୋଟେ କଥା, ଏପଟ ହାତରେ ମାଆଙ୍କୁ ଡାକୁଥିଲେ, ଏପଟେ ଓଡ଼ିଶାକୁ ଧରିଥିଲେ। ଓଡ଼ିଶା ପାଇଁ ମୁଁ ବହୁତ ସମୟରେ କହିଛି, ଲେଖିଛି ମଧ୍ୟ, ସବୁ ପ୍ରଦେଶରେ ଲୋକମାନେ ଅଛନ୍ତି ଯେଉଁମାନେ ନିଜ ପ୍ରଦେଶକୁ ଭଲ ପାଆନ୍ତି, ନୂଆ କଥା ନୁହଁ। କିନ୍ତୁ ବାବାଜୀ ମହାରାଜଙ୍କ ଭଳି ଓଡ଼ିଶାକୁ ଏତେ ନିଃସ୍ୱାର୍ଥପର ଭାବରେ ଏତେ ଦୂରରେ ଥାଇ ନିଜ ପ୍ରଦେଶକୁ ଏତେ ଶ୍ରଦ୍ଧା କରିବା, ଏତେ ଭଲ ପାଇବା, ଦ୍ୱିତୀୟ ନାହିଁ, ଦ୍ୱିତୀୟ ନାହିଁ। ଆମେ ଖାଲି ଆଧ୍ୟାତ୍ମିକ କଥା କହିବା, ଛାଡ଼ିଦିଅ ଆଧ୍ୟାତ୍ମିକ କଥା, ଆମକୁ କ'ଣ ପଚାରନ୍ତି? ସେ ମୁଁ ଆସିବି ତୁମ ପ୍ରଶ୍ନର ଉତ୍ତର ଦେବି। ମୁଁ ଗୋଟେ କଥା କହିଦେବ, ଆମେ ଗଲେ ପଛରେ ପଚାରିବେ ବର୍ଷା ହେଇଛି ଓଡ଼ିଶାରେ, ବର୍ଷା ହେଇଛି ଭଲ? ଆମକୁ ଆଜ୍ଞା ହଁ ବର୍ଷା ହେଇଥିବ ନା, ତାହେଲେ ଫସଲ ତ ଭଲ ହେବ ନା? ହଁ ଫସଲ ଭଲ ହେବ। ଆଚ୍ଛା, ଫସଲ ଭଲ ହେବ ବୋଲି ସେ ଜାଣି କାହିଁକି ଖୁସି ହୁଅନ୍ତି? କାହିଁ ଖୁସି ହୁଅନ୍ତି? ତାଙ୍କ ପାଖକୁ ତ ଫସଲ ପଠାହବ କାହିଁ ଖୁସି ହୁଅନ୍ତି? ସେଇଟା ତାଙ୍କ ପରୀକ୍ଷାର ରେଜଲ୍ଟ। ତୁମ ରେଜଲ୍ଟ ଭଲ ହେଲେ ତୁମେ ଖୁସି ହୁଅନି କି? ରେଜଲ୍ଟ ଭଲ ବାହାରିଲେ ଖୁସି ହୁଅ କି ନାହିଁ? ହେଲେ ପରୀକ୍ଷାର ପରୀକ୍ଷା କ'ଣ? ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି, ଓଡ଼ିଶା ପାଇଁ ପ୍ରାର୍ଥନା କରନ୍ତି, ଓଡ଼ିଶାକୁ ଅନାଟନ ନ ହେଉ, ଏବଂ ସେଇଟା ଦେଖନ୍ତି ଯେ ବର୍ଷା ହେଇଛି ଓଡ଼ିଶାରେ ଆସିବନି, ଜାଣିଛି ପରୀକ୍ଷାରେ ପାସ୍ ହେଇଗଲା, ରେଜଲ୍ଟ ଭଲ ହେଇଗଲା। ଏଇଟା ତାଙ୍କର କାର୍ଯ୍ୟ ଥିଲା ଓଡ଼ିଶା ପାଇଁ। ଆଠୁ ବେଶୀ କିଏ ସ୍ୱପ୍ନ ଦେଖିପାରିବ କି ଓଡ଼ିଶା ମାଟିରେ ଭଲ ଫସଲ ହେଉ, ଓଡ଼ିଶା ଲୋକମାନେ ଖାଇବାକୁ ପାଆନ୍ତୁ, ଖୁସିରେ ରହନ୍ତୁ, ଉପାସ ନ ରହନ୍ତୁ, କେହି ଅଭାବ ଅନାଟନ ନ ହେଉ। ଗୋଟେ ଆଧ୍ୟାତ୍ମିକ ଲୋକ ତୁମେ ପଣ୍ଡିଚେରୀ ବସି ସାଧନା କରି ଯାଇଛ, ଏ କଥା ଓଡ଼ିଶାରେ ହେଉଛୁ। ଥରେ ମୋତେ କହିଲେ ସେ ବର୍ଷ ଓଡ଼ିଶାରେ କ'ଣ ହେଇଥାଏ, ତିନି ଥର ଦୁଇ ଥର ଲାଗିଲା ମନ୍ତ୍ରିମଣ୍ଡଳ ଭାଙ୍ଗଲା। ଆଚ୍ଛା, ମନ୍ତ୍ରିମଣ୍ଡଳ ଯଦି ଭାଙ୍ଗିଯାଏ କ'ଣ ହୁଏ? ଇଲେକ୍ସନ୍ ହୁଏ, ଗୁଡ଼ାଏ ଖର୍ଚ୍ଚ ହୁଏ, ଲୋକମାନଙ୍କ ଉପରେ ପଡ଼େ ପ୍ରେସର, ସେ ବିଷୟରେ କହିଦେଇଛନ୍ତି ମାଆଙ୍କୁ ଆଉ। ମୁଁ ଯାଉ ଯେଉଁ ପଚାରିଲେ ଓଡ଼ିଶାରେ ଶାସନ ସ୍ଥିର ଅଛି, ମୁଁ କି ଆଶ୍ଚର୍ଯ୍ୟ ହେଇଗଲି ପ୍ରଶ୍ନ ଶୁଣିକି, ଓଡ଼ିଶାରେ ଶାସନ ସ୍ଥିର ଅଛି? ମୁଁ କହିଲି ଆଜ୍ଞା। ନା ଇଏ ଯିଏ ଅଛନ୍ତି ଇଏ ଇସ୍ତଫା ଦେବେନି? ମୁଁ କହିଲି ନା ନା, ତା ଠିକ୍ ଅଛି। ସିଏ ପରୀକ୍ଷା ବି ଦେଉଥିଲେ, ତାମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଇଞ୍ଜିନିୟରିଂ, ମେଡ଼ିକାଲ ସବୁ ବିଷୟରେ ପରୀକ୍ଷା ଦେଉଥିଲେ, ସବୁ ବିଷୟରେ ପରୀକ୍ଷା ହେଉଥିଲେ। ଓଡ଼ିଶାରେ ଶାସନ ଭଲ ହେଉ, ଓଡ଼ିଶାରେ ଶିକ୍ଷା ଭଲ ହେଉ, ଓଡ଼ିଶାରେ ସ୍ୱାସ୍ଥ୍ୟ ଭଲ ରହୁ, ଓଡ଼ିଶାରେ ଫସଲ ଭଲ ହେଉ, ଓଡ଼ିଶାରେ ଶିଳ୍ପ ଭଲ ହେଉ, ଇଣ୍ଡଷ୍ଟ୍ରି ଭଲ। ଗୋଟେ ଥର ଆସିଲା 71 ବର୍ଷରେ ଗୋଟେ ମହାବାତ୍ୟା ଆସିଲା, ବିରାଟ ବାତ୍ୟା ଆସିଲା ଆମର ଏଇ 99 ମସିହା ବାସ୍ତବ ନୁହଁ, 1971। ବାବାଜୀ ଡାକିଲେ ମାଆଙ୍କୁ, ବୋଉ ମାନେ ଶୁଣାଗଲା ସେ ଆସିବ ଓଡ଼ିଶାକୁ ପୁରା ଅଧା ଧୋଇଦେବ। ଡାକିଲେ ମାଆଙ୍କୁ ଡାକିଲେ, ବାତ୍ୟା ପଳେଇଲା, 99 ବାତ୍ୟା ବେଳକୁ ବାବାଜୀ ପଳେଇଥିଲେ, 98 ପଳେଇଥିଲେ। ଆମେ କହିଲୁ 99 ବାତ୍ୟାରେ ବାବାଜୀ ଥାନ୍ତି, ହେଇନଥାନ୍ତା ଏମିତି, ଓଡ଼ିଶାକୁ ରକ୍ଷା କରିଥାନ୍ତି ଓଡ଼ିଶାକୁ। ଆଚ୍ଛା, ଓଡ଼ିଶା ପାଇଁ ସ୍ୱପ୍ନ କ'ଣ ଦେଖିବା? ଓଡ଼ିଶାକୁ ତ ଚଳଉଥିଲେ, ଓଡ଼ିଶାକୁ ଆଧ୍ୟାତ୍ମିକ ଧାରାରେ ବସି ସେଠି ଚଳଉଥିଲେ, ସେ ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ ସୁରକ୍ଷା ଦେବା। ଆଠୁ କ'ଣ ଶାସନ ଯିଏ ଅଛନ୍ତି ବେଶୀ ସୁରକ୍ଷା ଦେଇପାରିବେ? ଭଗବାନ ଡାକି ଭଗବାନଙ୍କୁ ପ୍ରୋଟେକ୍ସନରେ ସମଗ୍ର ବାତ୍ୟାଟାକୁ ଘୁଞ୍ଚାଇ ଦେଲେ ସାରିକି 1.5 ଲକ୍ଷ ନା 2 ଲକ୍ଷ ଲୋକ ବାଂଲାଦେଶରେ ମରିଗଲେ। ଆମେ କହୁ ସେ ଲୋକ ତ ପୁଣି ମଲେ, ଆରେ ସେ ଲୋକ ମଲେ ଆମ ଲୋକ ମଲେ କଥା ସେଠି ନାହିଁ। ସେ ତାଙ୍କ ଯେଉଁମାନଙ୍କୁ ତାଙ୍କ ନିଜ ପରିବାର ବୋଲି ଭାବିଛନ୍ତି, ସମଗ୍ର ମାନବ ଜାତି ପରିବାର ସେ ସନ୍ଦେହ ନାହିଁ, କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ସେ ଯେମିତି ନିଜ ପରିବାର ବୋଲି ଭାବିଛନ୍ତି, ତାଙ୍କ ପାଇଁ ତ ମାଆଙ୍କୁ ଟିକିଏ କହିବେ ନା କହିବେନି? ମାଆଙ୍କୁ କହିଲେ, ତେଣୁ ମାଆ ଡିସାଇଡ଼୍ କଲେ କେଉଁଠିକି ପଠାହେବ, ତାଙ୍କର କ'ଣ ସେଥିରେ ଭୂମିକା ଅଛି? ସେ କ'ଣ କହିଲେ ବାଂଲାଦେଶକୁ ପଠାଅ? ବାଂଲାଦେଶରେ 2 ଲକ୍ଷ, ସେଇ 2 ଲକ୍ଷ ଲୋକ ଓଡ଼ିଶାରେ ମରିଥାନ୍ତେ, ସେ ଯେଉଁ ରେଟ୍ରେ ଯେମିତି ଆସିଥିଲା ସେ ଏକ୍ଜାକ୍ଟଲି ସେଇଆ 1999 ମସିହାରେ ଆମେ ଭାବିଲୁ, ଆ ବାବା ଯାଇଥାନ୍ତି ଆଉ ବର୍ଷ 2ଟାରେ ରହିଥାନ୍ତେ, ଓଡ଼ିଶା ଏ ସମାଜ ଖାଲି ହେଇଗଲା, ଗୋଟେ ଗୋଟେ ଗାଁ ଚାଲିଗଲେ, ହଜାର ହଜାର ଲୋକ ମରିଗଲେ, ବାବା ଥିଲେ ଏସବୁ ହେଇପାରିନଥାନ୍ତା। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଏସବୁ କଥା ଏତେ ଚିନ୍ତା କରୁଛନ୍ତି, ଶିକ୍ଷା ବିଷୟରେ ଚିନ୍ତା କରିବେନି ନା?
ଶିକ୍ଷକ କିନ୍ତୁ କାହିଁକି ଚିନ୍ତା କଲେ ଶିକ୍ଷାଟା କିନ୍ତୁ ଭଲ ହେବ, ପିଲା ଭଲ ପାଠ ପଢିବ, ସେଥିପାଇଁ ପ୍ରଥମେ ତ ଓଡ଼ିଶାରୁ ସବୁ ଗଲେ କିଛି ବିଶିଷ୍ଟ ସାଧକମାନଙ୍କ ପିଲାମାନେ ଗଲେ, ପଣ୍ଡିଚେରୀ ରହିଲେ, ପାଠ ପଢ଼ିଲେ, ତାପରେ ଯିଏ ଯିବାକୁ ଚାହିଁଲା ସେଇଠି ମିଳିଲାନି, ଏ ସେଇଠି ମିଳିଲାନି, ସେମିତି ମନ ଦୁଃଖ କଲେ, ସେଠୁ କଥା ହେଲା କ'ଣ କରାଯିବ। ଆଚ୍ଛା, ଇଏ ଗୋଟେ ତର୍କ। ଆଉ ଗୋଟେ ତର୍କ ହେଉଛି ଯେ ପାଠଚକ୍ର ସଂଖ୍ୟା ବେଶୀ ବେଶୀ ବଢ଼ିଲା, ସେଥିରେ ପ୍ରପତି ମାସେ ବରାବର ଆସୁଥିଲେ, ପ୍ରପତି କହିଲେ ଯେ ପାଠଚକ୍ର ମାଧ୍ୟମରେ ଯେତିକି ସମାଜ ଭିତରେ ଆମେ ପ୍ରବେଶ କରି କାର୍ଯ୍ୟ କରୁଛୁ ଏଇଟା ସେତିକି ବ୍ୟାପକ ହେଉନି, ଆମକୁ ବ୍ୟାପକ କରିବାକୁ ପଡ଼ିବ। ବ୍ୟାପକ କରିବାକୁ ପଡ଼ିଲେ କ'ଣ କରିବା, ନା କେଉଁ ବାଟେ ଗୋଟେ ସମାଜ ଭିତରେ ପଶିବା ଯେଉଁଟାକି ଗୋଟେ ବ୍ୟାପକତା ହେବ। ପ୍ରପତି ସେଥିରେ କହିଲେ ଚାରିଟି ରାସ୍ତା, ଗୋଟେ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ ବାଣିଜ୍ୟ, ସରି ଶିକ୍ଷା କୃଷି ଶିଳ୍ପ ବାଣିଜ୍ୟ ଓ ରାଜନୀତି, ଶିକ୍ଷା କୃଷି ଶିଳ୍ପ ବାଣିଜ୍ୟ ଓ ରାଜନୀତି, ଏଜୁକେସନ୍ ଏଗ୍ରିକଲଚର୍ କମର୍ସ ଆଣ୍ଡ ପଲିଟିକ୍ସ। ଏଥିରୁ ଶିକ୍ଷାକୁ ଗୋଟେ ସହଜ ଏବଂ ନିରାପଦ ମାର୍ଗ ହିସାବରେ ନିଆଗଲା ଏବଂ ଶିକ୍ଷା ବାଟ ଦେଇ କାର୍ଯ୍ୟ କରିବା। କ'ଣ କାର୍ଯ୍ୟ ହେବ ନା ଶିକ୍ଷା ଯେତେବେଳେ ପିଲା ଆସିବେ ପଢ଼ିବା ପାଇଁ ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଧାରା ହେବ ମା ଶୈବେନ୍ଦ୍ରଙ୍କ ପାଠଚକ୍ର ଧାରା, ମା ଶୈବେନ୍ଦ୍ର ପାଠଚକ୍ର ଧାରାକୁ ହିଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ହିଁ କରାଯିବ। ତେଣୁ ପିଲାମାନେ, ଅଭିଭାବକମାନେ, ଯେଉଁ ଅପଭାଇମାନେ, ଏ ସମସ୍ତେ ପାଠଚକ୍ର ଧାରାରେ ହିଁ କାର୍ଯ୍ୟ କରିବେ ଏବଂ ଧୀରେ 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 ଅଭିଭାବକମାନଙ୍କ ଭିତରେ ପ୍ରବେଶ କରିବେ, ଚାଲୁ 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 ସମାଜ ଭିତରେ ପ୍ରବେଶ କରିଯିବ ଏବଂ ସେଇ ସ୍କୁଲମାନଙ୍କରେ ଆମ ସାଧକମାନଙ୍କର ପିଲାମାନେ ଯିଏ ପଢ଼ିବାକୁ ଜାଗା ପାଉନଥିଲେ ସେମାନେ ବି ପଢ଼ିବେ। ଯେତେ ଚାରି ପାଞ୍ଚ ଛଅ ସାତ ସମ୍ପର୍କରେ ପଚରା ହେଲା ମାଆକୁ, ଏ ଦିନର କିଛି ସ୍ୱତନ୍ତ୍ର ଗୁରୁତ୍ୱ ଅଛି କି, ମାଆ କହିଲେ ସେମିତି କିଛି ବିଶେଷ ନାହିଁ, ତେବେ ପିପୁଲ ଚିଲଡ୍ରେନ୍ ବର୍ନ ଟୁ ଆୱାର ଫ୍ୟାମିଲି ୱିଦିନ୍ ଏ ଫ୍ୟୁ ମନ୍ଥସ୍ ହେନ୍ସ ଫର୍ ଦି ପିପୁଲ, ମୋର ଠିକ୍ ମନ ପଡ଼ିନି, ଅର୍ଥାତ୍ ଏଇ ଦିନଠାରୁ ଆମ ପରିବାରରେ ଇନ୍ ଆୱାର ଫ୍ୟାମିଲିଜ୍ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିବେ ସେମାନେ ଗୋଟେ ସ୍ୱତନ୍ତ୍ର ସୋଲ୍ ସବୁ ଆସିବେ। 4, 5, 6, 7 କହିଥିଲେ, 4, 5, 6, 7 ଯେଉଁ ପିଲାମାନେ ଜନ୍ମ ହେଲେ 67 ସେ 4 ବର୍ଷ ହେଲେ ପାଠ ପଢ଼ିବେ, 3 ବର୍ଷ 3+ ହେଲେ ପାଠ ପଢ଼ିବେ, 3+ ହେଲେ ମସିହା ହେଲା କେତେ 67, 67 ସ୍କୁଲ ଖୋଲିଲା, ତେଣୁ ସେମାନେ ପଢ଼ିବା ପାଇଁ ବାଟ ହେଇଗଲା, ସ୍କୁଲ ଖୋଲିଗଲା। ତ ଏନିୱେ ପୂର୍ଣ୍ଣାଙ୍ଗ ଶିକ୍ଷାର ଅସଲ ଦିଗକୁ ଆମେ ହୁଏତ ଏପର୍ଯ୍ୟନ୍ତ ଯାଇପାରିନାହୁଁ, କିନ୍ତୁ ଗୋଟେ ସଚେତନତା ଆସିସାରିଛି ଶିକ୍ଷା ଭିତରେ ଯେ ଗୋଟେ ଖୁବ୍ ଉନ୍ନତମାନର ଶିକ୍ଷା କେନ୍ଦ୍ର ଯଥେଷ୍ଟ ନୁହଁ, ବର୍ତ୍ତମାନ ସମସ୍ତେ କହିଲେଣି। ଏଥର ତ ଆମେ ଶୁଣିଲୁ, ପ୍ରଧାନମନ୍ତ୍ରୀଠାରୁ ଶୁଣିଲୁ ଯେ ଶିକ୍ଷାରେ ମଧ୍ୟ ନ୍ୟୁ ଯେଉଁ ନ୍ୟାସନାଲ୍ ପଲିସି, ନ୍ୟାସନାଲ୍ ଏଜୁକେସନ୍ ପଲିସି NEP ଏଥର ଆପ୍ରୁଭ୍ ହୋଇଛି, ତା ଭିତରେ ଶ୍ରୀଅରବିନ୍ଦଙ୍କ ଶିକ୍ଷା ପଦ୍ଧତି ପ୍ରବେଶ କରିଛି ବୋଲି ସେ ନିଜେ କହିଲେ, ତେଣୁ ସମସ୍ତେ ଧୀରେ ଧୀରେ ସେ ହିଁ ସ୍ୱୀକାର କରିବେ, ସରକାର ତାଙ୍କ ବାଟରେ ସ୍ୱୀକାର କରିବେ, ଶ୍ରୀଅରବିନ୍ଦଙ୍କ ନାଁ କୋର୍ଟ କରନ୍ତୁ ନ କରନ୍ତୁ, ପ୍ରଧାନମନ୍ତ୍ରୀ ମୁହଁରୁ ଆମେ ଶୁଣିଲୁ ଆଉ ଅଧିକା କ'ଣ, କିନ୍ତୁ ଜଣାପଡ଼ିଲା ଯେ କେଉଁ ବାଟେ ହେଲେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧାରାରେ ଆରମ୍ଭ କରୁଥିଲୁ, ସେ ଧୀରେ ଧୀରେ ଗଭୀରତାକୁ ଯାଉ କେଉଁଠି ଖୋଳିକି ମାଟି ବାହାରିଲା, ଏଜୁକେସନ୍ ପଲିସି ଭିତରେ ପ୍ରବେଶ କଲା। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ବାବା ମା ଯେଉଁ ପ୍ରେରଣା ଦେଇଥିଲେ ସେବେ ଏବେ ତା'ର ଅସଲ ଫୁଲ ଫଳ ଫୁଟିବାକୁ ଯାଉଛି, ଆମେ ଆମ ଧାରାରେ କରିଚାଲିଛୁ କିନ୍ତୁ ବ୍ୟାପକ ଭାବରେ ସରକାର ଗ୍ରହଣ କରିବେ, ସମାଜ ଗ୍ରହଣ କରିବ, ଧୀରେ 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 ବିଶ୍ୱ ଗ୍ରହଣ କରିବ, ଇଏ ହେଉଛି ତାଙ୍କର ଲକ୍ଷ୍ୟ। ଭାଇ, ଆମେ ଶୁଣିଛୁ ଯେ ନବଜ୍ୟୋତି କାର୍ଯ୍ୟାଳୟ ତରଫରୁ ଶ୍ରୀଅରବିନ୍ଦ ଲୋକ ସାହିତ୍ୟ ପ୍ରକାଶ କରାହେଲା, ଆଉ ତାହା ବି ଆମେ ପଢ଼ିଛୁ, କିନ୍ତୁ କାହିଁକି ଶ୍ରୀଅରବିନ୍ଦ ଲୋକ ସାହିତ୍ୟ କାହିଁକି କୁହାଗଲା ସେ ପୁସ୍ତକକୁ, ଆଉ ବାବାଜୀ ମହାରାଜ କାହିଁକି ତାକୁ ରଚନା କଲେ? ଯଦି ଆମେ ସରଳ ଭାଷାରେ ବୁଝିବା, ଲୋକ ସାହିତ୍ୟ ଅର୍ଥ ସେ ଯେଉଁ ସାହିତ୍ୟ ଲୋକମାନଙ୍କ ପାଇଁ, ହଁ ନା ନାହିଁ? ସରଳ ସାହିତ୍ୟ ହେବା ଦରକାର, ଜଟିଳ ନୁହଁ, ବାବାଜୀଙ୍କ କାର୍ଯ୍ୟ ସେୟା। ଯେତେବେଳେ ଦେଖାଗଲା ଓଡ଼ିଶାରେ ଲୋକମାନେ ପ୍ରଶ୍ନ କଲେ ଏବଂ ସେ ପ୍ରଶ୍ନର ଉତ୍ତରକୁ ବାବାଜୀ ଯେତେବେଳେ ଦେଲେ,
ସେ ଉତ୍ତର କାଗଜ ଗୁଡ଼ାକ ବୁଲିଲା ଖାଲି ଆଘରୁ ତାଘର ତାଘର ଆଠ ପୃଷ୍ଠାର ପ୍ରଥମ ପ୍ରଶ୍ନର ଉତ୍ତରଟା ଆଠ ପୃଷ୍ଠା ହେଇଥିଲା ଜଗତସିଂହପୁରକୁ ସେ ବୁଲିଲା ଖାଲି ସେତେବେଳେ ନାଜିଆ ଲସ୍କର ଆସିଲା ନା କ'ଣ ଥିଲା ନା କପି କରି ଆସିଲା ସେ ତାପରେ ତାକୁ ଅଠାମଡ଼ା ହେଲା ଛିଣ୍ଡି ଗଲା ବୋଲି ଅଠାମଡ଼ା ହେଲା ତାପରେ ଫାଇନାଲ କଥା ହେଲା ଯେ ଏଥରକ ଛାପିଦେବା ପ୍ରଶ୍ନ ଆସିବ ତା ଉତ୍ତର ଛପା ପ୍ରଥମ ଲୋକ ସାହିତ୍ୟଟା କ'ଣ ପ୍ରଥମ ଲୋକ ସାହିତ୍ୟ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଏଇଭଳି ହେଉଛି ସେ ଲୋକ ସାହିତ୍ୟ ପ୍ରଥମ ନାଁଟା ଲୋକ ସାହିତ୍ୟ କାହିଁ କରାହେଲା ନା ଶ୍ରୀଅରବିନ୍ଦ ଲୋକ ସାହିତ୍ୟ ବୋଲି କୌଣସି ସାହିତ୍ୟ ସାଧାରଣ ଭାବରେ ଲୋକମାନେ ବୁଝିଲା ଭଳିଆ ଏତେ ସରଳ ଭାଷାରେ ସାହିତ୍ୟ ନଥିଲା ଆମକୁ କୁହାଯାଏ ମନ୍ଦିର ବାହାରେ ଗୋଟେ ମୁଖଶାଳା ଥାଏ ମୁଖଶାଳା ପଶିଲେ ତୁମେ ମନ୍ଦିରକୁ ପହଞ୍ଚ ମୁଖଶାଳା ଯଦି ଛୁଇଁଦେଲ ତେଣୁ ମନ୍ଦିର ଟଚ୍ କରିଦେବ ଆଉ କିଛି ଅସୁବିଧା ନାହିଁ ବାବାଜୀଙ୍କ ଲୋକ ସାହିତ୍ୟଟା ଶ୍ରୀଅରବିନ୍ଦଙ୍କ ରଚନା ମା ଶ୍ରୀଅରବିନ୍ଦ ରଚନାର ମୁଖଶାଳା କାହିଁକିନା ତୁମେ ସେଠି ପଶିଗଲା ପରେ ତୁମେ କନ୍ଭିନ୍ସ ହେଇଗଲ ମୁଁ ମନ୍ଦିରକୁ ଆସିଗଲି ମୁଁ ମନ୍ଦିରକୁ ଆସିଗଲି ଆଉ କିଛି ଅସୁବିଧା ନାହିଁ ଲୋକ ସାହିତ୍ୟ ଲୋକ ଜଣେ ପଢ଼ିଦେବ ତାପରେ ତା ଭିତରେ ଇଚ୍ଛା ହବ ତାହେଲେ ଏଇଟା ଯଦି ମା ଶ୍ରୀଅରବିନ୍ଦଙ୍କ ସାଧନାର ଲକ୍ଷ୍ୟ ମା ଶ୍ରୀଅରବିନ୍ଦ ଏଇ କଥା କହିଛନ୍ତି ରୂପାନ୍ତର ଯୋଗ ଅତିମାନ ଯୋଗ ଅତିମାନ ଶକ୍ତିର ପ୍ରଭାବ ଇତ୍ୟାଦି ଇତ୍ୟାଦି ଲେଖା ହେଇଛି ତାହେଲେ ସତରେ ମା ଶ୍ରୀଅରବିନ୍ଦ ଲେଖାରେ କ'ଣ ଅଛି ଦେଖିବା ସେମାନେ କ'ଣ ଲେଖିଛନ୍ତି ଏଇ ହେଉଛି ଲୋକମାନଙ୍କ ଭିତରେ ଲୋକ ସାହିତ୍ୟ କେବେ ଲେଖା ହେଇନି ଏତିକି ପଢ଼ି ଦେଇକି ଘରେ ସୁଅ ଚୁପଚାପ ଆଉ ବଢ଼ିଆ ବରଂ ସବୁବେଳେ ସବୁବେଳେ ଲେଖିଛନ୍ତି ସେ ଏ ସମ୍ପର୍କରେ ସିନ୍ଥେସିସ୍ ଯୋଗ ଅଧ୍ୟୟନ କରାଯାଉ ବହି ନାଁ ସବୁ କୋଟ୍ କରିଛନ୍ତି କୋଟ୍ କୋଟି ଲେଟର୍ସନ୍ ଯୋଗ ସିନ୍ଥେସିସ୍ ଯୋଗ ମାଆଙ୍କର ହ୍ୱାଟ୍ସ ଅଫ୍ ଦି ମଦର ମାତୃବାଣୀ ପଢ଼ ଏସବୁ ପଢ଼ିବା ପାଇଁ କହିଛନ୍ତି ତା'ର କାରଣ ହେଉଛି ସେ ତାକୁ ପଢ଼ିକି ତାଙ୍କ ଭିତରେ ଯେଉଁ ପ୍ରେରଣା ପାଇଛନ୍ତି ସେ ବିଷୟରେ ଲେଖିଛନ୍ତି ନିଜ ଭାଷାରେ ନିଜ ଭାଷାରେ ସବୁ ଲେଖିଛନ୍ତି ଏବଂ ସିଏ ସ୍ପଣ୍ଟେନିୟସ୍ଲି ସେ ଭାଷା ତ ହୃଦୟର ଭାଷା ସେ ତ କେଉଁ ପାଠର ଭାଷା ନ ପାଠ ତ ପଢ଼ୁନାହାନ୍ତି ବି ସେ ଭାଷା କେଉଁଠୁ ଆଣିବେ ତେଣୁ ହୃଦୟର ଭାଷାରେ ଲେଖିଛନ୍ତି ସେ ହୃଦୟର ଭାଷାରେ ଲେଖୁ ଲେଖୁ ନୂତନ ଶବ୍ଦ ସବୁ ସୃଷ୍ଟି କରିଛନ୍ତି ଲୋକ ସାହିତ୍ୟ ବହିରେ ସବୁ ଶବ୍ଦ ଆମେ ଦେଖିବୁ ମୁଁ ବହୁତ ଥର ଦେଖିଛି ଶବ୍ଦ କୌଣସି ଅଭିଧାନରେ ନାହିଁ କିନ୍ତୁ ବାବା ଏତେ ସୃଷ୍ଟି କରିଛନ୍ତି ସେ କାହିଁକିନା ଲୋକମାନଙ୍କୁ ଜାଣିବା ପାଇଁ ଲୋକମାନଙ୍କ ମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ଯାଇ ତା ବୁଝିବା ସାମର୍ଥ୍ୟ ପାଖକୁ ଯାଇ ଯେ ଲେଖିଛନ୍ତି ସେଇଟା ନିହାତି ମାନେ ସରଳ ଏବଂ ବହୁତ ମଧୁର ଭାରି ସୁନ୍ଦର ସେଇଥିପାଇଁ ତାକୁ ଲୋକ ସାହିତ୍ୟ କୁହାଯାଏ ଏବଂ ବାବା ସେଥିପାଇଁ ବହୁତ ରଚନା କରନ୍ତି ଲୋକ ସାହିତ୍ୟ ଯେଉଁମାନେ ସବୁ ପଢ଼ିଛନ୍ତି ଜାଣିଛନ୍ତି ଲୋକ ସାହିତ୍ୟ ପଢ଼ିଲା ପରେ ତ ବହୁତ ଜାଗାରେ କିଏ କିଏ ସମାଲୋଚନା କରନ୍ତି ଲୋକ ସାହିତ୍ୟ କାହିଁ ପଢ଼ିବେ ଆମେ ଡାଇରେକ୍ଟ ପଢ଼ିବା କରୁନା କିଏ ମନା କରିଛି କିଏ ଡାଇରେକ୍ଟ ପଢ଼ିବା ମନା କରୁନି ଲୋକ ସାହିତ୍ୟ ପଢ଼ିବାକୁ କୁହାହେଉଛି କାରଣ ହେଉଛି ଡାଇରେକ୍ଟ ବହି ପଢ଼ିବା ପାଇଁ ପ୍ରେରଣା ପାଇବ ତୁମକୁ ଉତ୍ସାହ ସୃଷ୍ଟି କରାହେବ ସେଇଟା ହେଉଛି ଲକ୍ଷ୍ୟ ଭାଇ ମୋ ଭିତରେ ଗୋଟେ ଶେଷ ପ୍ରଶ୍ନ ମୋର ଯେ ଆମେ ବାବାଜୀଙ୍କ ଗ୍ରନ୍ଥାବଳୀରେ ଦେଖିଛୁ ଯେଉଁମାନେ ବି ସାଧକମାନେ ପ୍ରଶ୍ନ ସବୁ ପଚାରିଛନ୍ତି ତାର ଅନେକ ଉତ୍ତରରେ ବାବାଜୀ ମହାରାଜ ଲେଖିଛନ୍ତି ଯେ ତୁମେ ମାଆଙ୍କ ନାମ ଜପ କର ମାଆଙ୍କୁ ସବୁବେଳେ ସ୍ମରଣ କର ତୁମର ସବୁ ସମସ୍ୟାର ସମାଧାନ ହେବ ଅନେକ ପ୍ରଶ୍ନର ଉତ୍ତର ଆମେ ଏଇ ଗ୍ରନ୍ଥାବଳୀରେ ପଢ଼ିଛୁ ତେବେ ବାବାଜୀ ମହାରାଜ ଏହି ନାମ ଜପ ସମ୍ପର୍କରେ କାହିଁକି ଏତେ ଗୁରୁତ୍ୱ ଦେଉଥିଲେ ବିଶେଷ କରି ମାଆଙ୍କ ନାମ ଜପ ଆଉ ମାଆଙ୍କ ନାମ ଜପର କ'ଣ ଏମିତି ପ୍ରଭାବ ରହିଛି ଯାହାଦ୍ୱାରା କି ଏଇସବୁ ରୂପାନ୍ତର କାର୍ଯ୍ୟ ଏତେ ସହଜରେ ହେଇପାରିବ ଗୋଟେ କରିବା ଗୋଟେ ଆଲୋଚନା କରିବା ନାମ ଜପ କରିବା ଗୋଟେ ନାମ ଜପ ସମ୍ପର୍କରେ ଆଲୋଚନା କରିବା ଯିଏ ନାମ ଜପ କରିବ ସେ ବଳେ ଉତ୍ତର ପାଇଯିବ ହୁଏତ ଆମେ ସେତିକି ନିଷ୍ଠାରେ ବା ସେତିକି ଆନ୍ତରିକ ଭାବରେ ହୁଏତ ନାମ ଜପ କରିନୁ ବା ଯଦି ବା କରିଛୁ ଏ ସଲ୍ୟୁସନ୍ ପାଇଁ କେବେ ଚିନ୍ତା କରୁନୁ ଏବେ ଆଜି ପ୍ରଶ୍ନ ଆସୁଛି ମନରେ ନାମ ଜପ ବାବାଜୀ କହନ୍ତି ଅମୋଘ ସାମର୍ଥ୍ୟ ଅମୋଘ ସାମର୍ଥ୍ୟ ଅବ୍ୟର୍ଥ ଅମୋଘ କେବେ ବି ବ୍ୟର୍ଥ ହେବନି ନାମ ଜପ ତମେ ନାମ ଜପ କାହିଁକି ବ୍ୟର୍ଥ ହେବନି ତାର କାରଣ ହେଉଛି ତିନିଟା ଯେଉଁ 3-in-1 କହନ୍ତିନି ହେଉଛି 3-in-1 ନାମ ଜପ ମା ନାମ ମା ସ୍ୱୟଂ ଏବଂ ଅତିମାନ ଶକ୍ତି ମା ନାମ ମା ସ୍ୱୟଂ ଏବଂ ମା ଅତିମାନ ଶକ୍ତି ତିନିଟା ଯାକ ନାମ ଜପରେ ଅଛି ହିନ୍ଦୀରେ ଗୋଟେ ଭଜନ ଅଛି ଜିସି ସାଗର କୋ
बिना सेतु में लंघ न सके राम, कूद गया हनुमान इसी को लेकर राम का नाम। श्री रामचंद्र जो सेतु को निजे बिना सॉरी जो समुद्र को बिना सेतु रे पार ही पारले नहीं, हनुमान नानी जय श्री राम को टप जाए। अंत में निकला ये परिणाम कि राम से बड़ा राम का नाम, राम से बड़ा राम का नाम। गीता अनुसार लिखा है राम से बड़ा राम का नाम नुह, किंतु राम को नाम और बहुत महिमा अच्छे। स्थिति में माँ का नाम और महिमा स्वयं माँ और तंग नाम समान, आम जो माँ बोली डाकि दू हृदय माँ को उपस्थित आसे, माँ को उपस्थित आसे हृदय से माँ बोली जपी दि। मुझे जन भद्रलोक से एत बेस प्राक्टिकाल नुंत, बाबाजी भाई प्राक्टिकाल तो कहीं ना प्राक्टिकाल जोगी माने पूरा प्राक्टिकाल सब कथा काम रे भाषण रे तत्व रे किछ न सब कार्य रे जप को से पूरा एक्टिव कर दिछन। जने व्यक्ति से इति किछ न होत किछ दिन दिन कहबे भाई आज जप करे पड़ो, भाई आज जप करे पड़ो। उ हटात कोन कोन लंकार हरनाम रे कोन जप करे पड़ो, मु कहीं ना घर गाड़ी हो जाए जो दिन गाड़ी फाड़ी थी जप कर दी पड़े गाड़ी बंद। यही कम भी जड़े जप मध्यम कर घर गाड़ी पड़ो का डेरी हो गए घर गाड़ी खाइबु से मुझे जप कर आज जप कर पड़ो। अधिकांश कार्य अधिकांश कार्य आम माँ का नाम जो फल करूँ। असल कथा हूँ जेहेतु से स्वयं अतिमानस शक्ति तेणु माँ का नाम जप मध्यम सबुठ गुरुत्वपूर्ण कार्य जहाँ हम ताम भितर रूपातर मन प्राणस रूपातर एवं चैत्य पुरुष आविष्कार रूपातर यहीटा हूँ नाम जपर असल कार्य। नाम जप जिते रूपातर कर सामर्थ्य जो जपर अच्छी से अन्न्य छोट छोट कथा बाबा जी कहीं नाम जप कर तुम्हें कह जमी असुविधा हो पिला देहटा खराब हो नाम जप नाम जप नाम जप करते हो नाम जप कर हेनी कि आश्चर्य कथा हेनी कमी कारण सी पार्टी आम जी बाबाजी कहते कहीं से भाया स्टाइल कह जप कर सेमती नुह सी सिद्ध। मुझे ए बाबाजी पाक गली खरा बेले कई ना एकुटिया बस थे मुझे पहुँचल मुझे महाराज जी कह कौन कह कह आज्ञा कह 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 मोर जप हो से चिठी लिखुले कह कौन मुझे जप मोर हो ना गोटे काम कर बस बसली कह जप कर मु कम सारे कथा मत कह बस जप कली सी तक चिठी लिखी सारि बाथरूम गले टॉयलेट सब कम सारी आसे लुगा बदल से मैं डाकिले कहे एवं जाओ आज कल पुणी आसो ये सब दुई घंटा मिनिमम। अच्छा दुई घंटा काल मु जप करूँ ना नहीं तार कारण हूँ तांको भितर ए जप पर्सनिफाइड होता मत लगे जप जदि गोटे व्यक्ति रूप नब सी बाबाजी महाराज जमती शरीर जप निर्गत हो मत लगे शरीर भितर जमी भर्ती मुझे बसली स्पोन्टेनियसली जप चलला से जो न उठे मुझे बोले तेणु जपर यही सामर्थ्य अच्छे बोली केते सहजिया कामटा कि तार सामर्थ्य एत छोट कथाटा खाली पटे मा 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 जप सब तार कि प्रभाव संसार एक कथा समस्त कही पारे जिते बड़े से जप सिद्ध से व्यक्ति जप सिद्ध बोली ए कार्यटी कही पार एनिवे आम बाबाजी जी स्वप्नर ओडिशा बोली चिंता करू समग्र ओडिशा को से निजर कही सारी सूक्ष्म भाव निजर कर सारी से समग्र ओडिशार सबू लोक मैंने खुशी रुंतु समस्त स्वास्थ्य भल रो समस्त आनंद रुंतु कौन सी द्वंद्व न रो कलह झगड़ा न हो एवं समस्ते माँ शिवेन्द्र जानतु माँ शिवेन्द्र फटो रखु घर पूजा करूँ समग्र ओडिशार प्रत्येक घरे पार्थक्य रोक इच्छा प्रत्येक घरे पार्थक्य मैंने प्रत्येक व्यक्ति समस्त माँ शिवेन्द्र जानतु भविष्य ओडिशा एक आध्यात्मिक समाज
ଏକ କ'ଣ ବାର୍ତ୍ତାଭ ହୋଇକି ଠିଆ ହେଉ। ଓଡ଼ିଶା ମାଧ୍ୟମରେ ହିଁ ଏଇ କଥାକୁ ସମଗ୍ର ପୃଥିବୀରେ ଆମେ କହି ଭାରତବର୍ଷରେ କହିପାରିବା। ଭାରତ ମାଧ୍ୟମରେ ଥରେ ମୋତେ ବି କହିଥିଲେ ପ୍ରସ୍ତୁତ ହୁଅ ଓଡ଼ିଶା ବାହାରେ ଯାଇ କାମ କରିବା ପାଇଁ। ମୁଁ ସେ ଦୁଇ ଚାରି ଥର ଯାଇଥିଲି ଓଡ଼ିଶା ବାହାରକୁ ଭିନ୍ନ ଭିନ୍ନ ଜାଗାକୁ। ଏନିୱେ ବର୍ତ୍ତମାନ ତ ନିରାକାର ଭାଇ ବୁଲିକି ସବୁବେଳେ କାମ କରୁଛନ୍ତି ଓଡ଼ିଶା ବାହାରେ ବହୁତ ଜାଗାରେ। ତାଙ୍କର ପ୍ରେରଣା ଥିଲା, ତାଙ୍କର ତପସ୍ୟା ଇଚ୍ଛା ଥିଲା, କିଏ ତ ଜଣେ ବାହାରିଲେ ନିରାକାର ଭାଇଙ୍କୁ ସେ କହିନଥିଲେ, କିନ୍ତୁ ନ କହିଥିଲେ ବି କ'ଣ ହେଲା, କାର୍ଯ୍ୟ ତ ପ୍ରସ୍ତୁତ ଯିଏ ହେଲେ କରିବୁ। ଏବଂ ଧୀରେ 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 ଆହୁରି ବି ବାହାରକୁ ଯାଇ ହେବ, ଭାରତ ବାହାରକୁ ସେ କାମ କରିବା ପାଇଁ ଭବିଷ୍ୟତ ହୋଇଯିବ। ଏନିୱେ ଆମମାନେ ସମସ୍ତେ କୃତଜ୍ଞ ସେଇ ମହାନ ବ୍ୟକ୍ତି ବାବାଜୀ ମହାରାଜଙ୍କ ପାଖରେ, ଯାହାଙ୍କ ବିନା ଆମେ କଳ୍ପନା କରିପାରୁନୁ ଯେ ଓଡ଼ିଶାର କିଛି ମାସୀନ କାର୍ଯ୍ୟ ହୋଇପାରିଥାନ୍ତା ବୋଲି। ସେ ଆସିଥିଲେ ବୋଲି ତାଙ୍କରି ଆସ୍ପୃହା ଫଳରେ ଆସିଲେ ପ୍ରପତି ମହାଶୟ, ଉଭୟ ମିଶି ସମଗ୍ର ଓଡ଼ିଶାର ମାଟିକି, ସମଗ୍ର ଓଡ଼ିଶାର ଭୂମିକି ଆଧ୍ୟାତ୍ମିକ ଧାରାରେ ଉର୍ବର କରିଦେଲେ। ଏଇ ହେଉଛି ବାବାଜୀ ମହାଶଙ୍କ ସ୍ୱପ୍ନର ଓଡ଼ିଶା। ନମସ୍କାର। ମା ଶ୍ରୀ ଅରବିନ୍ଦ 42ତମ ନିଖିଳ ଓଡ଼ିଶା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଏ ବର୍ଷ ଏକ ଭର୍ଚୁଆଲ ପ୍ଲାଟଫର୍ମରେ ଆମେ କରୁଛେ। ତାର ସୁବିଧା ବି ରହିଛି, ଅସୁବିଧା ବି ରହିଛି। ଝାରସୁଗୁଡ଼ାରେ ଏଇ ସମ୍ମିଳନୀ ହୋଇଥାନ୍ତା, ସମସ୍ତେ ଆମେ ଆସିଥାନ୍ତେ, ଏକାଠି ହୋଇଥାନ୍ତେ, କଥାବାର୍ତ୍ତା କରିଥାନ୍ତେ, କିନ୍ତୁ ସେ ପରିସ୍ଥିତି ବର୍ତ୍ତମାନ ଏଭଳି ଅଛି ଯେ ଆମେ ଆଉ ଏକାଠି ହୋଇପାରୁନେ। ଆଉ ମହିଳା ପାଠଚକ୍ର ସଂଗଠନ କିପରି କରିବା, ଆମେ ସମସ୍ତେ ଜାଣିଛେ ମହିଳା ପାଠଚକ୍ର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମାଆଙ୍କର କାର୍ଯ୍ୟ ତୀବ୍ର ଭାବରେ ଆଗେଇ ନେବା ପାଇଁ। କାରଣ ମହିଳା କେବେ ଚିନ୍ତା କରେନି, ବାଛବିଚାର କରେନି, ତା ହୃଦୟ ପ୍ରଧାନ ସିଏ। ତାକୁ ଯଦି କିଛି ଗୋଟେ ଉଚ୍ଚ କୋଟିର ବସ୍ତୁ ପ୍ରେରଣା ଦେଇ ଦିଆଯାଏ ତା ହୃଦୟ ଭିତରେ, ସେ ସବୁକିଛି ପଛରେ ପକାଇ ସେ ଆଗେଇ ଚାଲିବ। ତା ପରିବାର ପାଇଁ ସେ ଯେମିତି ନିଜକୁ ନିଶ୍ୱାସରେ ଦେଇପାରିଥାଏ, ସେମିତି ଗୋଟେ ବଡ଼ ଉଚ୍ଚ ଆଦର୍ଶ ଯଦି ତା ପାଖରେ ରଖାଯାଏ, ସେ ସବୁକିଛି ପକାଇ ଦେଇ ସେ ଆଗେଇ ଯାଇପାରିବ। ଆଉ ଅପମାନେ ଏଇ ପ୍ରବୃତ୍ତି ଆମ ଭିତରେ ଆମେ ଆହୁରି ତୀବ୍ର ଭାବରେ ଜାଗରଣ କରି ରଖିବା, ଜାଗ୍ରତ କରି ରଖିବା। ତେବେ ମହିଳା ପାଠଚକ୍ର ସଂଗଠନ କିଭଳି ଭାବରେ ଚାଲିବ, ଆମର ସକାଳୁ ଆଜି ମୁଁ ପ୍ରେରଣା ଗୋଟେ ପାଇଥିଲି। ଆମର ଏଇଠି ମାତୃଭବନ କଟକର କେତେଜଣ ମହିଳା ପାଠଚକ୍ରର ସଭ୍ୟାମାନେ, ଯଥା କିଶୋରୀ ଅପା ଏବଂ ମନୋରମା ଅପା ଏବଂ ଅନିତା ଅପା, ସିଏ ତାଙ୍କ ସାଙ୍ଗେ ମୁଁ ଆଲୋଚନା କରୁଥିଲି କିଭଳି ଏଇଭଳିଆ ପରିସ୍ଥିତିରେ ଯେଉଁଥିରେ କି ଆମେ ଏକାଠି ହୋଇପାରିବା ନାହିଁ, କିନ୍ତୁ କେମିତି ସଂଗଠନକୁ ଜାରି ରଖିବା। ଆଉ ସୁନ୍ଦର ଭାବରେ ତାଙ୍କ ସାଙ୍ଗରେ ଆଲୋଚନାରେ ଗୋଟିଏ ଜିନିଷ ବାହାରି ଆସିଲା। ଏବେ ସେ ଅପାମାନେ ଆମର କଟକର ଡିଷ୍ଟ୍ରିକ୍ଟ ଭିତରେ ବିଭିନ୍ନ ଜାଗାକୁ ଯାଇକି ସବୁ ପାଠଚକ୍ର କରିଥିଲେ, ନୂତନ ପାଠଚକ୍ର ସବୁ କରିଥିଲେ। ଆଉ ସେ ପାଠଚକ୍ର କେତେଗୁଡ଼ିଏ ଚାଲୁଛି, କେତେଗୁଡ଼ିଏ ଅଧିକାଂଶ ଗୁଡ଼ିକ ସୁପ୍ତ ହୋଇଯାଇଛି, ଚାଲିପାରୁନାହିଁ। ତ ଗୋଟେ କାର୍ଯ୍ୟ କରିପାରିବା ଆମେ, ମୁଁ କହିଲି ତୁମେମାନଙ୍କର ପାଖରେ ସେମାନଙ୍କର ଫୋନ୍ ନମ୍ବର ଅଛି, ସେ କହିଲେ ହଁ ସମସ୍ତଙ୍କର ଫୋନ୍ ନମ୍ବର ଅଛି। ତ ଆପଣମାନେ ଅପାମାନେ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଅଞ୍ଚଳରୁ ଆସିଛନ୍ତି, ଯଦି ଆପଣଙ୍କ ଯେଉଁ ପାଠଚକ୍ର ସବୁ ସଂଗଠିତ କରିଥିବେ, ଯାଇକରି ଗାଁମାନଙ୍କୁ କରିଥିବେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ତ ହେଉଛି, ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଟିକିଏ ପା ବ୍ୟବସ୍ଥା କରିଥାନ୍ତି ଯେ ସମ୍ମିଳନୀ ପୂର୍ବରୁ ସେ ପୁରା ସମଗ୍ର ସେ ଏରିଆଟା ସାରା ପାଠଚକ୍ର, ନୂତନ ପାଠଚକ୍ର ଗଢ଼ିବା, ସ୍କୁଲରେ ମାଆମାନଙ୍କୁ ଡାକିବା, ଏଇସବୁ ବ୍ୟବସ୍ଥା କରାଯାଇଥାଏ ସେଠି ସଚେତନତା ସୃଷ୍ଟି କରିବା ପାଇଁ। ତେଣୁକରି ତୁମ ପାଖରେ ଯେଉଁମାନେ ବି ଶୁଣୁଛ ଆଜି ସବୁ ଡିଷ୍ଟ୍ରିକ୍ଟର ଅପମାନେ, ତୁମ ପାଖରେ ଯଦି ସେମାନଙ୍କର ଫୋନ୍ ନମ୍ବର ଅଛି, ତାହେଲେ ଏଇ ଯେ ମାତୃଭବନର ଅପାମାନେ ଯେଉଁ କହିଲେ, ସେ ଫୋନ୍ ନମ୍ବରରେ ତୁମେ ଫୋନ୍ କରିବ, ସେ ଅପାମାନଙ୍କୁ ଫୋନ୍ କରିବ। ଆଉ ତୁମ ପାଠଚକ୍ରରେ ଯେତେ ସଭ୍ୟମାନେ ଅଛନ୍ତି, ଯେତିକିଟା ଫୋନ୍ ନମ୍ବର ଅଛି ସବୁ ତା ଦେହରେ ହରିଦେବ ସେତିକିଟାରେ। କାହା ଭାଗକୁ 5ଟା ଫୋନ୍ ନମ୍ବର ପଡ଼ିଲା, କାହା ଭାଗକୁ 10ଟା ଫୋନ୍ ନମ୍ବର ପଡ଼ିଲା, କି ବି 20ଟା ବି ଫୋନ୍ ନମ୍ବର ପଡ଼େ ତୁମେ ବହୁତ ବେଶୀ କାର୍ଯ୍ୟ କରିଥିବ। ଆଉ ତୁମେ ଦେଖିବ ଯେ ଦୈନିକ କିଛି ସମୟ ମାଆଙ୍କୁ ଡାକିକିରି ସେ ଫୋନ୍ କରିବ, ଜଣେ ଅପାଙ୍କ ପାଖକୁ ପଚାରିବ, ଅପା ତୁମ ଘରେ
ପାଠଚକ୍ର ଜାରି ଅଛି କି ନାହିଁ, ତୁମେ ଏଇ ଯେଉଁ ପାଠଚକ୍ର ଯେଉଁ କରୁଛ, ସପ୍ତାହକୁ କରୁଛ କି ଦୈନିକ କରୁଛ, ସମସ୍ତଙ୍କୁ ପ୍ରେରଣା ଦେବ ଯେ ଦୈନିକ ସେ ପାଠଚକ୍ର କରନ୍ତୁ। ଦୈନିକ ପାଠଚକ୍ର କରିବା ପାଇଁ ବାବାଜୀ ମହାରାଜଙ୍କର ଶେଷ ପ୍ରେରଣା ଥିଲା। ସେ ବହୁତ ମଜାରେ ବାବାଜୀ କହୁଥିଲେ, ସପ୍ତାହକୁ ଥରେ ବସିକି ମ୍ୟାଁ ମ୍ୟାଁ କହିବ, ମାଆଙ୍କ କାର୍ଯ୍ୟ ହୋଇଯିବ। ସବୁଦିନ ବସିବ, ମାଆଙ୍କର ବହି ପଢ଼ିବ, ସବୁଦିନ ମାଆଙ୍କର ନାମ ଜପ କରିବ, ଶୀଘ୍ର ଶୀଘ୍ର କରିବ, ଏବଂ ତା ଫଳରେ ସେ ଯେଉଁ ବାତାବରଣ ସୃଷ୍ଟି ହେବ, ମାଆଙ୍କର କାର୍ଯ୍ୟ ନିଶ୍ଚୟ ଆଗେଇଯିବ। ତେବେ ଏଇ ଗୋଟେ ମେଥଡ଼ ଆମେ ସମସ୍ତେ ନେଇପାରିବା, ସମସ୍ତେ ଯେଉଁ ଯେତିକି ପାଠଚକ୍ର ଆମେ କରିଛେ, ଯଦି ସେ ଅପାମାନଙ୍କର ଫୋନ୍ ନମ୍ବର ଅଛି, ଫୋନ୍ କରିକିରି ତାଙ୍କୁ ମନେ ପକାଇଦେବା, କରୁଛ କି ନ କରୁଛ, ଯଦି ନ କରୁଛ କାହିଁ କଲନି, ଏବଂ କରିବା ଦରକାର। ବର୍ତ୍ତମାନ ଯେଉଁ ପରିସ୍ଥିତି ସମଗ୍ର ପୃଥିବୀ ସାରା ହେଇଛି, ଆମର ପାଠଚକ୍ର ପୁରା ଜାଗ୍ରତ କରିବାକୁ ପଡ଼ିବ, କାରଣ ଏଇଟା ଦେବମୁହୂର୍ତ୍ତ। ଦେବମୁହୂର୍ତ୍ତ ଭିତରେ ଯଦି ଆମେ କରିବା, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବିଶାଳ ଶକ୍ତି ପୃଥିବୀରେ କାର୍ଯ୍ୟକାରୀ କରିବ, ଏବଂ ଆମେ ତା'ର ଯନ୍ତ୍ର ହେଉଥିବା, ଏବଂ ନିଶ୍ଚିତ ଭାବରେ ଏଇଭଳିଆ ସବୁ ଯେତେବେଳେ ଅପଶକ୍ତି ଲର୍ଡ଼ ଅଫ୍ ଫଲସୁଡ଼ କହିକି କହିଥିଲା ମାଆଙ୍କୁ ଯେ ମୁଁ ଯିବି, କିନ୍ତୁ ତୋତେ ହଇରାଣ କରିଦେଇ ଯିବି, ଦେଖିବା କେମିତି ହଇରାଣ କରିବ। ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହେଇକରି ବାହାରିବା, ସବୁ ପାଠଚକ୍ରକୁ ସକ୍ରିୟ କରିବା, ସକ୍ରିୟ କରିବା ଏଇ ଗୋଟିଏ ମେଥଡ଼ରେ। ଫୋନ୍ କରିକିରି ଯିଏ ଯାହା ଡିଷ୍ଟ୍ରିକ୍ଟରେ ଯେତେଟା ଫୋନ୍ ଅଛି ତୁମେ ଫୋନ୍ କର। ଆଉ ଦ୍ୱିତୀୟରେ, ଯଦି ଫୋନ୍ ନମ୍ବର ନଥିବ, ତୁମ ସ୍କୁଲରେ ଗାର୍ଡ଼ିଆନମାନଙ୍କର ଫୋନ୍ ଥିବ, ପ୍ରିନ୍ସିପାଲ୍ଙ୍କୁ ପଚାରିବ, ସେ ଗାର୍ଡ଼ିଆନମାନଙ୍କର ଫୋନ୍ ଆଣ, ସେ ଗାର୍ଡ଼ିଆନମାନଙ୍କୁ ଫୋନ୍ କରିବ, ତାଙ୍କ ମାଆମାନଙ୍କୁ, ସେ ପିଲାମାନଙ୍କ ମାଆମାନଙ୍କୁ ଫୋନ୍ କରିବ, ବା ଗାର୍ଡ଼ିଆନ ବାପାମାନେ ବି ଥିବେ, ସେ ବାପା ହୁଅନ୍ତୁ କି ମାଆ ହୁଅନ୍ତୁ, ତାଙ୍କୁ ଫୋନ୍ କରିବ, ତାଙ୍କ ଘରେ ସେ ପାଠଚକ୍ର କରୁଛନ୍ତି କି ନାହିଁ। ଆମର କେତେଟା 600 କେତେ ସ୍କୁଲ ହେଇଗଲା ନାହିଁ, ସେ 600 ସ୍କୁଲରେ ପିଲା କେତେ ହେଲେ, ଲକ୍ଷେ ଉପରେ ପିଲା ହେଲେ। ପ୍ରତ୍ୟେକ ପିଲା ଘରେ ଯଦି ଆମେ ସବୁ ଡିଷ୍ଟ୍ରିକ୍ଟରେ ଆମ ସ୍କୁଲର ପ୍ରିନ୍ସିପାଲ, ଯେଉଁ ସ୍କୁଲ ସବୁ ତୁମ ଡିଷ୍ଟ୍ରିକ୍ଟରେ ଭିତରେ ଥିବ, ତୁମ ନିୟରେଷ୍ଟ ସ୍କୁଲ, ଗୋଟେ କି ଦୁଇଟା କି ସ୍କୁଲ ଯାହା ବି ହେଉ, ସେ ସ୍କୁଲକୁ ଯାଇକିରି ସେ ପ୍ରିନ୍ସିପାଲଙ୍କଠୁ ତାଙ୍କ ଗାର୍ଡ଼ିଆନମାନଙ୍କ ଫୋନ୍ ନମ୍ବର ନେଇଆସିବ। ଯଦି ପାଠଚକ୍ର କରିନ, ଫୋନ୍ ନମ୍ବର ଆଣିକି ସେ ଗାର୍ଡ଼ିଆନମାନଙ୍କୁ ଫୋନ୍ କରିବ, କହିବ ତୁମ ଘରେ ପାଠଚକ୍ର କର। ପାଠଚକ୍ର କରିଲେ, ପାଠଚକ୍ର ହେଉଛି କ'ଣ, ପାଠଚକ୍ର ହେଉଛି ଭଗବାନ ତିଆରି କରିବାର ଯନ୍ତ୍ର। ତୁମେ ଯଦି ଚାହୁଁଛ, ବାପା ମାଆମାନଙ୍କୁ କହିବ, ତୁମେ ନିଜେ ଏବଂ ତୁମର ସନ୍ତାନମାନେ ଭଗବାନ ବା ଭଗବତ ଗୁଣରେ ବିକଶିତ ହଉ, ଏବଂ ତୁମର 21 ପିଢ଼ିକୁ ଉଦ୍ଧାର କରୁ, ଏବଂ ପୃଥିବୀରେ କୋଟି କୋଟି ଲୋକଙ୍କୁ ଉଦ୍ଧାର କରୁ, ସମସ୍ତଙ୍କର ଗୌରବ ହେଇଉଠୁ ତୁମର ସନ୍ତାନଟି, ତାହେଲେ ତୁମେ ପାଠଚକ୍ର କରିବ। କାରଣ ପାଠଚକ୍ରରେ ରହିଛି ମଞ୍ଜି, ପ୍ରକୃତରେ ଯେଉଁ ପ୍ରେଜେନ୍ସଟା ଆସିକି ରହେ, ସେ ପ୍ରେଜେନ୍ସଟା ହେଉଛି ପ୍ରକୃତରେ ମାନବକୁ ଭଗବାନରେ ପରିଣତ କରିବା ସକାଶ, ଏବଂ ସେ ପ୍ରେଜେନ୍ସର କାର୍ଯ୍ୟ ହେଉଛି ସେ ତାହା। ତାହେଲେ ଏଇଟା ବି ଆମେ କରିପାରିବା, ଯଦି କିଛି ଫୋନ୍ ନମ୍ବର ନାହିଁ, ଆମେ ସ୍କୁଲ ମାଧ୍ୟମରେ ଗାର୍ଡ଼ିଆନମାନଙ୍କ ପାଖକୁ ଏଇଟା କରିପାରିବା। ତା'ପରେ ବି ତ ସ୍କୁଲ ହେଲ୍ଥ ପ୍ରୋଗ୍ରାମ୍ ତ ହେଇପାରିବ ନାହିଁ, ଯେଉଁମାନେ ରହିଛନ୍ତି ଶ୍ରୀ ଅରବିନ୍ଦ ସ୍ୱାସ୍ଥ୍ୟ ବାହିନୀମାନେ ଅଛନ୍ତି, ସେଇଟା ହେଉଛି ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନ କର୍ମଧାରାର କର୍ମୀମାନେ ଗୋଟେ ସେକ୍ସନ, ଆଉ ଯେଉଁମାନେ ସ୍କୁଲର ଅପା ଭାଇମାନେ ରହିଛନ୍ତି, ସେ ହେଲା ଶ୍ରୀ ଅରବିନ୍ଦ ୟୁନିଟ୍ ଅଫ୍ ଏଜୁକେସନାଲ ରିସର୍ଚ୍ଚ, ସିଏ ଗୋଟେ ରହିଛି। ତା'ପରେ ମହିଳା ପାଠଚକ୍ର ଅପାମାନେ ରହିଛନ୍ତି, ମହିଳା ପାଠଚକ୍ର, ଏ ତିନି ଜଣ ମିଶିକିରି ଯଦି ଏ କାର୍ଯ୍ୟଟାକୁ କରିବେ, ବହୁତ ଶୀଘ୍ର ଭାବରେ କାମ ଆଗେଇଯିବ। ଏବଂ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ସ୍ୱାସ୍ଥ୍ୟ ବାହିନୀର ଟ୍ରେନିଂ ନେଇଥିବେ, ଯେଉଁ ଅପା ଭାଇମାନେ ବି ରହିଥିବେ, ତୁମେ ବି ଫୋନ୍ କର, ସେ ଗାର୍ଡ଼ିଆନମାନଙ୍କୁ ଫୋନ୍ କର ଯେ ପାଠଚକ୍ର ଜାରି ରଖନ୍ତୁ। ଯେତେବେଳେ ଲକଡାଉନ ଯେ ପିଲାଙ୍କ ଉପରେ ଯେଉଁ କଟକଣା ରହିଛି ସ୍କୁଲକୁ ଆସିବା ପାଇଁ, ସେଇଟା ଯଦି ସେ ଯେପର୍ଯ୍ୟନ୍ତ ରହିଛି, ପାଠଚକ୍ର ବଜାୟ ରଖନ୍ତୁ। ପାଠଚକ୍ରରେ କେମିତି ପିଲାକୁ ଗଢ଼ିବାକୁ ହେବ, ସେ ଛୋଟ ଶିଶୁକୁ କେମିତି ଗଢ଼ିବାକୁ ହେବ, ଗୋଟେ ଅଭିଭାବକମାନଙ୍କ ପ୍ରତି ଗୋଟେ ଗୋଟେ ବହିଟେ ରହିଛି, ସେ ବହିଟା ତୁମେ ପଢ଼ିବ, ଆଉ ଗୋଟେ ଶିକ୍ଷା ବହିଟି ପଢ଼ିବ, ଯେଉଁଥିରେ କି ପିଲାର ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ଏସବୁ କେମିତି ତୁମେ ଘରେ ରହିକରି ପିଲା ସେ ଦିଗଟାକୁ କେମିତି ବୁଝିପାରିବ, ବୁଝିଲେ ତୁମର ବୁଝିବା ଶକ୍ତି ବଢ଼ିଯିବ, ଏବଂ ସେ ଶବ୍ଦଗୁଡ଼ିକ ତୁମ ଭିତରେ ନୂଆ ବ୍ରେନ୍ ସେଲ୍ ତିଆରି କରିଦେବ, ଯାହାଫଳରେ କି ତୁମ ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ତୁମେ ଗଢ଼ିପାରିବ। ଏବଂ ସେ ଘରେ ଯେତେବେଳେ ରହିଛନ୍ତି, ସେ ସମୟ ଯେମିତି ନଷ୍ଟ ନ କରନ୍ତୁ, ଆଉ ତାଙ୍କ ସାଙ୍ଗରେ ବସିକି ପିଲାଙ୍କ ସାଧନା, ଦୁର୍ଗା ସ୍ତୋତ୍ର ମୁଖସ୍ଥ କରାଇବ, ଶ୍ରୀରବିନ୍ଦଙ୍କର 5ଟା ସ୍ୱପ୍ନ, 3ଟା ପାଗଳାମୀ ବିଷୟରେ ପିଲାଙ୍କୁ କହିବ। ଶ୍ରୀରବିନ୍ଦ 5ଟା ସ୍ୱପ୍ନ ତୁମେ ମାନେ ଜାଣିଥିବ ନିଶ୍ଚିତ ଭାବରେ,
ସେଇଟା ଏଇ ସଂଗଠନରେ କହୁନି, କିନ୍ତୁ ସବୁ ବାପା ମା ମାନଙ୍କୁ ବାଣ୍ଟି ଦିଆଯାଇଛି ବାବୁଲି ଭାଇ ବୁଲି ବୁଲିକିରି ସବୁ ସ୍କୁଲକୁ ପ୍ରାୟ ଏ ପାଞ୍ଚଟା ସ୍ୱପ୍ନ ତିନିଟା ପାଗଳାମୀ ବିଷୟରେ କହିଛନ୍ତି। ସୁନ୍ଦର ଗୀତଟିଏ ବି ତା ଭିତରେ ଲେଖିଛନ୍ତି, ଯଦି ଗୀତ ଜାଣିଥିବ ସେ ଗୀତ ବି ତୁମେ ଗୋଟେ ବୋଲିକିରି ସେଇଟା ଗୋଟେ ଅନଲାଇନ୍ ବି ପହଞ୍ଚାଇ ଦେଇପାର। ଅନଲାଇନ୍ ବି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଥିବ ଆହୁରି ବଢ଼ିଆ ମଜା ହେବ। ସେ ତମେ ସମସ୍ତଙ୍କୁ ଏକାଠି ମିଶିକିରି ବି କନଫରେନ୍ସ କଲ୍ରେ କି ବିଭିନ୍ନ ଉପାୟରେ ଯେମିତି ସବୁ ଚାରିଆଡ଼ ପାଠଚକ୍ର ହେଉଛି ସେଭଳି ଭାବରେ ବି ଆମେ କରିପାରିବା। ତେଣୁକରି ମୁଁ ମୋ ମତରେ ଏଇଭଳି ଭାବରେ କଲେ ଆମେ ଏଇ ଯେଉଁ ଗୋଟେ ପରିସ୍ଥିତି ଜୁଟିଛି ପୃଥିବୀ ପୃଷ୍ଠରେ ଏବଂ ସବୁଆଡ଼େ ଆମ ଗାଁ ଗଣ୍ଡାମାନଙ୍କ ଭିତରେ ବି ଆମେ ଏଇଭଳିଆ ପରିସ୍ଥିତିରେ ଆମେ ମାଆଙ୍କର କାର୍ଯ୍ୟକୁ ଶ୍ରୀଅରବିନ୍ଦ ମହିଳା ପାଠଚକ୍ରକୁ ସକ୍ରିୟ କରିପାରିବା, ଆହୁରି ତା ଭିତରେ ଶକ୍ତି ଭରି ଦେଇପାରିବା। ପରସ୍ପର ଦେଖା ନହେଲେ କ'ଣ ହେଲା, ମୁହଁକୁ ମୁହଁ କନଫରେନ୍ସ କଲ୍ ହେଲେ ତ ଆମେ ଜାଣିପାରୁଛେ। ଆଉ ପ୍ରକୃତରେ ମନ ପାଇଁ ଦରକାର ନାହିଁ ପାଖରେ ରହିବା, ମନ ହୃଦୟ ଯେଉଁଠି ଆମର ରହିଛି ଆମେ ସମସ୍ତଙ୍କୁ ଭଲ ପାଉଛେ। ଯେତେବେଳେ ଆମର ଅପା ଭାଇମାନଙ୍କୁ ଆମ ସମଗ୍ର ଓଡ଼ିଶାରେ ଆମେ ତା ପାଖରେ ଆମେ ପହଞ୍ଚି ପାରିବା, ଏଇ କଥା ମାଧ୍ୟମରେ ସମସ୍ତଙ୍କୁ ପ୍ରେରଣା ଦେଇପାରିବା, ଆଉ ମାଆଙ୍କର ଭଲ ପାଇବା, ମାଆଙ୍କର ଶକ୍ତି, ମାଆଙ୍କର ଆଲୋକ, ମାଆଙ୍କର ସାନ୍ନିଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ମାଆଙ୍କୁ ଆହ୍ୱାନ କରିବା ଯେ ତାଙ୍କର କାର୍ଯ୍ୟ ତ୍ୱରାନ୍ୱିତ ହେଉ ଏ ମହିଳା ପାଠଚକ୍ରମାନଙ୍କ ଦ୍ୱାରା। ଧନ୍ୟବାଦ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପୂଜ୍ୟ ମାମୁଁ ବାବୁଲି ଭାଇ, ମାଇଁ ଟିକି ଅପା ଓ ସମସ୍ତ ଅପା ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ମୋ ଅନୁଭୂତିରୁ ମୁଁ ଦେଖିଛି ଆମ ଗାଁରେ ଯେତେବେଳେ ଶ୍ରୀ ଅରବିନ୍ଦ ପାଠଚକ୍ର ଚାଲିଥିଲା, ପ୍ରତି ସପ୍ତାହର ପାଠଚକ୍ରରେ 5-6 ଜଣ ଉପସ୍ଥିତ ରହୁଥିଲେ। କିନ୍ତୁ ଯେତେବେଳେ ଅତିମାନସ ମହିଳା ପାଠଚକ୍ର ଆରମ୍ଭ ହେଲା, ପ୍ରାୟ 30ରୁ ଉର୍ଦ୍ଧ ଶାଶୁ ବୋହୁ ଝିଅମାନେ ସମସ୍ତେ ଉପସ୍ଥିତ ରହିଲେ। ପ୍ରକୃତରେ ମୁଁ ଦେଖିଛି ମାଆମାନେ ଯେତେବେଳେ ଏହି କାର୍ଯ୍ୟକୁ ଗ୍ରହଣ କରିଛନ୍ତି, ସେମାନଙ୍କ ପରିବାରରେ କେତେ ସୁଖ ଶାନ୍ତି ଆନନ୍ଦ ଆସିଛି, ଆଉ ପ୍ରତ୍ୟେକ ଘର କେମିତି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରିଛି। ବାଲାଜୀ ମହାରାଜଙ୍କ ପ୍ରଶ୍ନ ହୋଇଥିଲା, ସାଧାରଣ ପାଠଚକ୍ରରେ ତ ପୁରୁଷ ନାରୀ ଉଭୟ ଯୋଗ ଦେବେ, ପୁଣି ସ୍ୱତନ୍ତ୍ର ଭାବରେ ମହିଳା ପାଠଚକ୍ର କରିବାର ଆବଶ୍ୟକତା କ'ଣ? ଅତିମାନସ ରୂପାନ୍ତର ଯୋଗରେ ମହିଳାମାନଙ୍କର ବିଶେଷତ୍ୱ କ'ଣ ରହିଛି? ଏହାର ଉତ୍ତରରେ ବାବାଜୀ ମହାରାଜ କହିଥିଲେ, ସାଧାରଣ ପାଠଚକ୍ରରେ ଝିଅ ବୋହୂମାନେ ଯୋଗ ଦେବା ପାଇଁ ଟିକେ ସଙ୍କୋଚ ବୋଧ କରିପାରନ୍ତି, ତେଣୁ ମହିଳାମାନଙ୍କର ସ୍ୱତନ୍ତ୍ର ପାଠଚକ୍ର ହେଲେ ସେମାନେ ସଙ୍କୋଚକ ଭାବ ନ ରଖି ତାଙ୍କ ପାଠଚକ୍ରରେ ଯୋଗ ଦେଇପାରିବେ। ମହିଳାମାନେ ସ୍ୱତନ୍ତ୍ର ଭାବରେ ଯୋଗ ଦେଲେ ମହିଳା ପାଠଚକ୍ରରେ ସେମାନେ ତାଙ୍କ ଜୀବନର ଲକ୍ଷ୍ୟ ବିଷୟରେ ସଚେତନ ହୋଇପାରିବେ, ଜାଣିପାରିବେ ଯେ ଏଇ ଆମ ଜୀବନର ଲକ୍ଷ୍ୟ ହେଉଛି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଆଉ ଆର ସାଧନା ହେଉଛି ବିପ୍ର ଆସନା, ବିଶ୍ୱାସ ପ୍ରତ୍ୟାଖ୍ୟାନ ଆସ୍ପୃହା ସମର୍ପଣ ଓ ନାମଜପ। ମାଆଙ୍କ ପ୍ରତି ଯେତେ ପୂର୍ଣ୍ଣ ବିଶ୍ୱାସ ଭରସା ରହିବ ସେତେ ମହିଳାମାନେ ଅଗ୍ରଗତି କରିପାରିବେ। ମାଆମାନଙ୍କର ଚେତନାର ଅଗ୍ରଗତିରେ ହିଁ ଶିଶୁମାନଙ୍କର ଉନ୍ନତି ହୋଇଥାଏ, ପରିବାରରେ ତା'ର ପ୍ରଭାବ ପଡ଼ିଥାଏ, ପିଲାମାନଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିଥାଏ। ଏହିପରି ଏକ ସୁନ୍ଦର ସତ୍ୟ କଥାରୁ ଆମେ ଜାଣିପାରିବା, ହରଦେବୀ ବୋଲି ଜଣେ ଝିଅ ଥିଲେ, ତାଙ୍କର ବାପା ମା ଭଗବାନଙ୍କର ଭକ୍ତ ଥିଲେ। ସେ ପିଲାବେଳୁ ତାଙ୍କର ବାପା ମାଆଙ୍କର ପ୍ରତ୍ୟେକ କଥାକୁ ଅନୁକରଣ କରୁଥିଲେ। ଯେତେବେଳେ ତାଙ୍କର ବିବାହ ବୟସ ଆସିଛି, ତାଙ୍କର ବିବାହ ହୋଇଛି, ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ବହୁତ ଭଲ ସ୍ୱଭାବର ଥିଲେ, କିନ୍ତୁ ତାଙ୍କ ଶାଶୁ ଦୁଷ୍ଟ ପ୍ରକୃତିର ଥିଲେ। ତାଙ୍କୁ
ପ୍ରତ୍ୟେକ କଥାରେ ବହୁତ ଭର୍ତ୍ସନା କରୁଥିଲେ, ବହୁତ ରାଗୁଥିଲେ। ଥରେ କ'ଣ ହେଇଛି, ତାଙ୍କ ବହୁତ ଦିନର କଳଙ୍କି ଲାଗିଥିବା ବାସନ ମାଜିବାକୁ ଦେଇଛନ୍ତି। ସେ ବାସନ ମାଜିବା ଭିତରେ ବହୁତ ସମୟ ଲାଗିଛି। ତାଙ୍କ ଶାଶୁ ତାଙ୍କ ଉପରେ ବହୁତ ବିରକ୍ତ ହୋଇଛନ୍ତି, କିନ୍ତୁ ସେ ପ୍ରତ୍ୟେକ କଥାକୁ ବହୁତ ସହିଯାଆନ୍ତି, ସମ୍ଭାଳି ନେଇଯାଆନ୍ତି। ଆଉ ତାଙ୍କର ଯେଉଁ ପୂର୍ଣ୍ଣ ବିଶ୍ୱାସ ରହିଛି ଭଗବାନଙ୍କ ଉପରେ, ସେଇ ଭଗବାନଙ୍କୁ ହିଁ ସବୁ କଥା ଜଣାଇ ଦିଅନ୍ତି। ଥରେ ତାଙ୍କ ସ୍ୱାମୀ ଏମିତି ଘରକୁ ଆସିଛନ୍ତି, ଘରେ ଅଛନ୍ତି, ତାଙ୍କ ମା ତାଙ୍କ ବୋହୂକୁ ବା ହରଦେବୀ ଉପରକୁ ହାତ ଉଠାଇଛନ୍ତି। ସେ ତାଙ୍କ ସ୍ୱାମୀ ଆଉ ସମ୍ଭାଳି ପାରୁନାହାନ୍ତି, ସେ ଘରୁ ବାହାରି ଯାଇଛନ୍ତି। ତାପରେ ହରଦେବୀ ବହୁତ ବ୍ୟସ୍ତ ହୋଇଛନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଯେଉଁ ତାଙ୍କର ବିଶ୍ୱାସ ରହିଛି ତାଙ୍କୁ ସେ ସବୁ କଥା ଜଣାଇଛନ୍ତି। ଯାଇ ସବୁ କାମଦାମ ସାରି ଘରେ ଏମିତି ବସିଛନ୍ତି, ଠାକୁର ଘରେ ଯାଇ ବସିଛନ୍ତି। ତାଙ୍କ ଶାଶୁ ଯାଇ ଦେଖୁଛନ୍ତି, ସେଇ ଠାକୁର ଘରେ ସ୍ୱୟଂ ଆଉ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ନାହିଁ, ଉଜ୍ଜଳମୟ ହୋଇଯାଇଛି, ତାଙ୍କ ଭିତରେ ପୂର୍ଣ୍ଣ ପରିବର୍ତ୍ତନ ଆସିଯାଇଛି। ସେ ହରଦେବୀ କହିଛନ୍ତି, ତୁ ମୋର ବହୁ ନୁହଁ, ତୁ ହେଉଛୁ ମୋର ଦେବୀ। ସେଇଦିନଠାରୁ ତାଙ୍କର ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଛି। ତେଣୁ ଏଇ କଥାରୁ ଆମେ ଜାଣିପାରିଲେ ଯେ ପ୍ରକୃତରେ ଜଣେ ନାରୀ ଯଦି ଭଗବାନଙ୍କୁ ଜୀବନରେ ଗ୍ରହଣ କରିଥାଏ, ସକଳ ବାଧା ବିପତ୍ତିକୁ ସେ କିପରି ଅତିକ୍ରମ କରିକି ଚାଲିଯାଏ। ଆହୁରି ଆମେ ଭାଗବତରେ ଜାଣିଛନ୍ତି ମଦାଳସାଙ୍କ ଚରିତ। ମଦାଳସା ଜଣେ ରାଜକନ୍ୟା ଥିଲେ, ସେ ଏହିପରି ସଂକଳ୍ପ କରିଥିଲେ, ଯେଉଁ ରାଜା ଏକ ପତ୍ନୀ ବ୍ରତ ଗ୍ରହଣ କରିବେ ଆଉ ତାଙ୍କର ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ସେ 12 ବର୍ଷ ପର୍ଯ୍ୟନ୍ତ ପିତାଙ୍କ ପାଖକୁ ଯିବ ନାହିଁ। ସେହିପରି ତାଙ୍କର ସଂକଳ୍ପକୁ, ତାଙ୍କର ପ୍ରତିଜ୍ଞାକୁ ଜଣେ ରାଜା ରାଜି ହୋଇଥିଲେ ଆଉ ସେ ଅନୁସାରେ ବିବାହ କରିଥିଲେ। ତାଙ୍କର ପ୍ରତ୍ୟେକଟି ସନ୍ତାନକୁ ସେ ସେହିପରି ଗର୍ଭ ଅବସ୍ଥାରୁ 12 ବର୍ଷ ପର୍ଯ୍ୟନ୍ତ ସେହିପରି ଭଗବତ ଶିକ୍ଷାରେ ହିଁ ତାଙ୍କୁ ଲାଳନ ପାଳନ କରୁଥିଲେ। ଆଉ ଠିକ 12 ବର୍ଷ ହୋଇଗଲା ପରେ ସେମାନେ ଜଙ୍ଗଲକୁ ଚାଲିଯାଉଥିଲେ ଆଉ ତପସ୍ୟା କରୁଥିଲେ। ପ୍ରତ୍ୟେକ ସନ୍ତାନ ତାଙ୍କର ଭଗବତ ପ୍ରାପ୍ତି ହୋଇଥିଲେ ଆଉ ସେମାନଙ୍କର ପୁନର୍ଜନ୍ମ ହୋଇନଥିଲା। ତେଣୁ ଏଇଠୁ ବି ଆମେ ଜାଣିପାରିଲେ ପ୍ରତ୍ୟେକ ଯଦି ଜଣେ ନାରୀ, ଜଣେ ମା ଯଦି ଚାହେଁ, ତାର ସନ୍ତାନମାନଙ୍କୁ ସେ କିପରି ଆଧ୍ୟାତ୍ମିକ ଦିଗରେ ନେଇପାରେ। ଆଉ ଗୋଟିଏ ସତ୍ୟ କାହାଣୀ, ଯେଉଁଠିକି ଜଣେ ନାରୀ ଘର ଭିତରେ ରହି ମଧ୍ୟ ସାଧନା କରିପାରିବ, ତପସ୍ୟା କରିପାରିବ, ସେ ତ୍ରିକାଳଦର୍ଶୀ ହୋଇପାରିବ। ନରୋତ୍ତମ ନାମରେ ଜଣେ ଋଷି ଥିଲେ, ସେ ବହୁତ ଦିନ ଧରି ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ଏତେ ସେ ଅଗ୍ରଗତି କରୁଥିଲେ, ବିନା ଆଧାରରେ ତାଙ୍କର ଲୁଗା ଶୁଖିଯାଉଥିଲା। ଥରେ କ'ଣ ହେଇଛି, ସେ ଗୋଟିଏ ଗଛ ମୂଳରେ ବସି ଧ୍ୟାନ କରୁଥିଲେ, ଏହି ସମୟରେ ଗୋଟିଏ ବଗ ପକ୍ଷୀ ତାଙ୍କ ମୁଣ୍ଡରେ ଝାଡ଼ା ଫେରିଦେଇଛି, ଯାହାଫଳରେ କି ସେ ରାଗି ସେ ବଗ ପକ୍ଷୀକୁ ଚାହିଁ ଦେଇଛନ୍ତି। ବଗ ପକ୍ଷୀଟି ସାଙ୍ଗେ ସାଙ୍ଗେ ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଆଉ ତାପରେ ସେ ଦେଖିଛନ୍ତି ତାଙ୍କର ଆଉ ବିନା ଆଧାରରେ ଯେଉଁ ଲୁଗା ଶୁଖୁଥିଲା, ସେ ଲୁଗା ଆଉ ଶୁଖୁନାହିଁ। ସେ ବହୁତ ବ୍ୟସ୍ତ ହୋଇଛନ୍ତି, ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ତାଙ୍କୁ କହିଛନ୍ତି ଭଗବାନ ପ୍ରେରଣା ଦେଲେ ଏଇ ଜଣକ ଜଣେ ଗୃହସ୍ଥଙ୍କ ପାଖକୁ, ଗୃହିଣୀଙ୍କ ଘରକୁ ଯିବା ପାଇଁ। ସେ ଯାଇ ଭିକ୍ଷା ମାଗିଛନ୍ତି, ସେଇ ଗୃହିଣୀ ଜଣକ ତାଙ୍କର ସେଇ ସମୟରେ ସେ ତାଙ୍କ ପତିଙ୍କ ସେବାରେ ରହିଥିଲେ। ସେ ଆସିବା ଟିକେ ଡେରି ହେବାରୁ ଏଇ ନରୋତ୍ତମ ବହୁତ କଡ଼ମଣ ହୋଇକି, ବହୁତ ରାଗି କରି ତାଙ୍କୁ ଚାହିଁଛନ୍ତି। ଯେତେବେଳେ ସେ ଚାହିଁଛନ୍ତି, ସେ ଗୃହିଣୀ ଜଣକ କହିଛନ୍ତି, ମୁଁ ସେ ବଗ ପକ୍ଷୀ ହେଇନି ଯେ ତୁମର କଥାରେ ମୁଁ ଜଳି ପୋଡ଼ି ନଷ୍ଟ ହୋଇଯିବି। ସେଇଠି ନରୋତ୍ତମଙ୍କର ସେଇ ରାଗ ଚକ୍ଷୁ ମଉଳି ଯାଇଥିଲା, ସେ
ସେ ପୁରା ଆଶ୍ଚର୍ଯ୍ୟ ହେଲେ, ମାନେ କେଉଁଠି ବଙ୍ଗ ପକ୍ଷୀ ଜଳି ପଡ଼ି ଧ୍ୱଂସ ହୋଇଥିଲା ଇଏ କେମିତି ଜାଣିଲେ। ତାପରେ ତାଙ୍କ ଭିତରେ ବହୁତ ବିନମ୍ରତା ଆସିଛି, ତାଙ୍କର କ୍ରୋଧ ଦୂର ହୋଇଯାଇଛି। ସେ ବହୁତ ବିନୟର ସହିତ ପଚାରିଛନ୍ତି, ମା ତୁମେ ମୋତେ ଟିକେ କହିବ କି ତୁମେ ଘର ଭିତରେ ରହି ମଧ୍ୟ କେମିତି ଏ କଥା ଜାଣିପାରିଲ। ସେ କହିଲେ, ମୁଁ କିଛି ବି ସାଧନା କରୁନି, କିଛି ବି ମୋତେ ଜଣାନାହିଁ, କିନ୍ତୁ ରାତି ପାଇବା ଠାରୁ ରାତି ହେବା ପର୍ଯ୍ୟନ୍ତ ଗୃହର ଯାବତୀୟ କାର୍ଯ୍ୟକୁ ଭଗବାନଙ୍କ ନାମସ୍ମରଣ କରି ଭଗବାନଙ୍କୁ ସମର୍ପଣ କରି କରେ। ଆଉ ମୁଁ ମୋର ସ୍ୱାମୀଙ୍କୁ ଭଗବାନଙ୍କର ପ୍ରତିନିଧି ଭାବି ସେବା କରେ, ପିଲାମାନଙ୍କୁ ଭଗବାନଙ୍କର ସନ୍ତାନ ଭାବରେ ତାଙ୍କର ଦାୟିତ୍ୱ ନିଏ। ପ୍ରତ୍ୟେକ କାର୍ଯ୍ୟ ରୋଷେଇବାସ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କର ସେବା ଭାବରେ କରିଚାଲେ। ତେଣୁ ନରୋତ୍ତମ ସେଇଠି ଜାଣିପାରିଥିଲେ ଯେ ପ୍ରକୃତରେ ଗୃହ ଭିତରେ ରହି ମଧ୍ୟ କେମିତି ସାଧନା କରିହୁଏ। ତେଣୁ ବର୍ତ୍ତମାନ ଏକ ଦେବମୂର୍ତ୍ତ ଆସି ଆମ ପାଖରେ ପହଞ୍ଚିଛି। ମା ଶ୍ରୀ ଅରବିନ୍ଦ ଦୀର୍ଘ ଦିନ ତପସ୍ୟା କରି ଅତିମାନସ ଶକ୍ତିକୁ ଏହି ପୃଥିବୀ ପୃଷ୍ଠକୁ ଅବତରଣ କରି ଆଣିଛନ୍ତି। ସେହି ଅତିମାନସ ଶକ୍ତିର କାର୍ଯ୍ୟ ହେଉଛି ପୃଥିବୀ ଦିବ୍ୟ ସ୍ୱର୍ଗରେ ପରିଣତ ହେବ, ଆଉ ମାନବ ଅତିମାନବ ହେବ। ସେହି ମାନବ ଯେଉଁ ଅତିମାନବ ହେବ, ପୃଥିବୀ ଦିବ୍ୟ ସ୍ୱର୍ଗରେ ଯେଉଁ ପରିଣତ ହେବ, ଏଥିପାଇଁ ମା ମାନଙ୍କର ବହୁତ ଗୁରୁଦାୟିତ୍ୱ ରହିଛି। ତେଣୁ ଝିଅ ଓ ବୋହୂମାନେ ଯେତେ ଭାବରେ ଏହି ଅତିମାନସ ଶକ୍ତିକୁ ଗ୍ରହଣ କରିବେ, ଜୀବନରେ ଆଚରଣ କରିବେ, ସେତେ ପରିମାଣରେ ପିଲାମାନଙ୍କ ଉପରେ ଆଉ ଗୃହରେ ତାର ପ୍ରଭାବ ପଡ଼ିବ। ତେଣୁ ଆମମାନଙ୍କୁ ଏହି ପଥରେ ଅଗ୍ରଗତି କରିବା ପାଇଁ, ସେହି ଅତିମାନସ ଶକ୍ତିର ଅଧିକାରୀ ହେବା ପାଇଁ ଆମକୁ ନିଷ୍ଠାର ସହିତ ଆନ୍ତରିକତାର ସହିତ ପ୍ରତି ଗ୍ରାମେ ଗ୍ରାମେ ମହିଳା ପାଠଚକ୍ର କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ପାଠଚକ୍ର ଯେପରି ସଂଗଠକମାନେ ରହିଛନ୍ତି, ପ୍ରତି ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ପ୍ରଦେଶ ପାଇଁ, ରାଜ୍ୟ ପାଇଁ, ସେହିପରି ମହିଳା ପାଠଚକ୍ରର ସଂଗଠନ ମଧ୍ୟ ସେହିପରି ହେବା ଉଚିତ। ପ୍ରତି ଅଞ୍ଚଳ ସ୍ତରୀୟରେ, ପ୍ରତି ଜିଲ୍ଲା ସ୍ତରୀୟରେ, ରାଜ୍ୟସ୍ତରୀୟରେ ମଧ୍ୟ ମହିଳାମାନେ ପ୍ରତିନିଧି ଭାବେ କାର୍ଯ୍ୟ କରିବେ। ଆଉ ଏହି କାର୍ଯ୍ୟ ପାଇଁ ଆମମାନଙ୍କର ଅଧିକ ଆନ୍ତରିକତା ନିଷ୍ଠା ଆବଶ୍ୟକ ରହିଛି। ପରମ ପୂଜ୍ୟ ବାବାଜୀ ମହାରାଜ ଘରୋଇ ପାଠଚକ୍ର ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି। ପରମପ୍ରଭୁ ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି, ଏମିତି ଗୋଟେ ଦିନ ଆସିବ ଗ୍ରାମେ ଗ୍ରାମେ ସହରେ ସହରେ ପାଠଚକ୍ର ଗଢ଼ି ଉଠିବ। ବର୍ତ୍ତମାନ ଅନୁଭବ କରିହେଉଛି, ଏଇ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଅତ୍ୟନ୍ତ ଗୁରୁଦାୟିତ୍ୱ ରହିଛି। ଶ୍ରୀ ଅରବିନ୍ଦ ପାଠଚକ୍ର, ଅତିମାନସ ମହିଳା ପାଠଚକ୍ର ଏବଂ ଘରୋଇ ପାଠଚକ୍ରର ବହୁତ ଆବଶ୍ୟକତା ରହିଛି। ପ୍ରତି ଘରେ ଘରେ ପାଠଚକ୍ରର ଆବଶ୍ୟକତା ରହିଛି। ଯେମିତି ଆମ ଗାଁକୁ ଇଲେକ୍ଟ୍ରି ଆସିଛି, କିନ୍ତୁ ଆମ ଘରକୁ ଯଦି ଆମେ କନେକ୍ସନ୍ ନ ଆଣିବା, ତାହେଲେ ଆମ ଘର କେବେ ବି ଆଲୋକିତ ହୋଇପାରିବ ନାହିଁ। ସେହିପରି ପ୍ରକୃତରେ ଯଦି ଆମ ଘରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଓ ଆମ ଘରେ ଏକ ଦିବ୍ୟ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସୁସନ୍ତାନମାନଙ୍କୁ ନିର୍ମାଣ କରିବାକୁ ଚାହୁଁଛନ୍ତି, ସଚ୍ଚରିତ୍ରବାନ କରିବାକୁ ଚାହୁଁଛନ୍ତି, ଘରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ପ୍ରତି ଘରେ ଘରେ ପାଠଚକ୍ର କରିବାର ଆବଶ୍ୟକତା ରହିଛି। ଏବେ ଅଳ୍ପ ଦିନ ତଳେ ଭଞ୍ଜନଗରରେ, ଆମ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ମହିଳା ପାଠଚକ୍ରର ବାର୍ଷିକୋତ୍ସବ ହୋଇଥିଲା। ସନ୍ଧ୍ୟାରେ ଜଣେ ଅପାଙ୍କ ଘରେ ଘରୋଇ ପାଠଚକ୍ର କରାଯାଇଥିଲା। ସେହି ଅପାଙ୍କ ଘରେ
ତାଙ୍କର ଶାଶୁ ଶ୍ୱଶୁର ଯା ଦିଅର ପିଲାମାନେ 20 ଜଣ ସେମାନେ ଅଛନ୍ତି, କିନ୍ତୁ ସମସ୍ତେ ଏକାଠି ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି, ଖୁସିରେ ରହିଛନ୍ତି, ବାଦ ବିବାଦ କଳି କିଛି ବି ନାହିଁ। ସେଇ ପରିବାର ଭିତରେ ଯେମିତି ଅନୁଭବ ହୋଇଥାଏ, ମା ହିଁ ଏହି ପରିବାରର ଦାୟିତ୍ୱ ନେଇଛନ୍ତି, ମା ହିଁ ଏହି ପରିବାରର ମୁଖ୍ୟ। ପ୍ରକୃତରେ ତାଙ୍କ ଘରେ ଯେତେବେଳେ ଆମେ ପଶିଯାଇଥିଲୁ, ଯେମିତିକି ସେଣ୍ଟର ମାନଙ୍କରେ ଆମେ ମା ଶ୍ରୀ ଅରବିନ୍ଦଙ୍କର ବହୁତ ବଡ଼ ଫଟୋକୁ ରଖୁ ତାଙ୍କ ଘରେ, ସେହିପରି ହିଁ ପ୍ରଥମରେ ହିଁ ପ୍ରଥମ ଘରେ ହିଁ ଅତି ସୁନ୍ଦର ଭାବରେ ବହୁତ ବଡ଼ ବଡ଼ ଫଟୋ ପୁରା ରଖିଛନ୍ତି। ଯେମିତି ସେ ଘରେ ପଶିଲୁ ଲାଗିଲା ଯେ ଏଇଟା ତ ଘର ନୁହଁ, ଗୋଟିଏ ଅନୁଷ୍ଠାନ ଭିତରେ ପଶିଲା ପରି ଅନୁଭବ ହେଲା। ତେଣୁ ସେ ଅପା ମଧ୍ୟ ତାଙ୍କର ଅନୁଭୂତିରେ କହୁଥିଲେ, କହିଲେ ନିଜେ ଯଦି ଚାହିଁବ କେମିତି ସୁନ୍ଦର ବାତାବରଣଟି ଆମେ ସୃଷ୍ଟି କରିପାରିବ। କହୁଥିଲେ ଆମ ଘରେ ବହୁତ ଅଶାନ୍ତି ରହୁଥିଲା, ମନୋଭାବ କାହାର କାହାକୁ ମିଶୁନଥିଲା, କିନ୍ତୁ ଯେତେବେଳେ ମୁଁ ନିଷ୍ଠାର ସହିତ ପାଠଚକ୍ରକୁ ଗଲି, ଆମ ଘରେ ପାଠଚକ୍ର କଲି, ବହୁତ ଆଶ୍ଚର୍ଯ୍ୟ, ସମସ୍ତେ କେତେ ସୁନ୍ଦର ଭାବରେ ପରିବର୍ତ୍ତନ ହୋଇଯାଇଛନ୍ତି, ଆଉ ସମସ୍ତଙ୍କ ଭିତରେ କେତେ ଆଗ୍ରହ ରହିଛି, ମାଆଙ୍କ ପ୍ରତି ସମସ୍ତେ ଉନ୍ମୁକ୍ତ ହୋଇଯାଇଛନ୍ତି, ପୂର୍ଣ୍ଣ ବିଶ୍ୱାସ ଭରସା ରହିଛି, ଯାହାଫଳରେ କି ଆଜି ଆମେ ସମସ୍ତେ ଏକାଠି ରହିପାରୁଛୁ, ଏକାଠି କାମ କରୁଛୁ, ଆଉ ସମସ୍ତେ ବହୁତ ଆନନ୍ଦରେ ଖୁସିରେ ରହିଛୁ। ତେଣୁ ଏମିତି ଏଇ ଗୋଟିଏ କଥା ନୁହଁ, ଆମ ଓଡ଼ିଶାରେ ଅନେକ ଅନେକଙ୍କ ଘରେ ଏହି ପ୍ରକାର ବାତାବରଣ ସୃଷ୍ଟି ହୋଇପାରିଛି। ଆଉ ଆଉ ଯେଉଁମାନଙ୍କ ଘରେ ପାଠଚକ୍ର ହେଇନି, ସେମାନେ ଯଦି ପାଠଚକ୍ର କରିବେ, ଏହି ଅତିମାନସର ଆଲୋକରେ ସେହି ଘର ମଧ୍ୟ ପରିବର୍ତ୍ତନ ହୋଇପାରିବ। ବାବାଜୀ ମହାରାଜ କହିଛନ୍ତି, ଏଇ ଯେଉଁ ପୃଥିବୀ ଦିବ୍ୟ ସ୍ୱର୍ଗରେ ପରିଣତ ହେବ, ସେଥିପାଇଁ ଏମିତି ଗୋଟେ ସମୟ ଆସିବ, ପ୍ରତି ଘରେ ଘରେ ପାଠଚକ୍ର ହେବ, ଆଉ ପ୍ରତ୍ୟେକ ଏମିତି ଅନେକ ପରିବାର ଯେତେବେଳେ ଆଧ୍ୟାତ୍ମିକ ଚେତନାରେ ଗଢ଼ି ଉଠିବେ, ସମାଜର ପରିବର୍ତ୍ତନ ହେବ, ତାପରେ ଧୀରେ ଧୀରେ ଗୋଟିଏ ଗାଁ ହେବ, ଗୋଟିଏ ଗାଁରୁ ଅନ୍ୟ ଗାଁ ହେବ, ଏହିପରି ସହରରେ ହେବ, ସାରା ପୃଥିବୀର ପରିବର୍ତ୍ତନରେ ମଧ୍ୟ ଅନେକ ଭାବରେ ଏହି ପରିବାର ହିଁ ସାହାଯ୍ୟ କରିବ। ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କୁ ସମର୍ପଣ କରିବା, ତାଙ୍କର ନାମସ୍ମରଣ କରି କାର୍ଯ୍ୟ କରିବା, ସିଏ ହିଁ ଆମର ପ୍ରତ୍ୟେକ ବିପଦ ଆପଦରେ ସିଏ ହିଁ ଆମକୁ ରକ୍ଷା କରିବେ, ଆଉ ରକ୍ଷା ମଧ୍ୟ କରୁଛନ୍ତି, ଏହି ବିଶ୍ୱାସ ନେଇ ଆମେ ଚାଲିବା। ପ୍ରତ୍ୟେକ ସମସ୍ୟାକୁ ଆମେ ମାଆଙ୍କ ନିକଟରେ ଜଣାଇଦେବା, ଦେଖିବା କେତେ ସୁନ୍ଦର ଭାବରେ ମା କେମିତି ତାର ସମାଧାନ କରିଦେଉଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଏକମାତ୍ର ବାଟ ହେଉଛି ମାଆଙ୍କୁ ହିଁ ଆମ ନିଜରେ, ଯେମିତି ଅନ୍ୟମାନଙ୍କୁ ସବୁ କହୁଛନ୍ତି ମୋର ଏ ସମସ୍ୟା ରହିଛି, ସେ ସମସ୍ୟା ରହିଛି, କ'ଣ କରିବି, କିନ୍ତୁ ଆମେ ଅନ୍ୟମାନଙ୍କୁ କହିବା ଅପେକ୍ଷା ସେହି କଥାକୁ ଯଦି ଆମେ ମାଆଙ୍କୁ ଜଣାଇଦେବା, ମାଆଙ୍କୁ କହିବା, ଦେଖିବା ଆମ କଳ୍ପନାର ବାହାରେ, ଆମେ ଜାଣିନଥିବା ଯେ କେତେ ସୁନ୍ଦର ଭାବରେ ଆମ ସମସ୍ୟାର ସମାଧାନ ହୋଇଯାଉଛି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଭରସା ମାଆଙ୍କ ଉପରେ ରଖିବା, ଆଉ ଆମେ ସମସ୍ତେ ଜାଣିଛନ୍ତି ବାବାଜୀ ମହାରାଜଙ୍କୁ ଯେଉଁ ସମସ୍ୟା ଲେଖି ଚିଠି ଦେଲେ, ସେ ସବୁବେଳେ ସେ ଗୋଟିଏ ଉତ୍ତର ହିଁ ଦିଅନ୍ତି, ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଭରସା ରଖ, ଆଉ ନିରନ୍ତର ମା ଏହି ନାମଜପ କର। ସତରେ ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଭରସା ରଖି ତାଙ୍କରି ନାମଜପ କରି ଚାଲିଲେ ଆମେ କେତେ କେତେ ବିପଦରୁ ମୁକ୍ତ ହୁଅନ୍ତି, ତାହା କେବଳ ଅନୁଭୂତି ହିଁ ଜାଣିପାରିବ। ତେଣୁ ମୋର ଏତିକି କହିବା କଥା, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ଅତ୍ୟନ୍ତ ଗୁରୁ ଦାୟିତ୍ୱ ରହିଛି, ଆଉ ଯେତେ ଅଧିକ ସଂଖ୍ୟାରେ ମା ଭଉଣୀମାନେ ବୋହୂମାନେ ଏଇ ଅତିମାଂସ ଶକ୍ତି ସମ୍ବନ୍ଧରେ ସଚେତନ ହେବେ, ଜାଗ୍ରତ ହେବେ, ସେତେ ଶୀଘ୍ର ଏ ସଂସାର ଦିବ୍ୟ ସ୍ୱର୍ଗରେ ପରିଣତ ହୋଇପାରିବ। ବନ୍ଦେ ମାତରମ୍। କଲ୍ୟାଣମୟ ପୁରୁଷୋତ୍ତମ ପରମପ୍ରଭୁ ଶ୍ରୀ ଅରବିନ୍ଦ ପୁରୁଷୋତ୍ତମଙ୍କ ଅମୀୟ ସୃଷ୍ଟିକୁ କୋଟି ସୂର୍ଯ୍ୟର ଆଭାରେ
ଉଦ୍ଭାସିତ କରୁଥିବା ଦେବୀ ପରମା ଦିବ୍ୟଜନନୀ ଶ୍ରୀମାଙ୍କ ପବିତ୍ର ଚରଣରେ ମୋର କୋଟି ପ୍ରଣିପାତ। ଏହି ଅଭିଯାନରେ ପ୍ରତ୍ୟକ୍ଷ ତଥା ପରୋକ୍ଷ ରୂପେ ସମ୍ମିଳିତ ହୋଇଥିବା ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ତତ୍ତ୍ୱ ଉପରେ ଆଧାରିତ ଉଚ୍ଚକୋଟୀର ପ୍ରବକ୍ତାଗଣ ଏବଂ ମାତୃମନସ୍କ ଅପା ଭାଇ ସାଥି ଓ ସତୀର୍ଥ ସମସ୍ତଙ୍କୁ ମୋର ସଶ୍ରଦ୍ଧ ପ୍ରଣିପାତ। ଅରୁମିରା ପାଠଚକ୍ର ଝାରସୁଗୁଡ଼ା ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ଅଭିଯାନ ପାଳନ କରିବା ନିମନ୍ତେ ମାଙ୍କ କରୁଣାରୁ ଅଭିପ୍ରେତ ହୋଇଥିଲା, ତାହା କରୋନାର ଦାରୁଣ କଷାଘାତରେ ଆଜି ତଥାକଥିତ ଅନ୍ଲାଇନ୍ କାର୍ଯ୍ୟକ୍ରମକୁ ରୂପାୟିତ ହୋଇଅଛି। ବାବାଜୀଙ୍କର ସ୍ୱପ୍ନର ଓଡ଼ିଶା, ଯାହା ଏକ ପୁଣ୍ୟଭୂମି, ଦେବଭୂମି ତଥା ପରମ ପୁରୁଷୋତ୍ତମଙ୍କ ବିରାଜସ୍ଥଳୀ, ଏକଥା ବାବାଜୀ ଆମକୁ ଅନେକ ଥର କହିଯାଇଛନ୍ତି। ବୋଧହୁଏ ସେଥିସକାଶେ ସେ ତାଙ୍କର ଯୋଗଶକ୍ତି ପ୍ରୟୋଗ କରି ଏହି ତପଭୂମିକୁ ସଦାବେଳେ ପ୍ରାକୃତିକ ବିତ୍ପାତମାନଙ୍କରୁ ରକ୍ଷା କରି ଆସୁଛନ୍ତି। ବାବାଜୀ ବାରମ୍ବାର ଆମକୁ କହିଯାଇଛନ୍ତି ଯେ ଏହି ପାବନ ତୀର୍ଥ ଓଡ଼ିଶା ହେବ ଦ୍ୱିତୀୟ ପଣ୍ଡିଚେରୀ, ଅତିମାନସ ସତ୍ୟର ଉପଯୁକ୍ତ ରୂପାୟନର ଏକ ପ୍ରୟୋଗଶାଳା। ଆମର ପରମ ଓ ଚରମ ସୌଭାଗ୍ୟ ଯେ ମାନବ ଜନ୍ମ ଲାଭ କରି ଏହି ତପଭୂମିରେ ଆଜି ଜାତ ହୋଇଅଛୁ। ବାବାଜୀଙ୍କର ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ଆଲୋକପାତ କରିଥିବା ଯେଉଁ ପ୍ରଜ୍ଞା ତଥା ପ୍ରାଜ୍ଞଗଣ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରମେୟ ଡକ୍ଟର ଅଶୋକ ଦାସ, ଯିଏକି ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ତତ୍ତ୍ୱ ସମ୍ବନ୍ଧୀୟ ଏକ ଉଚ୍ଚକୋଟୀର ପ୍ରବକ୍ତା, ସେହି ତପଭୂମି ପଣ୍ଡିଚେରୀରେ ଅବସ୍ଥାପିତ ଜିପ୍ମେର୍ ଚିକିତ୍ସାଳୟ ମୁଖ୍ୟ ରୂପେ କାର୍ଯ୍ୟ ନିର୍ବାହ କରି ସେଠାରୁ ସେବାନିବୃତ ହୋଇଛନ୍ତି। ମୋର ମନେପଡ଼େ ଆଜକୁ ପ୍ରାୟ 40 ବର୍ଷ ପୂର୍ବେ ମହାଯୋଗୀ ଚମ୍ପକ ଲାଲଜୀଙ୍କ ମାତୃଜ୍ୟୋତି ଭବନର ଶିଳାନ୍ୟାସ ଉପଲକ୍ଷେ ଆଗମନ ସମୟରେ ଡକ୍ଟର ଦାସ ମଧ୍ୟ ଏଠାକୁ ଆସି ଆମମାନଙ୍କୁ ମାତୃ ସଚେତନତାର ଆଲୋକରେ ଦୀପ୍ତିମୟ କରିଥିଲେ। ଅତିମାନସର ଏହି ମା କୁମ୍ଭକୁ ତାଙ୍କ ବକ୍ତବ୍ୟରେ ଜ୍ଞାନଦୀପ୍ତ କରିଥିବାରୁ ଆମେ କୃତଜ୍ଞ। ମାତୃଜ୍ୟୋତି ବିଶେଷ କରି ଓରୁମିରା ମହିଳା ସଂଗଠନର ଆଧ୍ୟାତ୍ମିକ ଇତିହାସରେ ଏହା ଏକ ମାଇଲଖୁଣ୍ଟ ରୂପେ ବିଦ୍ୟମାନ ହୋଇ ରହିବ। ଦ୍ୱିତୀୟତଃ ଅନ୍ୟତମ ପ୍ରବକ୍ତା ଡକ୍ଟର ଶ୍ୟାମା କାନୁଙ୍ଗୋ ଆମ ଶ୍ରଦ୍ଧେୟା ମାଈ ଏ ସମ୍ପର୍କରେ ଆମମାନଙ୍କ ମଧ୍ୟରେ ଜ୍ଞାନଲୋକ ବିତରଣ କରିଥିବାରୁ ତାଙ୍କ ନିକଟରେ ଗଭୀର କୃତଜ୍ଞ। ଅନ୍ୟତମ ପ୍ରବକ୍ତା ରୂପେ ନିଜ ନିଜର ବାକ୍ ଉପସ୍ଥାପନା ମାଧ୍ୟମରେ ଆମ ସମସ୍ତଙ୍କ ମାତୃ ସଚେତନତା ବୃଦ୍ଧି କରିଥିବାରୁ ବିଶିଷ୍ଟ ଶିକ୍ଷାବିତ୍ ନବଜୀବନ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ମହୋଦୟ, ଯାହାଙ୍କୁ ଓଡ଼ିଶା ପ୍ରିୟ ବାବୁଲି ଭାଇ ବୋଲି ଜାଣେ, ଏବଂ ଗଞ୍ଜାମ ଜିଲ୍ଲା ସଂଗଠନର ସଞ୍ଚାଳିକା ଶ୍ରୀମତୀ ସେନାପତି ମହୋଦୟା, ଏମାନଙ୍କୁ ଆମ ଗଭୀର କୃତାଞ୍ଜଳି। ଏହି ମହନୀୟ ଅଭିଯାନରେ ସଂଶ୍ଲିଷ୍ଟ ହୋଇଥିବା, ସଂଶ୍ଲିଷ୍ଟ ହୋଇନଥିବା ବା ପରୋକ୍ଷ ରୂପେ ସମ୍ପର୍କ ରଖିଥିବା ସମସ୍ତ ମାତୃପ୍ରେମୀ ଭାଇ ଓ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି। ଅରୁମିରା ସଂଗଠନ ନିଷ୍ଠାପର ଅଭିପ୍ସା ଆଜି ମଧ୍ୟ ପୋଷଣ କରୁଅଛି। ଆଗାମୀ ବର୍ଷ ଏହି ଅଭିଯାନ ପାଳନ କରିବା ନିମନ୍ତେ ମା ଆମକୁ କୃପା ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଥିସକାଶେ ଆଜି ମଧ୍ୟ ଆଶୁଭା ଦୀପ ପ୍ରଜ୍ୱଳିତ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ତାହା ପ୍ରଜ୍ୱଳିତ ହୋଇ ରହିଥିବ। ବନ୍ଦେ ମାତରମ୍।